ना ए भगनियो तपना मोर ए भगनुओ मोर से भग दरकार तपना जी पालो ना कोन मोर 5000 टंका दरकार 5000 टंका एतिनुआ मु कोठो आनिबी कोठो आनिबो केमिति आनिबो से कथा मु कहि परबिनी मोर 5000 टंका दरकार आउ से टंका तमे मते दबो बस लग्न तुम्हें भल भाव जाच मु मरवाक इच्छा कले भी 5 टकर विष कि पारिनी कहीं से 5 टा भी मो पाखे ना कहीं ना आज जाए तुमने मोपाईस कौन मुझुदी एम सी ए करने को तुमने मतलब बाधा दल तुम मनिटरी प्रोब्लेम मु मो लाइफ टाक स्पॉइल करदे चाहूनी मुझिशन नहीं सारी मोल्डिंग करी कौन कह लग्न तो मोल्डिंग कर मान कौन जान पर जय सब करती बुझीच तु कौन चाहु तो खेल पे आमा मानको मां निज सब नीलाम हो जाऊ काहरी आकर मते बाधा दै परिबनी मु जहां डिसीजन नै छी दैट्स फाइनल ओ डिसीजन दबी सु फैशन दुनिया रे पाद पके हो इच्छा करे तो पाद रे लोहा रसिकली बांधी ओके रखी आ परिस्थिति बाध्य करले तो तंटी जिमी मारि दबी अदल तमे जहां कोच होसिर थई कहउछ तो अरे कहां को मारि दबो ए महापत्र वंश रो दीपाली को कहां को मारि दबो ये साधव घर तो पई को लुह देखिले मो छाती फाटी जाए तुम एम कहू से कौन कौच तुम शुणी पार ना ना हाँ मुझे सब शुणी सब जानु हाथ में फुंकु नला धरी चूली मुहर काठ गुंजा झोटा कौच क्यमेरा आगे ठिया हम चाउल गुड़ बाछ झोटा कौच गोड़ हल नाच भाई हिसाब से सब सहबू के भाई हिसाब से सही मो स्वप्न को ए घर चारिकात भितर मारी दि गला मो इच्छा को अगड़ा गात खोली पति दि गला केमी सहली मुझे 5000 टंका पाई तुम हाथ में हाथ पताऊँ मुझे चाह नी दिन को 50000 टंका रोजगार करने को ए मो सान भूंटे परा तो किसी कहनी तत तो शाशुघर को पठेब छड़ा आम तुम्हें अधिक किसी भी करनी किसी माने मो शाशुघर चिंता भी तुम्हें कहीं कि नी से चिंता मोर आो कथ मुंड खेल ना सी जे मो असल रूपटा देखिबो हां लग्न मो कथा लग्न ना लग्न जियो तनु हो सते जमिति बिछुआती गछ हो मो वसुत्व तुलसी बण रे ए बिछुआती को जगह मिलला केमिति नुआउ बिसु कोन करी मो तमो ननाई पर्यंत टंकाणी आसिलेनी थाउ नुआउ ओ बिसर चिंता करबा के दरकार नाही चापाकर टंका नाही तार इच्छा बोली किछि नाही ता जीवन लक्ष्य बोली किछि नाही भाभी थिली डाक्टर हे लोक मानकर सेवा करी भी हेले आम पाखरे एते टंका काहि जे मु डाक्टर हेबी तम ननका उपरे भरोसा रखो विशु से तम पई टंका जोगाड़ करबा को मासे हेला घर छाड़ चंती अमर विश्वास से निश्चय टंका जोगाड़ करी घर को फेरि आसीबे नुआबो 5 लाख टंका जोगाड़ करबा एते सहज कथा नहुए 5 लाख टंका नना आनिबे कोठु ताको दबो के ओहो तमे काहि कि व्यस्त होचो से कोठु आनिबे केमिति आनिबे से कथा से चिंता करबे से तुम कथा देचिंदे माने तांको कथा से निश्चय रखिबे श्रद्धा ए तो तुम नन्ना आसिलेनी ए आज पर्यंत तुम कुआडे जाईथिलो कोठ थिलो तुमे कोन करबी श्रद्धा टंका जोगाड़ करबा पई जाईथिली टंका जोगाड़ करि पालल ना हां श्रद्धा किंतु 5 लाख नहु 4 लाख टंका जोगाड़ हला तले तले आउ लाख टंका कोठ आनिबो आउनु आउ टंका कथा चिंता करी तुम मन तुम आ कष्ट दिओनि और नना को मन भी आघात दिओनि टंका कथा तुम्हें भूली जाओ आ मु भी भूली जाऊ छे ए बिसु तो आशा कोन आशा रे रही जीवो अरे तू कोन डाक्टर होई परिबुनी अबु बुझी तुम अबुजा होनी नना केते कष्ट रे तुम कोठु 4 लाख टंका जोगाड़ करिछ हेले आ लाख टंका हमको दबो किए मु देबी तल ए नियो नना लाख टंका छि नियो पातल अरे तू एते गुडा टंका कोठु आनलु पातल तुमको लक्ष टा दे अरे बादल तू किसी कहूनु कहीं ए बादल मुझे तो कौन पचारे अरे एत टा तो कौट आनलु कौन कह ना मो झेना टा तो निहती दरकार बाध्य मो अटोटा को बिकिदेली अरे बादल तू तो ऑटो टाकू बिकी देलु ना अरे केते कष्ट रे रोजगार करी तू से ऑटो टाकू किणी देलु जो ऑटो हमरा भातो हांडी दिला तू मो स्वार्थ पई तू ताकू बिकी देलु ना रे छाड़ मो छना
ଅଟୋ ବିକିବା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା, କିଛି ରାସ୍ତା ନଥିଲା ମୋ ପାଖରେ। ଟନା ପାଗଲ ତ ଅଟୋ ବିକି ଲକ୍ଷେ ଟଙ୍କା ଆଣିଛି, ହେଲେ ତମେ 4 ଲକ୍ଷ ଟଙ୍କା ଆଣିଲ କେଉଁଠୁ? କୁହ ନନା, ତମେ 4 ଲକ୍ଷ ଟଙ୍କା ଆଣିଲ କେଉଁଠୁ? ସତ କୁହ, ତମେ ଏତେ ଟଙ୍କା ପାଇଲ କେଉଁଠୁ? ଏ ଶ୍ରଦ୍ଧା, ତମେ ଖାଲି ଏତିକି ଜାଣ, ମୁଁ ଚୋରି କରିନି କି ଡକାୟତ କରିନି କି ମଣିଷ ବି ମାରିନି। ଟଙ୍କା ତ ଯୋଗାଡ଼ ସରିଛି, ତମେ କାହିଁକି ଏମିତି ବ୍ୟସ୍ତ ହଉଛ? କେମିତି ବ୍ୟସ୍ତ ହବୁନୁ, 1000 ନୁହେଁ କି 2000 ନୁହେଁ, ମାସକ ଭିତରେ ତମେ 4 ଲକ୍ଷ ଟଙ୍କା ପାଇଲ କେଉଁଠୁ? ସତ କୁହ, ତମକୁ ମୋ ରଣ। ଏ ଶ୍ରଦ୍ଧା, କହିଦିଅ ନନା, ତମକୁ ବି ମୋ ରଣ। କହିଦିଅ ନନା, ତମକୁ ବି ମୋ ରଣ। ଏ ବିଶୁ, ଆରେ ତମେମାନେ ସମସ୍ତେ ମିଶି ରାଣ ପକେଇଦେଲ ନା, ତାହେଲେ ଠିକ୍ ଅଛି, ମୁଁ କହୁଛି ଶୁଣ, ମୁଁ ମୋର ଗୋଟାଏ କିଡ଼ିନ୍ ବିକି ଦେଇଛି। ତମେ ଆଉ ଥରେ କହିଦିଅ, ଯାହା କହିଲ ଭୁଲ କହିଲ, ମିଛ କହିଲ, ତମର କିଛି ହେଇନି। କୌଣସି ପରିସ୍ଥିତିରେ ମୁଁ ଡାକ୍ତର ହେଇପାରିବିନି, ଡାକନି ବିଶୁକୁ। ଏମିତି ତ୍ୟାଗ, ଏତେ ବଡ ଋଣର ପାହାଡ଼ ବିଶୁ ମୁଣ୍ଡ ଉପରେ ଲଦି ଦେଇ ତମେ ତ କୌଣସି ନିଶ୍ୱାସ କରିଦିଅନି, କେମିତି ସୁଝିବ ତମର ସେ ଋଣ? କେତେ ଜନ୍ମ ବିତିଗଲେ ତମେ ତାକୁ ଋଣ ମୁକ୍ତ କରିବ? ତମର ଯଦି କିଡ଼ିନ୍ ବିକି ଟଙ୍କା ଆଣିପାରିଥିଲା ତାହେଲେ ମତେ କହିଲନି କାହିଁକି? ମୋ ଝିଅର ପାଇଁ ମୁଁ 2ଟା ଯାକ କିଡ଼ିନ୍ ବିକି ଦେଇପାରିନଥିଲି। ଏ ଶ୍ରଦ୍ଧା, ତମେ ଆଉ କିଛି କହୁନି, ଚୁପ ହେଇଯାଅ, ତମେ ଚୁପ ହେଇଯାଅ। କେମିତି ଚୁପ ହେବି, ତମର ଗୋଟେ କିଡ଼ିନ୍ ନାହିଁ ଜାଣିସାରିଲା ପରେ କେମିତି ମୁଁ ଧୈର୍ଯ୍ୟ ଧରିବି? ତମେ ଦେଖିବ, ତମର କଥା ଭାବିବି ତମକୁ ମୁଁ କେମିତି ବୁଝେଇବି, କଣ କହି ବୁଝେଇବି, ମୁଁ ନିଜେ ବି ବୁଝିପାରୁନି। କିଛି ବୁଝେଇବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ତମର ଏ ଅବସ୍ଥାରେ କୋଉ ସ୍ତ୍ରୀ ଧୈର୍ଯ୍ୟ ଧରିପାରିବ ଯେ ମୁଁ ଚୁପ ହେଇ ରହିବି? ଦରକାର ନାହିଁ ମୋ ଟଙ୍କା, ଦରକାର ନାହିଁ ମୋ ଡାକ୍ତର ହବା। ମୋ ସାନ ଭାଇର ଅଟୋ ବିକା ଟଙ୍କାରେ ଆଉ ମୋ ନନାଙ୍କର କିଡ଼ନୀ ବିକା ଟଙ୍କାରେ ମୁଁ କୌଣସି ପ୍ରକାର ଡାକ୍ତର ହେଇପାରିବି? ଆରେ ଏତେ ପାଠ ପଢି ତୋର ଏଇ ବୁଦ୍ଧି ବିଶୁରେ, ତତେ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି ରେ ବିଶୁ। କୋଉଦିନ ତୁ ଡାକ୍ତରଟିଏ ହେଇ ମୋ ଆଖି ଆଗରେ ଛିଡ଼ା ହବୁ, ଆଉ ସେଇଦିନ ତୁ ଦେଖିବୁ ରେ ବିଶୁ, ଦୁନିଆ ଯାକର ଖୁସି ମୋତେ ସବୁ ମିଳିଯିବ। ବୁଝାଉନି ମତେ, କିଛି ବୁଝାଉନି, ତମେ ଏମିତି ଯେତେ ବୁଝେଇଲେ ବି ମୋ ମନକୁ ମୁଁ ବୁଝେଇ ପାରିବିନି, କେବେ ବି ବୁଝେଇ ପାରିବିନି, କେବେ ବି ବୁଝେଇ ପାରିବି। ଆରେ ମୋ କଥା ଶୁଣ ନନା, ତମେ ଯୋଉଟା କଲ କିଛି ବି ଠିକ କଲନି ନନା, ଏଇଟା ଏଇଟା ମୋ ଜୀବନରେ ସବୁଠୁ ବଡ ଦୁଃଖ ହେଇ ରହିଯିବ ନନା, କେବେ ଭୁଲି ପାରିବିନି, କେବେ ଭୁଲି ପାରିବିନି। ଏ ବାଦଲ, ବାଦଲ ମୋ କଥା ଶୁଣ, ବାଦଲ କଥା ଶୁଣ, ଏମାନେ ମୋତେ କେହି ବି ବୁଝିବାକୁ ଜଣେ ରାଜି ହଉନାହାନ୍ତି, କେହି ବି ଜଣେ ମୋତେ ସମର୍ଥନ କରୁନାହାନ୍ତି। ଏ ଶ୍ରଦ୍ଧା, ତମେ କୁହ, ମୁଁ ଏତିକି କରିପାରିନଥିଲେ ଆର ପାରିରେ ମୋ ବାପା ବୋଉଙ୍କ ଆତ୍ମା କ'ଣ ଶାନ୍ତି ପାଇଥାନ୍ତା? ଲୋକମାନେ ମୋତେ କ'ଣ କହିଥାନ୍ତେ କହିଲ? ସମସ୍ତେ କହିଥାନ୍ତେ ବିଶୁ ମୋ ସାବତ ଭାଇ ବୋଲି ମୁଁ ତାକୁ ଅଣଦେଖା କଲି। ଏଇ ଲୋକମାନେ ସମସ୍ତେ ମୋ ବଡ଼ ଭାଇ ପଣିଆକୁ ନିନ୍ଦା କରିଥାନ୍ତେ, ଏଇ ହିସାବରେ ଏସବୁ ଶୁଣି ତମେ କ'ଣ ଖୁସିରେ ରହିପାରିଥାନ୍ତ, ତମେ କ'ଣ ସବୁ ସହିପାରିଥାନ୍ତ? ତମର ଏ ଅବସ୍ଥା ଦେଖି ସାରିଲା ପରେ କେମିତି ମୁଁ ଧୈର୍ଯ୍ୟ ଧରିବି, କେମିତି ମୁଁ ଏସବୁ ସହିବି, କେମିତି? ଏଇ ଶ୍ରଦ୍ଧା, ସତ୍ୟ ଧୈର୍ଯ୍ୟ ଧର, ସତ୍ୟ। ସାର୍ ଆପଣ ଆମ ଘର ଠିଆ ସେଇଠି, ମୁଁ ଯାହା ଶୁଣୁଛି ତା କ'ଣ ସତ? ତମେ ଗୋଟେ କିଡ଼ନୀ ବିକି ଦେଇଛ, କୁହ ସତ୍ୟ, ଏକଥା କ'ଣ ସତ? କ'ଣ ଆଉ କରିଥାନ୍ତି ସାର୍, ବିଶୁ ପାଇଁ 5 ଲକ୍ଷ ଟଙ୍କା ଦରକାର ଥିଲା ଯେତେବେଳେ। ଆରେ ତମେ ତ ମୋତେ କହିପାରିଥାନ୍ତ, 5 ଲକ୍ଷ କ'ଣ ଦରକାର ପଡ଼ିଥିଲେ 50 ଲକ୍ଷ ଟଙ୍କା ମୁଁ ଦେଇଥାନ୍ତି। ଏମିତି ଆଉ କହିଥାନ୍ତି ସାର୍,
ବିଶୁର ପାଠପଢ଼ା ଆରମ୍ଭ ଦିନ ଠାରୁ ଆପଣ ତ ଆଜି ପର୍ଯ୍ୟନ୍ତ ଟଙ୍କା ଦେଇ ଚାଲିଛନ୍ତି। ଆରେ ମୁଁ ତ ତମକୁ କଥା ଦେଇଥିଲି ବିଶାଳ ଡକ୍ଟର ଭାବରେ ଆପଏଣ୍ଟମେଣ୍ଟ ପାଇବା ପର୍ଯ୍ୟନ୍ତ ଯେତେ ଖର୍ଚ୍ଚ ହବ ମୁଁ ଦେବି ବୋଲି। ଏମିତି କହିଥାନ୍ତି ସାର୍, ମୋ ବିବେକଟା ମୋତେ ବାଧା ଦେଲା ସାର୍, ମୋ ବିବେକ ମୋତେ ବାଧା ଦେଲା, କହିପାରିଲିନି। ଶେଷରେ ତମେ କିଡ଼ନୀଟା ବିକିଦେଲ ନା, ହେଲେ ତମେ ଭୁଲିଗଲ ସତ୍ୟ, ମଣିଷ ତା ଅଙ୍ଗ ବିକି କେବେ ଅଭାବ ପୂରଣ କରେନି। ଏମିତି ପରିସ୍ଥିତିରେ ଆଉ କ'ଣ କରାଯାଇପାରିବ ଡାକ୍ତର ବାବୁ? ମୁଁ ବା ଆଉ କ'ଣ କରିପାରିବି, ଜଣେ ଡକ୍ଟର ହିସାବରେ ସତ୍ୟ କେମିତି ତାଙ୍କର ଗୋଟେ କିଡ଼ନୀ ଫେରିପାଇବେ ସେ ବ୍ୟବସ୍ଥା ମୁଁ ଖୁବ୍ ଶୀଘ୍ର କରିବି। ସାର୍ ଆପଣ, ହଁ ଆହୁରି ପୁଣି କଥା ଦେଉଛି, ବିଶାଳ ଡକ୍ଟର ଭାବରେ ଆପଏଣ୍ଟମେଣ୍ଟ ପାଇବା ପର୍ଯ୍ୟନ୍ତ ସବୁ ଟଙ୍କା ମୁଁ ଖର୍ଚ୍ଚ କରିବି। ମୋ ନର୍ସିଂହୋମର ଜଣେ ବିଶ୍ୱସ୍ତ କର୍ମଚାରୀ ହିସାବରେ ତମଠୁ ମୁଁ ଯେତିକି ଉପକୃତ ହୋଇଛି ତା ବଦଳରେ ଏତିକି କ'ଣ ବହୁତ କିଛି? ଏତିକି ଋଣ ଆମେ ଆପଣଙ୍କର ସାତ ଜନ୍ମରେ ବି ସୁଝି ପାରିବୁନି ଡାକ୍ତର ବାବୁ। ଏ ଶ୍ରଦ୍ଧା, ଆରେ ଡାକ୍ତର ବାବୁ ବୋଲି କାହାକୁ କହୁଛ? ସେ ଡାକ୍ତର ବାବୁ ନୁହନ୍ତି, ସେ ହେଉଛନ୍ତି ଆମ ପାଇଁ ଈଶ୍ୱର। ଆରେ ନାଇଁ, ସ୍ୱୟଂ ମଣିଷ ରୂପରେ ଭଗବାନ ଆସି ଏଠି ଠିଆ ହେଇଛନ୍ତି। ଆରେ ତମେ ଛିଡ଼ା ହେଇ ଅନେଇଛୁ କ'ଣ? ଆ ଏମିତି ସୁଯୋଗ ସମସ୍ତଙ୍କ ଭାଗ୍ୟରେ ଆସେନି। ଆରେ ଆସ ଆସ। ଏଇ କ'ଣ ନାଇଁ ଶ୍ରଦ୍ଧା, ତମେମାନେ ସେ ଉପରବାଲାକୁ ଡାକ, ତାକୁ ପ୍ରଣାମ କର, ତାକୁ ତମର ଦୁଃଖ ଜଣାଅ, ଦେଖିବ ସେ ତମ ଗୁହାରୀ ନିଶ୍ଚୟ ଶୁଣିବେ, ତମ ଇଚ୍ଛାକୁ ସେ ନିଶ୍ଚୟ ପୂରା କରିବେ, ନିଶ୍ଚୟ। ହେ ଠାକୁରେ, ଏତେ ଦିନ ପରେ ତମେ ମୋ ଡାକ ଶୁଣିଛ। ନିତି ସଞ୍ଜ ସକାଳେ ତମ ପକ୍ଷରେ ସଞ୍ଜବତୀ ଜାଳି ମୁଁ ଯେଉଁ ଗୁହାରୀ କରୁଥିଲି ତାର ଫଳ ଆଜି ମୁଁ ପାଇଗଲି, ପାଇଗଲି ମୁଁ ଆଜି, ମିଳିଗଲା ସବୁକିଛି, ମିଳିଗଲା। ଏ ଶ୍ରଦ୍ଧା, ଏଇ ମୋର ଏଇ ଭାଇ ଭଉଣୀମାନଙ୍କୁ ଆମେ ଆମରି ପାଖରେ ଆମ ପୁଅ ଝୁଏ କରି ରଖିବା, ସମସ୍ତେ ଆମେ ସମସ୍ତେ ସମସ୍ତେ ସାଥୀ ହିଁ ରହିବା ହେଲା। ହଁ, ଆମେ ସମସ୍ତେ ସାଥିରେ ରହିବା ସାତ ଜନମ। ଜୀବନ
ଗଛ ଯିବ ଝାଉଁଳି ସ୍ନେହ ଫୁଲ ଏମିତି ହସୁଥିବ ବୋଳି ଭାଉଜ ମୋ ଶିଷ ହେଲେ ଭାଇ ମୋର ମୋ ସାଥିରେ ରହିବା ସାତ ଜନ୍ମ ଅସ୍ୱୀକାର କରୁନି କଥା ଦେଇଛି ମାନେ ତମର ହେଇସାରିଛ ସବୁ ପୁଅ ମାନେ ଠିକ ଏଇଆ କହନ୍ତି ହେଲେ ସେମାନେ ଉପର ପାହାଚରେ ପହଞ୍ଚିଗଲା ପରେ ପଛ କଥାକୁ ପାଣିର ଗାର କରିଦିଅନ୍ତି ଭୁଲି ଯାଆନ୍ତି ପ୍ରେମିକାକୁ ଭୁଲି ଯାଆନ୍ତି ପ୍ରେମକୁ ଭୁଲି ଯାଆନ୍ତି ଅତୀତକୁ ଲଗ୍ନା ଅନ୍ୟମାନଙ୍କ ସହିତ ମୋତେ କେବେ ବି ତୁଳନା କରୁନି ମୁଁ କଥା ଦେଇଛି ମାନେ ମୁଁ ତମକୁ ନିଶ୍ଚୟ ମ୍ୟାରେଜ୍ କରିବି ମୁଁ ଥରେ ମୋ ଟାର୍ଗେଟ୍ ଆଚିଭ୍ କରିସାରେ ମୁଁ IPS ପାଇସାରେ ତାପରେ ତମକୁ ନିଶ୍ଚୟ ବାହାହେବି ପ୍ଲିଜ୍ ମୋ ଉପରେ ଭରସା ରଖ ମୋତେ ବିଶ୍ୱାସ କର କେମିତି ଭରସା ରଖିବି କେମିତି ବିଶ୍ୱାସ କରିବି ଜଣେ IPS ଅଫିସର ସିମ୍ପଲ୍ ଗ୍ରାଜୁଏଟ୍କୁ ମ୍ୟାରେଜ୍ କରିବ ବୋଲି ଠିକ୍ ଜାଣିସାରିଲିଣି ପାଣି ଭାବି ମୁଁ ମରିଚିକା ପଛରେ ଗୋଡ଼େଇଛି ପାଣି ଭାବି ମୁଁ କୁହୁଡ଼ିକୁ ଡେଇଁ ପଡ଼ିଛି ହାତ ଗୋଡ଼ ଛିଣ୍ଡେଇ ଖଣ୍ଡିଆ ଖାବରା ହବାକୁ ହବ ଏ ଲଗ୍ନା ଏମିତି ପାଗଳ ବନ୍ଦ କର ଆଉ ସମୟକୁ ଅପେକ୍ଷା କର ଅପେକ୍ଷା କରିବାର ଧୈର୍ଯ୍ୟ ମୋର ନାହିଁ ନରେ ଲଗ୍ନା ପ୍ଲିଜ୍ ହବ ଏଇଠି ହବ ଏ ସାଙ୍ଗେ ସାଙ୍ଗେ ହବ ବିଶ୍ୱାସ କର ନରେଶ ତମେ ମୋ ହୃଦୟରେ ଅଛ ମୋ ମନରେ ଅଛ ମୋ ପ୍ରତିଟି ରକ୍ତ ବିନ୍ଦୁରେ ତମେ ଅଛ ତମକୁ ଛାଡ଼ି ମୁଁ ବଞ୍ଚିପାରିବିନି ନରେଶ ବଞ୍ଚିପାରିବିନି ମୁଁ ମୋ ଅବସ୍ଥା ବି ଠିକ୍ ସେୟା ଲଗ୍ନା ଯେତେବେଳେ କିଛି ପଢ଼ିବାକୁ ଆରମ୍ଭ କରେ ବହିର ପ୍ରତି ପୃଷ୍ଠାରେ ତମକୁ ଦେଖେ କିଛି ଲେଖିବାକୁ ଆରମ୍ଭ କଲେ ଲଗ୍ନା ନାଁଟା ଆପେ ଆପେ ଲେଖି ହେଇଯାଏ ତମ କଥା ଭାବି ଭାବି ଯେତେବେଳେ ଦୂର ଦିଗ୍ବଳକୁ ଦେଖେ ଜଡ଼ା ଜଡ଼ା ହୋଇ ଉଡ଼ିଯାଉଥିବା ପକ୍ଷୀମାନଙ୍କ ଭିତରେ ମୁଁ ତମକୁ ଖୋଜେ ଆଉ ନିରାଶେ ନିରାଶ ଏଇ ଫୁଲ ବଗିଚା ଭିତରେ ମୁଁ ପଶିଯାଏ ନା ତମେ ମିଛ କହୁଛ ମୋ ମନକୁ ଭୁଲିବା ପାଇଁ ତମେ କାହାଣୀ କହୁଛ ଲଗ୍ନା ଏ ଲଗ୍ନା ତମର ପ୍ରେମର ପରୀକ୍ଷା ଚାହେଁ ମାନେ ତମ ଭଲ ପାଇବାର ପ୍ରମାଣ ଚାହେଁ ଲଗ୍ନା ଏଇ ଦେଖ ନରେଶ ଏ ହେଉଛି ସିନ୍ଦୁର ଆହୁରି ବି ଦେଖ ଏ ହେଉଛି ବିଷ ତମେ ଯଦି ମୋତେ ସତରେ ଭଲ ପାଉଥିବ ତାହେଲେ ମୋ ମଥାରେ ଏଇ ସିନ୍ଦୁର ଦେବ ଆଉ ଯଦି ମୋ ସହିତ ପ୍ରତାରଣା କରିବାକୁ ଚାହୁଁଥିବ ମୋ ପାଟିରେ ଏ ବିଷ ତକ ଢାଳି ଦେବ ଦିଅ ନରେଶ ତୁମ ପ୍ରେମର ପ୍ରମାଣ ଦିଅ ଦିଅ ନରେଶ ପ୍ରମାଣ ଦିଅ ଦିଅ ନରେଶ ପ୍ରମାଣ ଦିଅ ନରେଶ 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 ନରେଶ
साधव बहुत सुंदर साधव बहुत सुंदर आमरी भितर सीमिति बंधन हे प्रभु साईनाथ सब तुमरी इच्छा प्रभु सब तुमरी दया तुमरी दया मो सान बाबू बाघर टा सरीगला माँ चली पचीस वर्ष पर आज ये घरे नुआ माँ को पाद पड़ चाहो प्रभु आज ये घर को लक्ष्मी ठाकुरानी विजय करेंगे एणिकी आ मधुआ चाकर को रंधाभड़ा करने को पड़बनी और नुआ माँ को हाथ परसा खाई बाकी तक जीवन से आनंद बिताई दब ओ नो नमस्कार सर नमस्कार नमस्कार अरे बंटी बाबू तमे कौन हॉस्पिटल लेके पड़ी ना कौन नहीं नरेश साहू लग्ना हाँ
ହେଲେ ସେମାନେ ତମର କ'ଣ ହେବେ? ନାଇଁ ନାଇଁ, ସେମାନେ କିଛି ନହେଲେ ବି ସେମାନଙ୍କ ପାଇଁ ମୁଁ ଆସିଛି। ଶୁଣନ୍ତୁ ସାର୍, ଓକେ, ନୋ ପ୍ରୋବ୍ଲେମ, ନାଓ ୟୁ କ୍ୟାନ୍ ଗୋ। ଠିକ୍ ଅଛି ସାର୍, ମୁଁ ତାହେଲେ ବାହାରେ ଅପେକ୍ଷା କରିବି। ହଁ ଶୁଣ ସିଷ୍ଟର, ଡକ୍ଟର କୁହନ୍ତୁ, ଡକ୍ଟର ମୋ ନରେଶ ଲଗ୍ନା ଏବେ କେଉଁଠି ଅଛନ୍ତି? କେତେ ନମ୍ବର ବେଡ଼ରେ ଅଛନ୍ତି? ଲଗ୍ନା ତ ବେଡ଼ ନମ୍ବର 9 ଅଛନ୍ତି, ତାଙ୍କ ପାଇଁ ନୋ ପ୍ରୋବ୍ଲେମ, ଖାଲି ଟିକେ ମୁଣ୍ଡ ଫାଟିଯିବାରୁ ତାଙ୍କ ସେନ୍ସ ଚାଲିଯାଇଛି। ଇଞ୍ଜେକ୍ସନ ଚାଲିଛି, ଆଉ କିଛି ସମୟ ପରେ ତାଙ୍କ ସେନ୍ସ ଫେରି ଆସିବାର। ଯା ମଧୁ, ତୁ ତୁ ଲଗ୍ନା ପାଖରୁ ଶୀଘ୍ର ଚାଲି ଯା, ବେଡ଼ ନମ୍ବର 9। ଡକ୍ଟର ମୁଁ ନରେଶ ଏବେ କେଉଁଠି ଅଛି? ନରେଶ ଏବେ ଆଇସିୟୁରେ। କେମିତି ଅଛି ତା କଣ୍ଡିସନ? ଭେରି ସିରିୟସ, ତାଙ୍କ ବଞ୍ଚିବାଟା କେବଳ ଭଗବାନଙ୍କ ଉପରେ ନିର୍ଭର କରେ। ଡକ୍ଟର ପ୍ରକୃତରେ ଘଟଣାରେ କ'ଣ ହେଇଛି? ତାଙ୍କ ସ୍ପାଇନାଲ କର୍ଡ଼ରେ ଖୁବ୍ ଜୋର ଆଘାତ ଲାଗିଛି, ଆଉ ଆଘାତରେ ଏତେ ଜୋର ଯେ 2 ଘଣ୍ଟା ଭିତରେ ଅପରେସନ୍ ହେବା ନିହାତି ଜରୁରୀ। 2 ଘଣ୍ଟାରୁ 2 ମିନିଟ୍ ଲେଟ୍ ହେଲେ ତାଙ୍କ ଲାଇଫ୍ ରିସ୍କ ଅଛି। ତାହେଲେ ଆପଣ ଡେରି କରୁଛନ୍ତି କାହିଁକି? ଯାଆନ୍ତୁ, 2 ଘଣ୍ଟା ନୁହେଁ, 3 ମିନିଟ୍ ଭିତରେ ଅପରେସନ୍ ଷ୍ଟାର୍ଟ କରନ୍ତୁ। ନାଇଁ ମିଷ୍ଟର ଦେବରାଜ, ଏମିତିକି ଅପରେସନ୍ କରିବା ପାଇଁ କେବଳ ଆମ ହସ୍ପିଟାଲରେ ନୁହେଁ, ସାରା ଓଡ଼ିଶାରେ ବି କୌଣସି ଡକ୍ଟର ନାହାନ୍ତି। ପ୍ଲିଜ୍ ଡକ୍ଟର, ଆପଣ ବାହାରୁ ଡକ୍ଟର ଡକାନ୍ତୁ, ନା ତ ମୋତେ ପରମିଶନ ଦିଅନ୍ତୁ, ମୁଁ ଡାକିବି। ବାହାରୁ ଡାକିଲେ ବି କିଛି ଲାଭ ହେବନି, କାରଣ ଏଭଳି ଅପରେସନ୍ କରିବା ପାଇଁ 2 ଘଣ୍ଟା ଭିତରେ ବାହାର ଡକ୍ଟର ଆସି କେବେ ବି ଅପରେସନ୍ କରିପାରିବେନି। ତାମାନେ ତମେ ମୋ ପୁଅ କ'ଣ? ନାଇଁ ଡକ୍ଟର, ଏ ଦୁନିଆ ବିଷୟରେ ଜାଣିବା ଆଗରୁ ସଂସାର ଶବ୍ଦର ମାନେଟା ବୁଝିବା ପୂର୍ବରୁ, ନାଇଁ ମୋ ପୁଅର ମୁଁ କିଛି ହେବାକୁ ଦେବିନି। ମୋ ପୁଅ ବଞ୍ଚିବ, ନିଶ୍ଚୟ ବଞ୍ଚିବ, ଦରକାର ପଡ଼ିଲେ ମୋରି ଆୟୁଷ ନେଇ ବଞ୍ଚିବ। ପ୍ଲିଜ୍ ଡକ୍ଟର, ଆପଣ ତାକୁ ବଞ୍ଚାନ୍ତୁ ଆଟ୍ ଏନି କଷ୍ଟ। ମୁଁ ବୁଝୁଛି ମିଷ୍ଟର ଦେବରାଜ, ନରେଶର ଡାଡ୍ ହିସାବରେ ଆପଣ ମନ କଥା ମୁଁ ବୁଝିପାରୁଛି, ହେଲେ ନରେଶକୁ ବଞ୍ଚାଇ ରଖିବା ପାଇଁ ଆମ ପାଖରେ କୌଣସି ବିକଳ୍ପ ନାହିଁ। ଦୟାକରି ଆପଣ ତାକୁ ଅନ୍ୟ କେଉଁଠିକି ନେଇଯାଆନ୍ତୁ। କେଉଁଠିକି ନେବି, କୁଆଡ଼େ ନେବି, ଏତେ କମ୍ ସମୟ ଭିତରେ ମୋ ନରେଶର ଅପରେସନ୍ କିଏ କରିବ? ନରେଶର ଅପରେସନ୍ ମୁଁ କରିବି। ବିଶାଲ! ହଁ ଅଙ୍କଲ, ଏଇଟା ମୋ ଜୀବନର ପ୍ରଥମ ଅପରେସନ୍ ହେଲେ ବି ଆପଣମାନେ ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ନିଶ୍ଚୟ ସକ୍ସେସ୍ ହେବି। ଅଛି ବିଶାଲ, ତମ ଉପରେ ମୋର ବିଶ୍ୱାସ ଅଛି, ତମେ ମୋ ନରେଶର ବିପଦରୁ ଉଦ୍ଧାର କରିପାରିବ। ଇମ୍ପସିବଲ, ଡକ୍ଟର ବିଶାଲ କିଛି ବି କରିପାରିବେନି, ତାଙ୍କ ଉପରେ ଭରସା କରି ଏ ହସ୍ପିଟାଲଟାକୁ ମୁଁ କେବେ ବି ବଦନାମ କରିପାରିବିନି। ପ୍ଲିଜ୍ ସାର୍, ଆପଣ ମୋତେ ଥରେ ଚାହାନ୍ତି ଦିଅନ୍ତୁ। କ'ଣ କରିପାରିବ, କ'ଣ କରିପାରିବ ତମେ? ୟୁ ଆର୍ ଏ ବେବି ଇନ୍ ମେଡ଼ିକାଲ ସାଇନ୍ସ, ଡାକ୍ତର ବିଭାଗରେ ତମେ ଜଣେ ଶିଶୁ। ମୋ ପରି ଶିଶୁ ଥିଲେ ବିଶୁ ମହାରଣାଙ୍କ ପୁଅ ଧର୍ମପଦ, ଭରସ ବଢ଼େଇଙ୍କର ବିଶ୍ୱାସ ଆଉ ବିଶୁ ମହାରଣାଙ୍କର ଭରସା କୋଣାର୍କ ମନ୍ଦିରକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଉତ୍ସାହ କରିଥିଲେ। ଠିକ୍ ସେମିତି ଆପଣ ମୋ ଉପରେ ବିଶ୍ୱାସ ରଖି ଅନୁମତି ଦେଲେ ଆଉ ମୋ ବିଶୁ ମହାରଣା ମୋତେ ଭରସା କରି ଆଶୀର୍ବାଦ କଲେ, ନିଶ୍ଚୟ ସକ୍ସେସ୍ ହେବି। ଡକ୍ଟର ବିଶାଲ, ଆପଣଙ୍କ ଦୁର୍ବାର ସାହସ ମୋତେ ବଡ଼ ଆଶ୍ଚର୍ଯ୍ୟ କରୁଛି, ଏଇଟା କୌଣସି ପିଲା ଖେଳ ନୁହେଁ, ଜଣେ IPS ଅଫିସରର ଜୀବନ ମରଣର ହିସାବ। ହିସାବ କେବେ ଭୁଲ ହେବନି ସାର୍, ଆପଣ ଖାଲି ମୋତେ ଅନୁମତି ଦିଅନ୍ତୁ। ନୋ, ପ୍ଲିଜ୍ ସାର୍, ବୁଝିବାକୁ ଚେଷ୍ଟା କରନ୍ତୁ, ଗୋଟିଏ ପଟେ ଡକ୍ଟର ଦେବରାଜଙ୍କ ଋଣର ପାହାଡ଼, ଆଉ ଗୋଟିଏ ପଟେ ମୋ ଭଉଣୀର ରାକ୍ଷୀର ପାଉଣା, ଗୋଟିଏ ପଟେ ମୋ ଭଉଣୀର ଶଙ୍ଖା ସିନ୍ଦୁର, ଆଉ ଗୋଟିଏ ପଟେ ନରେଶର ଜୀବନ। ଅଷ୍ଟମିକ ଡକ୍ଟର ବିଶାଲ, କ'ଣ କରିପାରିବ ତମେ? କ'ଣ କରିପାରିବ? କିଛି ବି କରିପାରିବନି, ନିଜେ ତ ବଦନାମ ହବ, ତା ସହିତ ହସ୍ପିଟାଲଟାକୁ ବଦନାମ କରିଦେଇ ସବୁଦିନ ପାଇଁ ବନ୍ଦ କରିଦେବ। ଅଙ୍କଲ ଆପଣ ଚୁପି ଠିଆ ହେଲେ କାହିଁକି? ଏମିତି ପରିସ୍ଥିତିରେ କ'ଣ କରାଯାଇପାରିବ, ଆପଣ କୁହନ୍ତୁ। ମୁଁ କିଛି ବି କହିପାରିବିନି ବିଶାଲ, ମୁଁ ନରେଶ ପାଇଁ ଆଦୌ କିଛି କରି ନପାରିବା ଅପେକ୍ଷା ତମେ ଚେଷ୍ଟା କରିବା ବହୁତ ଭଲ। ଚାଲ ବିଶାଲ, ଚାଲ। ବଣ୍ଡ ପେପରରେ ମୁଁ ସାଇନ୍ କରିବି, ଯଦି ମୋ ପୁଅର କିଛି ଅସୁବିଧା ହେଇଥାଏ ସେଥିପାଇଁ ଦାୟୀ ରହିବି ମୁଁ। ଏହାପରେ ଆପଣ କିଛି କହିପାରିବେ ଡକ୍ଟର? ୟେସ୍, ଟେଲ୍ ମି ଡକ୍ଟର, ଟେଲ୍ ମି। ଠିକ୍ ଅଛି, ମୁଁ ପରମିଶନ ଦେଲି, ଯାଆନ୍ତୁ ଡକ୍ଟର ବିଶାଲ, ଅପରେସନ୍ ଷ୍ଟାର୍ଟ କରନ୍ତୁ। କମନ୍ ବିଶାଲ, କମନ୍। ସାର୍ ଆପଣ ଇଏ କ'ଣ କଲେ ସାର୍? ଡକ୍ଟର ବିଶାଲକୁ ଆପଣ ପରମିଶନ ଦେଲା କେମିତି? ସିଏ ତ ଯେମିତି ହେଲେ ସକ୍ସେସ୍ ହବ। ହଁ, ଡକ୍ଟର ବିଶାଲଙ୍କ ଦକ୍ଷତା ଉପରେ ମୋର ବି ଭରସା ଅଛି, ତାଙ୍କ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ହେଲେ ବି ସେ କେବେ ବି ଫେଲ୍ ହେବେନି। ହେଲେ ଫେଲ୍ ହବ ନରେଶ, ତମେ ଅପେକ୍ଷା କର ବଣ୍ଟି ବାବୁ, ୟା ପରେ କ'ଣ ହେଉଛି।
पंडित बाबू तमे नो प्रॉब्लम दगना मु एबे दिल्ली रु फेरी सुनिली तमे नरेश को मैरिज करिचो अरे कथाटा सुनी मो मन खुशी रे नाची उठिला मु रियलाइज कली लग्न पई नरेश होची उपयुक्त कैंडिडेट किंतु लग्न ए खुशीटा मोर बेसी समय रहिलानी पुणी सुनिली तमे दि जणकर एक्सीडेंट हेची आ देखा करबा पई सेति पई ए मेडिकल को चली आसिली आउ कोन डॉक्टर नरेश कहते से केमि जछो दे कोट अछि से केमि जछो दे वेरी सीरियस तांका बंचिबार आशा नाही आपण सेमित कोंतनी नरेश कर किछ होबनी मु तो किछ होबो को देबिनी से कोट अछो दे कोट डॉक्टर नरेश से ओटी भीतर अछंती तांका ऑपरेशन चली छि हेले से ऑपरेशन केबे भी सक्सेस हेइ न पारे के तो काहे कि डॉक्टर असुविधा कोन असुविधा रे आ जे ऑपरेशन करथवा डॉक्टर कर आगर कोनसी एक्सपीरियंस नाही तांका लाइफ रे एटा फर्स्ट टाइम के से डॉक्टर से एते बडो साहस कोले काहे कि जे तांका निज इच्छा रे सब करिनांती ए सब करिया पई बाध्य करचंती नरेश रो डैड डॉक्टर हां नरेश रो डैड तमो दु जण के बाघर आदो संतुष्ट नहु अरे से तो सब दोष तमा मुंडा पर लग दउचंती आ एक कथा भी कहउचंती तमे नरेश रा हाथ धर धरु तारे अवस्था हिच बोली डॉक्टर नाही डॉक्टर नाही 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 आ सब दोष लग्ना मुंडा पर नदी दवाटा ठीक कथा नु अरे नरेश रो जदी किछ हे जाय ताल आमु को धरि नबा को हबो जे नरेश रा आयुष नै नै तमे सेमिति कोनी ताकर किछ होबनी से निश्चय बोलो हे जेबे निश्चय बोलो हे सेमिति भलो हे भलो हबा पई भलो डाक्टर आवश्यकता अरे मु तो चाहुतिल बाहर डाक्टर टा के पे बेंगलोर डाक्टर आसी ऑपरेशन करथाते हेले मिस्टर देवराज के उद्देश्य कोन से कथा मु बुझी पालेनि हां तथापि अनुमान करी अति के कहिबे जे से तमे दु जण के लव मैरिज रे आदो खुशी रहंती आ जौत पाई की अधिका टंका खर्च करबा पाई से प्रस्तुत नहंती काई की कोन पाई अरे जेते टंका खर्च होइथांता सेत टंका तो मु दबा पाई प्रस्तुत थली ना डॉक्टर ए समय रे टंकाटा बड़ नुहे नरेश रो जीवनटा बड़ आपन ओडे काम करून सर आपन बाहरु भलो भलो डॉक्टर को डकान नरेश रो जीवन पाई जदि 5 कोटी टंका खर्च हुए ताले मु दबा पाई प्रस्तुत अछि ए कथा कोन की डॉक्टर ए लग्न होछ मोर अति परिचित आ लग्न रो सिंदूर पाई जदि 100 कोटी टंका खर्च हुए ताले मु दबा पाई प्रस्तुत अछि आ जत्ते टंका खर्च करले भी किछ लाभ नै बंटी बाबू कारण ऑपरेशन नॉलेज स्टार्ट हे सारी छि ऑपरेशन के करछो ते सर डॉक्टर विशाल महापात्र माने मो मछिया ना हां जो विशाल महापात्र मिस्टर देवराज के सहायक राज डॉक्टर हेचंती अरे तांकु तो एक्सपेरिमेंट करिया पई मिस्टर देवराज निजे चांस दैचंती सुनंतु दोष अमर ने सब दोष होची मिस्टर देवराज कर जय जगन्नाथ प्रभु आपन को पाखर मोर एतिकी गुहारी नरेशटा को शीघ्र भलो कर दियो शीघ्र भलो कर दियंतु ये लग्न नरेश तो बर्तन ओटी भितरे तांकु देखा करि होबनि तथापि ए किछि रखि था निश्चय काम रे आसीबो आसुची नो प्रॉब्लम स्वाति विशाल तमटी समय ज्ञान भी नहीं अधघंटे अफेय कला पर तमे एबे आसुचो कोन करिस स्वाति तम त जानिछ मु नुवा करी जॉइन करिछ प्रथमे ड्यूटी तापर जाई जा किछ तमर से ड्यूटी भितरे मो कथा चिंता करबे तमर आगुठी ड्यूटी स्वाति मु कोन कहुतिल कि हाउ तमर किछ कहबा दरकार नै मु कहछि सुनो कथाटा मु कोठ आरंभ करबि केमिति मु कहबि स्वाति हां विशाल मु तम पिलार मां हबा को जाउछि ए स्वाति तम इच्छा कोछ मिथ्या नुहे विशाल सब सत मु डॉक्टर पाख जाइली डॉक्टर कहले मु माँ हवाक जाऊँची स्वाती आम से टिके भूल तुम जीवन में एत बड़ अघटन घटीगला सब दोष को तुम मोरी मुंड लदी दे मत गाड़ी तो दि पार छोटी मत अभिशाप दि प्लीज स्वाती प्लीज स्वाती प्लीज रिलैक्स विशाल रिलैक्स बी कूल स्वाती मु कौन कहते कि तुम्हें तुम्हें आवर्षण कर आवर्षण करे जीवन प्रथम स्मृति को जाशु नष्ट करदेवि से कौन निष्पाप छुआटा दुनिया आलुआ देखा आगे मुझे अंधार भितर हजाई देवी ना विशाल नाई
ଆମର ତେ ଦୁନିଆ ଦେଖିବ ଆଉ ତମେ ତାଙ୍କ ବାପାର ପରିଚୟ ଦବ। ଅତି ମୋ କଥା ନ ମାନିଲେ ପରିସ୍ଥିତି କ'ଣ ହବ ତମେ ଚିନ୍ତା କରିପାରୁଛ ତ? ଆଉ ଚିନ୍ତା କରି ଲାଭ କ'ଣ? ଆମର ଏ ଲୁଚାଛୁଆ କାହାଣୀ କେହି ନ ଜାଣିଥିଲେ ବି ତମେ ତ ଜାଣିଛ ନା। ତମେ ମତେ ବାହା ହବ, ମୁଁ ତମକୁ ବାହାହବାର ସବୁ ରାସ୍ତା ବନ୍ଦ ହେଇଯାଇଛି ସତୀ। କାରଣ ଆଉ ଗୋଟିଏ ଝିଅ ସହିତ ମୋ ନିର୍ବନ୍ଧ ସରିଯାଇଛି। ଏଇଟା କେମିତି ସମ୍ଭବ ହେଇପାରିଲା? ମୁଁ ଥାଉ ଥାଉ ତମର ଆଉ କେଉଁ ଝିଅ ସହିତ ନିର୍ବନ୍ଧ ହେଇପାରିଲା କେମିତି? ଆଉ କେମିତି ତମେ କଥାଟାକୁ ସମର୍ଥନ କରିନେଲ? ନାଇଁ ବି ସାର୍, ତମକୁ ନିର୍ବନ୍ଧ କ୍ୟାନସଲ କରିବାକୁ ହବ। ଯେମିତି ହଉ ତମେ ମୋ ମଥାରେ ସିନ୍ଦୁର ଦବ। ଅତି ସିନ୍ଦୁର ହୋଲିର ରଙ୍ଗ ନୁହେଁ ଯେ ମୁଁ ମନ ଇଚ୍ଛା କାହା ମତରେ ପିନ୍ଧାଇ ଦେବି। ସତ କଥାରେ ଶୁଣ, ମୋ ପରିବାର ବିନା ପରମିଶନରେ ମୁଁ କାହାକୁ ବିବାହ ହେଇପାରିବିନି। କ'ଣ କହିଲ? ପରିବାର ପରିବାର ପାଇଁ ତମର ଯଦି ଏତେ ସମ୍ମାନ, ତାହେଲେ ମୋତେ ଭଲ ପାଇଲା ବେଳେ କୋର୍ଟ ଥିଲା ତମର ସେ ପରିବାର? ମୋତେ ଖେଳନା କଣ୍ଢେଇ ସଜିଲା ବେଳେ କୋର୍ଟ ଥିଲା ତମର ସେ ପରିବାର? କାହିଁକି ତମକୁ ସେ ଆକଟ କଲନି? କାହିଁକି ମୋ ପାଖରୁ ତମକୁ ସେ ଦୂରେଇ ଦେଲନି? ବିଶ୍ୱାସ କର ସତୀ, ମୁଁ ଜାଣିଶୁଣି ତମ ପାଖରୁ ଦୂରେଇ ଯାଇନି। ଆଜି ପରିସ୍ଥିତି ତମ ପାଖରୁ ମୋତେ ବହୁତ ଦୂରକୁ ପଠାଇ ଦେଇଛି। କିନ୍ତୁ ଆମେ ଚାହିଁଲେ ପୁଣି ଥରେ ଏକାଠି ହେଇପାରିବା, ବିବାହ ବନ୍ଧନ ବାନ୍ଧି ହେଇପାରିବା। ଯାଅ ବିଶାଲ, ତମ ନନା ନୂଆବୋକୁ ସବୁ ସତ କଥା କହି ଆମ ବାହାଘର ବ୍ୟବସ୍ଥା କର। ଆମ ବାହାଘର ଦିନ କେଇଟା ପରେ ସେ ଛୁଆଟା ଜନ୍ମ ହବ। ଏ ଦୁନିଆର ପ୍ରତ୍ୟେକ ଲୋକ ମୋତେ ପଚାରିଲା ପଚାରିଲା ଆଖିରେ ଚାହିଁବେ। କେତେ ଲୋକ ମୁହଁ ଖୋଲି କେତେ ପ୍ରଶ୍ନ ପଚାରିବେ, ସେମାନଙ୍କ ପ୍ରଶ୍ନର କିଏ ଉତ୍ତର ଦେବି? ଆଉ ତମେ କ'ଣ ଚାହୁଁ ମୁଁ ନନା ନୂଆବୋଙ୍କ ପାଖରେ ବଦନାମ ହେଇଯାଏ? ଆଉ ତମେ କ'ଣ ଚାହୁଁ କୁଆଁରୀ ଅବସ୍ଥାରେ ମୁଁ ମା ହେଇ ଏ ଦୁନିଆ ଆଖିରେ ମୁଁ ଗୋଟେ କଳଙ୍କିନୀ ହେଇଯାଏ? ଚରିତ୍ର ହୀନର ସାର୍ଟିଫିକେଟ୍ ପାଇଁ ଆତ୍ମହତ୍ୟା କରେ, ଆଉ ଯଦି ବା ଅଲାଜିକ ପରି ବଞ୍ଚି ରହେ? ଆଉ ତମେ କ'ଣ ଚାହୁଁଛ ତମ ପିଲା ବାପାର ପରିଚୟ ନ ପାଇ ବସ୍ ଷ୍ଟାର୍ଟ ହେଇଯାଉ? ସେଥିପାଇଁ ତା କହୁଛି ସେ ପିଲାଟାକୁ ତମେ ମାରିଦେବି। କେମିତି ମୁଁ ମାରିବି? କୋଉ ହାତରେ ବି ମୁଁ ମାରିବି? ମୁଁ ପରା ତା ମା, ମା ହେଇ କେମିତି ରାକ୍ଷସି ମୁଁ ପାଲଟି ଯିବି? ଦୟାକର ବିଶାଲ, ଦୟାକର ମୋତେ ମୋତେ ତମ ସ୍ତ୍ରୀର ସ୍ୱୀକୃତି ଦିଅ। ମୁଁ ନାଚାର ସ୍ୱାତି, ଆଇ ଆମ୍ ଅନ୍ଡନ୍। ପ୍ଲିଜ୍ ସ୍ୱାତି, ମୋତେ ବଞ୍ଚେଇ ଦିଅ। ଜୀବନ ସାରା ମୁଁ ଅନୁତାପ ଲୋରେ ବାଧେଇବି ପଛେ, ମୁଁ ସମ୍ମାନ ସହ ବଞ୍ଚିବାକୁ ଚାହେଁ। ପ୍ଲିଜ୍ ସ୍ୱାତି, ପ୍ଲିଜ୍ ସ୍ୱାତି, ପ୍ଲିଜ୍। ଯାଅ ବିଶାଲ, ଯାଅ, ମୋ କଥା ଭୁଲି ତମେ ଆଉ କାହା ସହିତ ସଂସାର କର। ହେଲେ ଗୋଟିଏ କଥା ମନେ ରଖ, ମୋ ଭାଗ୍ୟରେ ଯଦି ତମେ ଥିବ, ତାହେଲେ ତମ ନାଁରେ ଆଉ କେହି ବି ସିନ୍ଦୁର ପିନ୍ଧି ପାରିବେନି। ବର ବେଶରେ ତମେ କାହା ଗଣରେ ଓହ୍ଲେଇ ସାରିଲା ପରେ ବି ଏଦି ପାଖରୁ ତମେ ମୋ ପାଖକୁ ଫେରି ଆସିବ। ମୋ ଭଲ ପାଇବା ଯଦି ସତ, ମୋ ପ୍ରେମ ଯଦି ସତ, ମୋ ଛଡ଼ା ତମକୁ ଆଉ କେହି ବି ପାଇବେନି। କେହି ନୁହଁ, କେହି ବି ନୁହଁ, କେହି ନୁହଁ। ଆଇ ଆମ୍ ବିଟୁଇନ୍ ସି ଆଚ୍ ଆଣ୍ଡ ଚାର୍ପେଟେଜ୍। ନା ମୁଁ ସତୀର, ନା ମୁଁ ବିସ୍ମିତାର, କାହାର ମୁଁ, କାହାର ମୁଁ? ଏ ବିଶୁ, ବିଶୁ, ଆରେ ଟୋକାଟା ଏଇଠି ଥିଲା, କୁଆଡ଼େ ଚାଲିଗଲା? ବାଦଲ, ଏ ବାଦଲ, ବାଦଲ, ୟାର ବି ଦେଖା ନାହିଁ। ବାହାଘର ଆସି 15 ଦିନ ରହିଲା, ହେଲେ କାହାର କିଛି ଦେଖା ନାହିଁ। କେମିତି କାମ ହବ କେ ଜାଣି? ଏ ବାଦଲ, କ'ଣ ହେଇଛି? କାହିଁକି ଏତେ ପାଟି କରୁଛ? କାହିଁକି ପାଟି କରୁଛି? ବାହାଘର ଆଉ କେତେ ଦିନ ରହିଲା? କେତେ ଦିନ ମାନେ ପୂର୍ଣ୍ଣିମା ଗଲାରେ 2 ଦିନ? ଆଉ 15 ଦିନଟି? 15 ଦିନ 15 ଘଣ୍ଟା ପରେ ଚାଲିଯିବ, ହେଲେ କିଛି କାମ ହେଇପାରିବନି। ଓହୋ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ଦେଖିବ ସବୁ କାମ ଭଲରେ ଭଲରେ ହେଇଛି। କେମିତି ହବ? ନାଇଁ ନାଇଁ, କେମିତି ହବ? ବାହାଘର ପାଇଁ ମାର୍କେଟିଂ ହେଇନି, କ'ଣ ଗାଣ୍ଠି ଲୁକାପଟା କିଛି କିଣା ହେଇନି, ସେସବୁ କାଲି କିଣା ହବ। ସେତିକିରେ କ'ଣ ହେଇଯିବ? ଆରେ ନିମନ୍ତ୍ରଣ କାର୍ଡ ବଣ୍ଟା ହେଇନି, ବାଜାବାଲାଙ୍କୁ ଖବର ଦିଆ ହେଇନି, ଟେଣ୍ଟ ବାଲାଙ୍କୁ ଆଡଭାନ୍ସ ଦିଆ ହେଇନି, କେମିତି ହବ? କଥା ତମେ ହସୁଛ କ'ଣ? ସେସବୁ କାମ ଆଉ କିଛି ବାକି ନାହିଁ, ସବୁ ସରିଯାଇଛି। ବାଦଲ ସମସ୍ତଙ୍କୁ ଆଡଭାନ୍ସ ଦେଇ ସାରିଛନ୍ତି। ବାଦଲ ସମସ୍ତଙ୍କୁ ଆଡଭାନ୍ସ ଦେଇଦେଇଛି? ଆରେ ସେ ଟଙ୍କା କୋଉଠୁ ଆଣିଲା? ସେ ଟଙ୍କା ମୁଁ ଦେଇଛି। ତମେ ଦେଇଛ? ତମେ ଏତେ ଟଙ୍କା କୋଉଠୁ ଆଣିଲ? ଘର ଖର୍ଚ୍ଚ ପାଇଁ ତମେ ମୋତେ ସବୁବେଳେ ଯୋଉ ଟଙ୍କା ଦିଅ, ସେଇ ଟଙ୍କାରୁ କିଛି ବଞ୍ଚେଇ ମୁଁ ଯାହା ରଖିଥିଲି ମୋ ବିଶୁ ବାହାଘର ପାଇଁ ତାକୁ ବାଦଲ ହାତରେ ଧରେଇ ଦେଲି। ଶ୍ରଦ୍ଧା, ସେ ଟଙ୍କା ମୋ ବିଶୁ ବାହାଘର କାମରେ ନ ଲାଗେ,
ଆଉ କୋଉ କାମରେ ଲାଗିଥାନ୍ତା? ଏଇ ତମ ଟଙ୍କାରୁ କିଛି ଲୁଚେଇ ରଖିଥିଲି ବୋଲି ତମେ ମୋ ଉପରେ ରାଗୁଛ ନା? ନାଇଲୋ ଶ୍ରଦ୍ଧା, ରାଗିବି କାହା ଉପରେ? ଓ ଜନ୍ମରେ କେତେ ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ତମ ଭଳି ସ୍ତ୍ରୀଟିଏ ମୁଁ ପାଇଛି। ମୋର ସବୁ ବିପଦରେ ଅଣ୍ଟାରେ ପଣତ ଖସି ତମେ ମୋ ପଛରେ ଛିଡ଼ା ହେଇଛ। ଏ ଶ୍ରଦ୍ଧା, ତମକୁ ପାଇ ମୁଁ ଆଜି ସବୁ ପାଇଯାଇଛି। ଦୁନିଆ ଯାକର ଖୁସି ମୋତେ ଆଜି ମିଳିଯାଇଛି। ତମକୁ ପାଇବି ମୋ ଜୀବନ ଧନ୍ୟ ହେଇଯାଇଛି। ଏ ପାଷାଣୀ ଅହିଲ୍ୟାଟା ତମ ପାଦ ପରଶରେ ନୂଆ ଜନ୍ମ ପାଇଛି। ଖାଲି ମୋତେ ଏତିକି ଦୟା କରିବ, ସାତ ଜନ୍ମ ପାଇଁ ତମେ ମୋତେ ତମ ସାଥୀ କରି ରଖିବ। ତୁ ସତ୍ୟ ମହାପାତ୍ର ନା? ଆଜ୍ଞା ହଁ। ହେଲେ ଆପଣ ଡାହୁକ ବୁଝିପାରିଲିନି? ଡାରୁ ଡାକ୍ତର, ହୁରୁ ହୁଙ୍କେଶ୍ୱର, କରୁ କରଣ। ମୁଁ ଡାକ୍ତର ହୁଙ୍କେଶ୍ୱର କରଣ, ସଟ୍ ନେମ୍ ଡାହୁକ। ଚେରମୂଳିକା ଛେଚି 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 ଛେଚି, 48 ବର୍ଷର ଆୟୁର୍ବେଦିକ ଡାକ୍ତର ମୁଁ। ଏଇ ଚେରମୂଳିକା ଔଷଧ ପିଲାଟି ଦିନୁ ବିକି ମୁଁ ପିଲା ଡାକ୍ତର ହିସାବରେ ପ୍ରସିଦ୍ଧ। ସତ କଥା କହିବାକୁ ଗଲେ ଏ ଡାକ୍ତରୀ ବିଦ୍ୟାଟା ମୁଁ ମୋ ମା ପେଟରୁ ଶିଖିଛି। ହେଲେ ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି, ଆପଣ ହଠାତ୍ ଏମିତି ଆମ ଘରେ ଡିସମିସ୍ କରିବାକୁ ଆସିଛି? ବୁଝିପାରିଲିନି। ଓ ମଝିଆ ଭାଇ ବିଶାଲ କୁଟା, ଡିସମିସ୍ କରି ମୁଁ ସବୁ ବୁଝେଇଦେବି। ଆପଣଙ୍କ କଥାବାର୍ତ୍ତାରୁ ଲାଗୁଛି ଆପଣଙ୍କ ମୁଣ୍ଡ ଖରାପ ହୋଇଯାଇଛି। ଆପଣ ଗୋଟେ ପାଗଳ। ଖାଲି ପାଗଳ ମୁଁ ହେଇନି, ତୋ ମଝିଆ ଭାଇ ଏମିତି ଡିସମିସ୍ କାମ କରିଛି, ଶୁଣିଲା ପରେ ତୁ ବି ପାଗଳ ହେଇଯିବୁ। ବିଶୁ କ'ଣ କରିଛନ୍ତି, ଆପଣ ସତ କଥା କହିଦେଉନାହାନ୍ତି? ଓହୋ, ତୁ ତା ଭାଉଜ ବୋଧେ। ତୋ ଦିଆର ମୋ ଝିଅ ସ୍ୱାତିକି ଏମିତି ଡିସମିସ୍ କରିଛି, ଛି ଛି ଛି, ଫୁଲ ଡିସମିସ୍। ଏମିତି ଡିସମିସ୍ କରିଛି ଯେ ମୋ ଝିଅ ବା ହବା ଆଗରୁ ମା ହବାକୁ ଯାଉଛି। ମୋ ବିଶୁ ଗୋଟେ ଧର୍ମରାଜ ଯୁଧିଷ୍ଠିର, ତାକୁ ଦୁଃଶାସନ କହିଲେ ମୁଁ ଏ କଥାକୁ ବିଶ୍ୱାସ କରିପାରିବିନି। ଅବିଶ୍ୱାସ କଲେ ମୁଁ କାହାରିକି ଛାଡ଼ିବିନି, ତୋ ପରିବାର ସାରା ସମସ୍ତଙ୍କୁ ଡିସମିସ୍ କରିଦେବି। ସ୍ୱାତି ମୋର ଗୋଟିଏ ବୋଲି ଅଲି ଅଲି ଝିଅ କାନ୍ଦୁଛି ଯେ କାନ୍ଦୁଛି, ତା ଆଖିରୁ ଲୁହ ଶୁଖୁନି। ଠିକ ଅଛି, ବିଶୁ ଘରକୁ ଫେରନ୍ତୁ, ତାଙ୍କ ମୁହଁରୁ ସବୁ ସତ କଥା ଶୁଣିସାରିଲା ପରେ ଯଦି ବା ସେ କିଛି ଭୁଲ କରିଥିବେ ତାହେଲେ ସେ ନିଶ୍ଚୟ ଦଣ୍ଡ ପାଇବେ। ଦଣ୍ଡ ଆଉ କିଛି ନୁହଁ, ମୋ ଝିଅକୁ ସେ ଅଲବତ୍ ବା ହବ। ଏ ବା ହବନି କହ, ଏ ଡାକ୍ତର ହେଇଗଲା ବୋଲି ସେ କ'ଣ ଇନ୍ଦ୍ରଚନ୍ଦ୍ର କିଛି ମାନିବନି? ଏଇ ସେଇଟା କି ଡାକ୍ତର ବି, ଯେ ମୁଁ ପୁରା ତାଠୁ ବଡ଼ ଡାକ୍ତର, ମୋ ଝିଅ ପରେ ଗୋଟା ଡାକ୍ତରର ଝିଅ, ଏ ବା ହବନି କ'ଣ? ଭଲରେ ଭଲରେ ମୋ ଝିଅକୁ ବା ହବ ତ ଭଲ କଥା, ତା ନହେଲେ ମୋ ଝିଅକୁ ବହୁ ବେଶରେ ସଜେଇ ଆଣି ଏଇଠି ବସେଇ ଦେଇଯିବି। ଓହୋ, ବଡ଼ ଅଜବ ଲୋକ ମୁଁ ଦେଖୁଛି, ଅପେକ୍ଷା ନକରି କ'ଣ ଇଆଡ଼ୁ ସିଆଡ଼ୁ ଗପି ଯାଉଛନ୍ତି? ସବୁ କଥା ମୁଁ ଏକାଥରେ ଶୁଣେଇ ଦେଉଛି, ମୋ ଝିଅକୁ ଅବହେଳା କଲେ ମୁଁ କାହାରିକି ଛାଡ଼ିବିନି, ଚିହ୍ନିଲା ମୋତେ। ମୁଁ ଆମ ଗାଁର ଆୟୁର୍ବେଦିକ ଡାକ୍ତର ସାଙ୍ଗକୁ 18 ବର୍ଷ ଅପ୍ରତିଦ୍ୱନ୍ଦ୍ୱୀ ୱାର୍ଡ ମେମ୍ବର, ଥାନା ସବ୍ ଇନ୍ସପେକ୍ଟର, ମୋ ସାଙ୍ଗର ସାନ ସରୁ, ହାଇକୋର୍ଟ ଓକିଲ, ମୋ ଆଗ ସ୍ତ୍ରୀର 8 ନମ୍ବର ଧରମ ଭାଇ, ଆଉ ହେ ଏଇ ମହିଳା କମିଶନର ସେକ୍ରେଟାରୀ, ମୋ ମାମୁଁ ପୁଅର ମଝିଆ ଶାଳୀ, ସବୁ ଜାଗାରେ ସବୁଠି ମୋ ଲୋକ ଅଛନ୍ତି। ମୋ ଝିଅକୁ ଅନ୍ୟାୟ କଲେ ସେ କାହାରିକି ଛାଡ଼ିବେନି, ତମ ସମସ୍ତଙ୍କୁ ଫୁଲ୍ ଡିସମିସ୍ କରିଦେବେ। ଏଇ ତ ବିଶ୍ୱାସ ହେଲେଣି। ବିଶୁ ନନା, ତୁ ଏ ବାବୁଙ୍କୁ ଚିହ୍ନିଛୁ? ଚିହ୍ନିବା କଥା କ'ଣ କହୁଛୁ, ମୁଁ ପୁରା ତାର 12 ଶ୍ୱଶୁର ହେଇ ସାରିଛି, ଆଉ ବାକି ଅଛି 4 ଜ୍ୱାଇଁ ହେଇକି ଶ୍ୱଶୁରକୁ ଚିହ୍ନି ହେବନି। ଓହୋ, ଆପଣ ଟିକେ ଚୁପ୍ ରୁହନ୍ତୁ। ଏ ବିଶୁ, ମୁଁ ତତେ କ'ଣ ପଚାରୁଛି ପରା, ତୁ ଏ ବାବୁଙ୍କୁ ଚିହ୍ନିଛୁ? ମୋରି ପାଇଁ ତାଙ୍କ ଝିଅ ମା ହବାକୁ ଯାଉଛି। ଏ ବିଶୁ, ମୁଁ ତତେ ପଚାରୁଛି ପରା, ଆରେ ଏ କଥା କ'ଣ ସତ? ହଁ ସତ। ଏତେ ପାଠ ପଢେ ତୋର ଶେଷରେ ଏଇ ବୋଧେ, ତୋ ଶେଷରେ ଏଇଆ କଲୁ ଯୋଉଟା ଆମ 7 ପୁରୁଷର କେହି କରିନଥିଲେ, ତୁ ସେଇଟାକୁ କରି ଦେଖେଇ ଦେଲୁ। ଏଇ ଏମିତି ନିର୍ଲଜ ଭାବେ ବଞ୍ଚି ରହିବାର ମାନେ କିଛି ନାହିଁ, ଯା ଆତ୍ମହତ୍ୟା କରିଦବୁ, ଯା। ତୋ ମୁହଁ ମୁଁ ଦେଖିବାକୁ ଚାହୁନି, ମୁହଁ ଦେଖିବାକୁ ଚାହୁନି ମୁଁ ତୋର। ତମମାନଙ୍କୁ କେହି କିଛି କହିବା ଆଗରୁ
ମୁଁ ନଥିବି ନୂଆ ବୋଉ, ସମସ୍ତଙ୍କ ମଙ୍ଗଳ ପାଇଁ ମୁଁ ଆତ୍ମହତ୍ୟା କରିଦେବି। ଯାହା ବକ୍ତା ହେଇଯାଇଛି ମୁଁ ସବୁ ସମସ୍ୟାର ସମାଧାନ କରିବି। ତମେ ଯାଅ, ଘର ଭିତରକୁ ଯାଅ। ଆରେ ଯାଅ କହୁଛି, ଯାଅ, ଆରେ ଯାଅ। ଏ ଶ୍ରଦ୍ଧା, ଆରେ କାହାକୁ ବୁଝେଇବ? ଏ ଭୁଲ ଆଉ କ୍ଷମା ନାହିଁ। ଦେଖ, ଛୋଟ ପିଲା ଯାହା ସେ ଭୁଲ କରିଦେଇଛି। ଆରେ କାହାକୁ ଛୋଟ ପିଲା କହୁଛ ଶ୍ରଦ୍ଧା? ଏଇଟା କୁହ, ଏଇଟା ତମ ଆଖି ଆଗରେ ଛୋଟ ପିଲା ହେଇପାରେ, କିନ୍ତୁ ଦୁନିଆ ଆଖି ଆଗରେ ନୁହଁ। ଏ ଶ୍ରଦ୍ଧା, ତା ଉପରୁ ତମେ ସ୍ନେହ ମମତାର ପଣତକାଠିଟାକୁ କାଢ଼ି ଆଣ। ତାକୁ ଏ ଦୁନିଆରେ ବଡ଼ ହବାକୁ ଦିଅ, ସେ ଦୁନିଆ ବିଷୟରେ ଟିକିଏ ଜାଣୁ। ଏମିତି ରାଗିବିନି ଶ୍ରଦ୍ଧା, ଏମିତି ରାଗିବିନି ମୁଁ। ୟାର ଯଦି ଆଉ କୋଉ ଝିଅ ସହିତ ସମ୍ପର୍କ ଥିଲା ତାହେଲେ ମୋତେ ତ ଜଣେଇ ପାରିଥାନ୍ତା। ହେଲେ ଏବେ ଏବେ ଗୋଟାଏ ଝିଅ ସହିତ ନିର୍ବନ୍ଧ ସରିଗଲା ପରେ କୋଉ ଝିଅକୁ ମୁଁ କୂଳରେ ଲଗେଇବି, ଆଉ କୋଉ ଝିଅକୁ ମୁଁ ମଝି ନଈରେ ବୁଡ଼େଇ ମାରିବି? ଓ ଝିଅକୁ ତୁ ମାରିବନି, ଯେମିତି ହଉ ମୁଁ ତାକୁ ବଞ୍ଚେଇ ରଖିବି, ଆଉ ଫୁଲ୍ ଡିସମିସ୍ କରି ମୁଁ ତାକୁ ଏ ଘରର ବୋହୁ କରେଇବି। ଆପଣଙ୍କ ଝିଅ ଏ ଘରର ବୋହୁ ହବ। ଯୋଉ ତିଥିରେ ଆଉ ଗୋଟିଏ ଝିଅ ଘରକୁ ବୋହୁ ହେଇ ଆସିଥାନ୍ତା, ଠିକ୍ ସେଇ ତିଥିରେ ଆପଣଙ୍କ ଝିଅର ବାହାଳତା ଲଗା ପାଦ ଏ ଘର ଅଗଣାରେ ପଡ଼ିବ। କିନ୍ତୁ ଏଇଟା କେମିତି ସମ୍ଭବ ହବ ଶ୍ରଦ୍ଧା? ବାହାଘର ହେଇନି କିନ୍ତୁ ନିର୍ବନ୍ଧ ସରିଛି। ନିର୍ବନ୍ଧ ସରିଛି ମାନେ ଅଧା ବାହାଘର ସରିଛି। ଫୁଲ ବାହାଘର ଭାଙ୍ଗି ଯାଉଛି, ଅଧା ବାହାଘରକୁ ଡିସମିସ୍ କରିପାରିବନି। ଆ ବା ବେଦୀରୁ ପରା ବର ଉଠି ପଳଉଛି, ଚଉଠି ରାତିରେ ପରା ଖଟ ଦୁଇଟା ହେଇଯାଉଛି, ସ୍ତ୍ରୀକି ଛାଡ଼ପତ୍ର ଦିଆଯାଉଛି, ଇଏ ତ କିଛି ହେଇନି। ଆପଣ ଯାଆନ୍ତୁ ଆଜ୍ଞା, ଆସନ୍ତା 17 ତାରିଖରେ ଆପଣ ପ୍ରସ୍ତୁତ ହୁଅନ୍ତୁ, ଠିକ୍ ସେଇ ତିଥିରେ ଆପଣଙ୍କ ଝିଅ ସହିତ ବିଶ୍ୱର ନିଶ୍ଚୟ ବାହାଘର ହବ। ଇଏ ଗୋଟେ କଥା ନା, ଆଉ ସେଟା ସ୍ୱାମୀ ସମାଧାନ କରିପାରିଲାନି, ସ୍ତ୍ରୀ ଡିସମିସ୍ କରି ବୁଝେଇଦେଲା। ହେଇ, ମତେ ଯା ଲାଗୁଛି ଇଏ ଘରର ମୁରବୀ ଇଏ ନୁହଁ, ଇଏ ଆଉ ହେଲା। ମୁଁ ସେଇ 17 ତାରିଖ ଅପେକ୍ଷା କଲି, ଆସୁଛି। ଆଉ ସେଦିନ ଯେମିତି ମତେ ଡିସମିସ୍ ନ କର। ଏ ଶ୍ରଦ୍ଧା, ଏବେ କୋଉ ମୁହଁରେ ମୁଁ ବିସ୍ମିତା ଘରେ ମୁହଁ ଦେଖେଇବି? କୋଉ ଅଧିକାରରେ ମୁଁ ବାଘଟାକୁ ଭାଙ୍ଗି ଦେବି? କୋଉ ଅଧିକାରରେ? ଦେଖ, କିଛି ଅସୁବିଧା ହବନି, ମୋର ବିଶ୍ୱାସ ସେ ନିଶ୍ଚୟ ଆମକୁ କ୍ଷମା କରିଦେବେ। ଚାଲ, ଆମେ ଏବେ ତାଙ୍କ ଘରକୁ ଯିବା। ଶ୍ରଦ୍ଧା, ଆରେ ଚାଲ ଚାଲ। ଏଇଠି କୋଉଠି ଥିବ ସେ କାଲା, ତା କ'ଣ ମଡ଼ାକୁ ଶୁଭୁଥିବ? ଏଇଠି ବୋଇଛନ୍ତି। ହାଇ, ମୁଁ ତମକୁ ଏତେ ଡାକୁଥିଲି, ମୋ କଥା ତମକୁ ଶୁଭୁନଥିଲା? ତମେ ଡାକୁଥିଲ, ମୁଁ ଭାବିଲି ବିଲେଇବ ବୋଉଛି। ତମ ଗାଲ ନାଲି ପକେଇଦେବି। ତମକୁ କହିଥିଲି ନା ଝିଅ ବାହାଘର ନିମନ୍ତ୍ରଣ କାର୍ଡ ଆଜି ବାଣ୍ଟିବାକୁ? ଚାଟିବାକୁ? ହଁ ଚାଟିବି। ଚାଟିବାକୁ ନୁହ, ନିମନ୍ତ୍ରଣ କାର୍ଡ ବାଣ୍ଟିବାକୁ। ଓ ନିମ ପତ୍ର ଚାଟିବାକୁ? ଏଇ ମୋଠି କଣ କାଛୁ କୁଣ୍ଡିଆ ହେଇଛି, ମୁଁ ନିମ ପତ୍ର ଚାଟିବି? ଅନେଇଲ, ତମ ତଣ୍ଟି ଚିପିଦେବି। ଚାଟିବାକୁ ନୁହ କି ବାଟିବାକୁ ନୁହ, ଏଇ ନିମନ୍ତ୍ରଣ କାର୍ଡ ବାଣ୍ଟିବାକୁ। ଓ ନିମନ୍ତ୍ରଣ କାର୍ଡ ବାଣ୍ଟିବାକୁ? ହଁ, ଆଉ ଯାଇ ସାଙ୍ଗେ ସାଙ୍ଗେ ବାଣ୍ଟିଦେବି। ହଁ ଶୁଣ, କଣ 2 କ୍ୱିଣ୍ଟାଲ ଖାସି ମାଂସ ବଇନା ଦିଆ ହବ। କଣ 2 ହଳ ଖାକି ପୋଷାକ ବଇନା ଦିଆ ହବ? ୟାଙ୍କ ଦ୍ୱାରା କିଛି ହବନି, ଝିଅର ବାପ ହେଲେ କଣ ହେଲା, ଝିଅର ବାହାଘର ଚିନ୍ତା ଟିକିଏ ବି ନାହିଁ। ମ୍ୟାଡାମ ରାଗନି, ମ ଜମା ରାଗନି, ଆମ ବାହାଘର କଥା ଆମର ଭଲିକି ମନେ ଅଛି। ସେଦିନ ମୁଁ ବର ବେଶରେ ସଜ ହେଇ ବାଜା ବଜେଇ ବାଣ ଫୁଟେଇ ତମ ଏରିଆରେ ଏଣ୍ଟ୍ରି କଲି, ଲୋକମାନେ ପୁରା ଚମକି ଗଲେ। ଆଉ ତମର ମନେ ଥିବ ଅମନିଆକୁ ସାକ୍ଷୀ ରଖିକି ଖଇ କେଉ ଗୁଡ଼ାକୁ ଏମିତି ବିଞ୍ଚି ଦେଲି ଯେ ତମ ଉପରେ ଏମିତି ପଡ଼ି ଯାଇଥିଲି। ଝିଅ ବାହାଘର ବେଳେ ନିଜ ବାହାଘର କଥା ମନେ ପଡ଼ିଯାଉଛି? ହେ ଶୁଣ, କ'ଣ ଝିଅ ବାହାଘର ପାଇଁ ସବୁ ମାର୍କେଟିଂ ହେଇକି ଥୁଆ ହେଇଛି, ତାକୁ ତମେ ଅଟୋରେ ନେଇ ଆସିବ। ଶୁଭିଲା, ଅଟୋରେ ନେଇ ଆସିବ। ଏତେ ଜୋର କ'ଣ ଚିଲଉଛ, ମୁଁ କ'ଣ କାଲା? ନାଇଁ, ମୁଁ କାଲୁଣି। ଓହୋ, ଓହୋ ନା,
ହଉ ହେଲା ମୁଁ ଯାଉଛି, ତମ କଥା ମାନି ମାର୍କେଟରୁ 5 କିଲୋ ଅଟା ନେଇ ଆସିବି ହେଲା। ଅଟା ଆଣିବ କିଛି ହବନି। ଝିଅ ବାହାଘର ତେଣେ 15 ଦିନ ରହିଲା, 15 ମିନିଟ ମତେ ଫୁର୍ସତ ନାହିଁ, ହେଲେ ୟା ଦ୍ୱାରା କିଛି ତ ହେଇପାରିବନି ଆଉ ଖଡ଼ା ଶାଗ ବି ସିଝିବନି। ଇଏ କହିଲା ଭଳିଆ ବିଶାଳ ଭଳିଆ ଗୋଟେ ଡାକ୍ତର ଯାଇ ପାଇବା କ'ଣ ଯାଇତାଇ କଥା, ସତେ ଯେମିତି ହାତୀ ମୋ ଝିଅ ମୁଣ୍ଡରେ ସୁନା କଳସି ଢାଳିଛି। ହଁ ମାଉସୀ। ହଁ ନମସ୍କାର। ଆରେ ବାପା, ଇଲୋ ମା, ତମେ 2 ଜଣ ଯାକ ହେଇଛ? ହଉ ହେଲା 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 ହେଲା। ଆଚ୍ଛା କହିଲ ଘର ସମସ୍ତେ ଭଲ ଅଛନ୍ତି? ଆଉ ମୋ ବିଶୁ? ଆମେ ତ ତାଙ୍କରି ପାଇଁ ଆସିଛୁ ମାଉସୀ। ହେ କ'ଣ ହେଇଛି, କ'ଣ ହେଇଛି ମୋ ଜ୍ୱାଇଁଙ୍କର, ମୋ ଜ୍ୱାଇଁ? ଆରେ ତମେ ମାନେ କିଛି କହୁନ ଯେ ମାଉସୀ, କେଉଁଠୁ କହିବି, କେମିତି କହିବି, ମାନେ କଥା କ'ଣ କି କୁହ ବାପା। ବାପା କ'ଣ ହେଇଛି ସତ କଥାଟା ମୋତେ କୁହ। ମାଉସୀ କଥା କ'ଣ କି, ତମ ଝିଅ ଭାଗ୍ୟରେ ଆଉ ବିଶୁ ନାହିଁ। ସତ୍ୟ ତୁ ହୋସରେ ଥାଇ କହୁଛୁ ତ, ତୁ ଭୁଲି ଯାଉଛୁ ତୋ ଭାଇ ସହିତ ମୋ ଝିଅର ନିର୍ବନ୍ଧ ସରିଯାଇଛି। ନିର୍ବନ୍ଧ ଅର୍ଥ ଅଧା ବାହାଘର। ଆମେ ସେ ବାହାଘର ଭାଙ୍ଗିଦେବାକୁ ଆସିଛୁ ମାଉସୀ। ତୁ ଯାହା କହିଲୁ ଆହୁରି 1000 ଥର ଚିନ୍ତା କରି କହ, 1000000 ଥର ଭାବିକି କହ। ମୋ ସହିତ ବିଶ୍ୱାସଘାତକତା କରିବା ପରେ 12 ଘଣ୍ଟା ବଞ୍ଚିବା ବି ମୁସ୍କିଲ ହେଇଯିବ। ହାରି ଦିଅନ୍ତୁ ମାଉସୀ, ମୁଁ ମରିଗଲେ ଯଦି ସବୁ ସମସ୍ୟାର ସମାଧାନ ହେଇଯିବ ତାହେଲେ ମୋର ବି 15 ମିନିଟ ବଞ୍ଚି ରହିବା ସମ୍ଭବ ନୁହଁ। ତୁ ଭାବୁଛୁ ଏମିତି କଥା କହି ମୋ ମନକୁ ବଦଳେଇ ଦେବୁ? ଆଇ ଶୁଣ, ମୋ ସହିତ ଗର୍ଦ୍ଦାରୀ କରିବା ଅର୍ଥ ତମ ସାରା ପରିବାର ଗୋଟେ କୋକେଇରେ ଶୋଇ ମଶାଣୀକୁ ଯିବା। ମଶାଣୀକି ଯିବା ପାଇଁ ମୁଁ ପ୍ରସ୍ତୁତ ଅଛି ମାଉସୀ, ଆପଣ ମୋତେ ମାରି ଦିଅନ୍ତୁ, ହେଲେ ମୋ ସ୍ୱାମୀ ଦିଅରକୁ ଆପଣ କ୍ଷମା କରିଦିଅନ୍ତୁ। ମାଉସୀ ଆମକୁ ବିଶ୍ୱାସ କରନ୍ତୁ, ଆମେ ଜାଣିଶୁଣି ଏ ଭୁଲ କରିନୁ, ପରିସ୍ଥିତି ଆମକୁ ବାଧ୍ୟ କରିଛି ଏ ବାହାଘରଟା ବନ୍ଦ କରିଦେବା ପାଇଁ। କଥାଟା ଏତେ ଦୂରକୁ ଆଗେଇ ଯାଇଛି, ବିଶୁ ଆଉ ବିସ୍ମିତାର ବାହାଘର ହେଲେ ସବୁକିଛି ଓଲଟ ପାଲଟ ହେଇଯିବ। ମାଉସୀ ସବୁକିଛି ଓଲଟ ପାଲଟ ହେଇଯିବ। କ'ଣଟା ହେଇଯିବ? ହଁ କ'ଣଟା ହେଇଯିବ, ତୋ ଭାଇଟା ମରିଯିବ ନା ତୋ ସ୍ତ୍ରୀଟା ବିଧବା ହେଇଯିବ। ମାଉସୀ ଆପଣ ସତ କଥାଟା ଶୁଣନ୍ତୁ, ବିଶୁଙ୍କ ପାପକର୍ମ ପାଇଁ ଆଉ ଗୋଟେ ଝିଅ ମା ହବାକୁ ଯାଉଛି। ଏଇଟା କ'ଣ ନୂଆ କଥା, ଆଜିକାଲି ତ ଅନେକ କୁଆରୀ ଝିଅ ଏଇଆ ହିଁ କରୁଛନ୍ତି, ଆଉ ତାପରେ ତାଙ୍କ ପେଟ ଭିତରେ ସେ ପିଲାମାନଙ୍କୁ ମାରି ଦେଉଛନ୍ତି। ଠିକ ସେମିତି ବିଶୁର ଖିଆଲି ପାଇଁ ଜନ୍ମ ହବାକୁ ଯାଉଥିବା ସେ ପିଲାଟା ମା ପେଟରୁ ମରିବ। ସେ ପିଲାଟା ମରିଗଲେ ତା ମାଆଟା ବି ମରିଯିବ। ଆଉ ତୁ କ'ଣ ଭାବୁଛୁ, ସେ ମା ପିଲାଙ୍କୁ ବଞ୍ଚିବାକୁ ଯାଇକି ମୋ ଝିଅଟାକୁ ମାରିଦେବି? ତା ସାଙ୍ଗସାଥି ଗାଁ ଗଣ୍ଡା ବନ୍ଧୁବାନ୍ଧବ ସମସ୍ତେ ଜାଣିସାରିଛନ୍ତି, ଆସନ୍ତା 17 ତାରିଖ ଡକ୍ଟର ବିଶାଳ ମହାପାତ୍ର ସହିତ ତାର ବାହାଘର। ତା ବାହାଘର ବନ୍ଦ ହେଲେ ସିଏ ଯଦି ଆତ୍ମହତ୍ୟା କରିଦିଏ ମୁଁ ତାକୁ ବଞ୍ଚାଇ ପାରିବି ତ? ଆପଣଙ୍କ ଝିଅର କିଛି କ୍ଷତି ହେଇଯାଉ ସେ କଥା ଆମେ ଚାହୁଁନୁ, ଆମେ କେବଳ ଏଇଥିପାଇଁ ଆସିଛୁ କ'ଣ କଲେ ହିଁ ସମସ୍ୟାର ସମାଧାନ ହବ। ମାଉସୀ ଆପଣ ଇଚ୍ଛା କଲେ ସବୁକିଛି ଠିକ ହେଇଯିବ। ମାଉସୀ ଆପଣ ନିଜେ ବୁଝି ଆପଣଙ୍କ ଝିଅକୁ ବୁଝାଇ ଦିଅନ୍ତୁ, ଆପଣଙ୍କ ଝିଅ ଭାଗ୍ୟରେ ବିଶୁ ନାହିଁ। ମାଉସୀ ମୋ ଝିଅ ଭାଗ୍ୟରେ ବିଶୁ ନାହିଁ ମାନେ ତମମାନଙ୍କ ଭାଗ୍ୟରେ ଆୟୁଷ ନାହିଁ। ମାରିଦେବି, ଦାନ୍ତ ଖୋଳି ଯାଇକି ତମ ଦୁଇଟାକୁ ପୋତିଦେବି, କେହି ବଞ୍ଚି ପାରିବନି, ଶେଷ କରିଦେବି, ମୁଁ ଶେଷ କରିଦେବି, ଅପେକ୍ଷା କର। ମମି ମଣିଷ ପୁଣିଆ ତୋ ପାଖରେ ଅଛି ନା ନାହିଁ, ଏତେ ତଳକୁ ତୁ ଖସି ଯାଇପାରିଲୁ, ମଶାଣିକି ଯିବା ବୟସରେ କାହାକୁ କେମିତି କଥାବାର୍ତ୍ତା କରନ୍ତି, କାହାକୁ କେମିତି ବ୍ୟବହାର ଦେଖାନ୍ତି ଏତିକି ବି ଶିଖିପାରିଲୁନି। ଆରେ ଏ ଦୁଇଟା ମଣିଷକୁ ମୁଁ ଯେତିକି ଜାଣିଛି ଏ ଦୁନିଆରେ କେହି ବି ଜାଣିନଥିବେ। ଫୁଲରେ ହୁଏତ କଣ୍ଟା ଥାଇପାରେ, ଚନ୍ନାରେ ହୁଏତ କଳଙ୍କ ଅଛି, ହେଲେ ଏମାନଙ୍କ ପାଖରେ ସେସବୁ କିଛି ବି ନାହିଁ। ଆଇ ତମ ସଫେଇ ଦେବା ସେତିକି ଥାଉ, ପ୍ରଥମେ ପଚାର ଏମାନେ ଏଠିକି କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି ସିଏ? ମୁଁ ଆତ୍ମହତ୍ୟା ନ କରି ଏଠିକି ଆସିକି ବହୁତ ବଡ଼ ଭୁଲ କରିଛି ସାର୍, ବିଶୁ ମୋ ଛାତିର କଲିଜାଟାକୁ କାଢ଼ି ନେଇଛି, ମୋ ମୁଣ୍ଡଟାକୁ ଅଲଗା କରିଦେଇଛି ସାର୍। ସତ କଥାଟା କ'ଣ କୁହ? ଆମେ କିଛି କହିପାରୁନୁ ସାର୍, ଆପଣଙ୍କ ସାମ୍ନାରେ ଠିଆ ହେବା ପାଇଁ ଆମ ଗୋଡ଼ ହାତ ଥରୁଛି, ଜୀବନଟା ଅଟକି ଯାଉଛି। ମୁଁ କହୁଛି ଶୁଣ ଭାଇ, ଏମାନେ ଆସୁଛନ୍ତି ମୋ ଝିଅ ବାହାଘର ବନ୍ଦ କରିଦେବାକୁ, ଆଉ କାହିଁକି ଜାଣିଛ, ବିଶ୍ୱର ପାପକର୍ମ ପାଇଁ ଆଉ ଗୋଟେ ଝିଅ ମା ହବାକୁ ଯାଉଛି। ଏଇଥିପାଇଁ କହୁଥିଲେ ୟା ପରିବାର ଏତେ ଭଲ, ଏମାନେ ଏମିତି ଚରିତ୍ରବାନ। ଏ ପମି ତୁ ଜମାରୁ ବ୍ୟସ୍ତ ହେବା ଦରକାର ନାହିଁ,
अरे भगवान तो झीव को बचाई जा हूँ बाहर पूर्व कथा जना पड़गला पर तो सबकि ओलट पलट हो जाए मुझे सब ओलट पलट करदेवी विशु मो झी को छाड़ी से झी को बाहर विधवा करदेवी भाई बमी तू विशु उपर तो नजर टा फेर आन ताको ज्वाई करबा कथा भूली जा तमे भूली जाउ तो भाई विशु सहित मो झीर निर्बंध सरी जाइछि नाही बमी नाही तते भी मन रखियो पड़िबो विशु से झीर मन रे सिंदूर देई सरिछि त हृदय रे सिंदूर देई सरिछि खाली सिंथी रे सिंदूर दबाटा बाकी अछि हाउ तमो आदर्श पणिया सती कि थाउ मु बहुत पाई गली बहुत हो गेला बस मु तमर केहि नहे मो झीर तमर किछि नहे हेले ये परलोक को पाई तम हृदयटा कांदी उठुछि मु तुमको सफा सफा कह दौ भाई तुमरा एक कथार मुंड खाड़ा दरकार ना बमी तुम मत भूल बुझना मुझे कहूँ समस्त भल तुम्हें के भल चिंता करमती चिंता कर तुम्हें तो गोटे स्वार्थपर कौन कहलु तू कान डेरी भल भाव शुण तुमर आध्यस्थी पणिया दरकार ना आई मान सहित मिसी मो झी बाघर बंद करने को चेष्टा कले मु भूली जीवी तमे मो बड़ भाई बोली बेच रास्तार तुमको मु बेचित कर देबी यू नॉनसेंस सर चुप ही जानतु सर आउ किछि कहंतु नि चुप ही जानतु सर चुप ही जानतु आप चुप ही जानतु चुप ही जानतु आप तो आपे आपे चुप ही जीवी रे मा केमिते आउ पार्टी खोलिबी जो सान भुंटा को निचर भाभी पाखे आनी रखी सब सुख दुख रे पचरे चिड़ा होती से तो आज मत बुली पड़ी गोईटा मारा आउ कहु अधिकार नहीं ता कथा रे मु पार्टी खोली सब भूल मोर सर मोरी पई आपन को मन रे आघात लागिला मोरी पई आपन को आखिर लुह आसला सर आपन आपन मते क्षमा कर दियो नहीं नहीं तमें दिटा ठिया हल कहीं जाओ से आसंता सतर तारीख दिन विशु को बर विषय एठ की पठे दबो किंतु मौसी सब कथा जान सर पर बुझी सर पर मुझे कौन कह कि दरकार नहीं जाओ बाहर जाओ हाई ठिया कौन बे जाओ बाहर जाओ तमें दिटा भलर भलर जीव ना ना केमी चली मौसी समस्या समाधान समाधान गोटे रास्ता विशाल सहित विस्मितार बाघर नाई मौसी ए समस्या समाधान र आउ गोटे भी रास्ता अच्छे जो रास्ते गले कह रि भी असुविधा हम ए बदले अरे तू कड़े आसलु मो नना नुआउ समस्यार बोझ को मुंडर बो अणनिश्वास है मुझे शांति रही था मुसीचे मो नना नुआर जदि किसी आपत्ति न था मौसी जदि किसी अभियोग न था विस्मिता को मुहबी कौन कहलु मो झी को तू बाहु के रोजगार करुचु फैशन बाबद को मो झी मसक जी खर्च कै गोटाए बर्ष रू से रोजगार करुनु तो भाया गोटे छोटल ये प्रेमांजलि तरासी जयी हवा को साहस कला केमी कथा को आग को न बढ़े ये शेष हो दिंतु मौसी समय चका भौरी भितर अणनिश्वास ही जाऊला बेले मो बादल आसी मत उद्धार करने को आप सुजोग दिंतु मौसी मो मझिया भाई कर भूल प्राचित आप सुजोग दिंतु आप राजी जातु आप झील को आम घर को बो कर पठे था मछली बो ना सान बो कर तम मैंने कथा को भल भाव चिंता कर विश्व गोटे डाक्तर बोली मुझे ज्वाई करने को इच्छा करी ये बादल टाको जय करबे को स्वार्थ रे मु भी मो स्वार्थ पे आसीनी मौसी समस्त मंगल पे आसी छी आ किछ कह दरकार नै जा बाहर जाटू मौसी कोन मौसी मौसी उछबे जा बाहर जा कोन मौसी तो सुबिला नै जा बाहर जाबे नै मम्मी मो चाहने से एटू खाली हाथ रे फेरी जानतु काहे कि ना
ମୁଁ ତାଙ୍କ ପ୍ରସ୍ତାବରେ ରାଜି। ତୁ କିଛି ନ ବୁଝି ନସୁଛି? ସବୁ ବୁଝିଛି ମମି। ବିସ୍ମିତା ସବୁ ଜାଣିଛି। ଯୋଉ ଘରର ବୋହୂ ହବା ପାଇଁ ମୁଁ ବାହାଅଳତା କିଣି ସାରିଛି, ଯୋଉ ଘରର ଚଟାଣ ମତେ ବୋହୁ ବେଶରେ ପାଛଟି ନେବାକୁ ଅପେକ୍ଷା କରିଛି, ସେଇ ଘରକୁ ମୁଁ ନିଶ୍ଚୟ ଯିବି। ହେଲେ ମା, ତୁ ୟାକୁ ବା ହେଲେ ଭଲରେ ଦିମୁଠା ଦିନକୁ ଖାଇପାରିବୁନି, ଭଲରେ ଖଣ୍ଡେ ପିନ୍ଧି ପାରିବୁନି। ମମି, ଶସ୍ତା ଶାଢ଼ୀ ପିନ୍ଧି ଶାଗ ପଖାଳ ଖାଇ ମୁଁ ମୋ ଜୀବନଟାକୁ ବିତେଇ ଦେବି। ମମି, ତା ଛଡ଼ା ଦୁଃଖ କଷ୍ଟ ଭିତରେ ନିଜକୁ ଆଡ଼ଜଷ୍ଟ କରିବା ତ ନାରୀର ଧର୍ମ। ନାଇଁ ରେ ମା, ମୁଁ ଜାଣିଶୁଣି ତତେ ମୁଁ ମଝି ନଈର ସୁଅକୁ ଭସେଇ ଦେଇପାରିବିନି। କିଏ କହୁଛି ମୁଁ ମଝି ନଈରେ ଭାସିଯିବି? ମମି, ବିସ୍ମିତା, ଏଇ ବାଦଲ ବାବୁଙ୍କ ଭଳି ନାଉରି ଥାଉ ଥାଉ ମୁଁ କ'ଣ କୂଳରେ ପହଞ୍ଚି ପାରିବିନି? ବିସ୍ମିତା, ତ ବିସ୍ମିତାର ଭାଗ୍ୟ ଏ ବାଦଲ ବାବୁଙ୍କ ଭବିଷ୍ୟତ ସହିତ ଯୋଡ଼ି ସାରିଛି। ମମି, ବିଶାଲ ବାବୁଙ୍କ କଥା ଭାବିବ ମୋ ପାଇଁ ବୋକାମି ହବ, ଭୁଲ ହବ, ଅପରାଧ ହବ। ମୋ କଥା ତୁ ରଖ ମମି, ତୋ ଝିଅର ଇଚ୍ଛାକୁ ତୁ ପୂରଣ କର, ପୂରଣ କର ମମି। ଠିକ୍ ଅଛି, ବାଦଲକୁ ବାହା ହେଇ ତୁ ଯଦି ଖୁସିରେ ରହିବାକୁ ଚାହୁଁଛୁ ମୁଁ କାହିଁ ଆପତ୍ତି କରିବି। କେବଳ ତୋରି ମଙ୍ଗଳ ପାଇଁ ମୁଁ ଆଉ କାହାର ଅମଙ୍ଗଳ ଚିନ୍ତା କରୁଥିଲି। ମମି, ଠିକ୍ ଅଛି, ତୋ ଖୁସିରେ ମୁଁ ଖୁସି, ହେଲା? ଏ ମା, ତମେ ଆମକୁ ବହୁତ ବଡ଼ ବିପଦରୁ ଉଦ୍ଧାର କରିଦେଲ ମା, ତମ ଋଣ ଆମେ ଜୀବନ ସାରା ଶୁଝି ପାରିବୁନି। ଏ ବାଦଲ, ଆରେ ତୁମ ସାନ ଭାଇ ନୁହେଁ ରେ, ଆଜିଠାରୁ ତୁମ ବାପା ହେଇଗଲୁ, ବାପ ହେଇ ଗୋଟେ ପୁଅକୁ ତୁ ସାହାରା ହେଲୁ। ଠିକ୍ ତୋରି ପରି ବୋହୁଟିଏ ଆମରି ଘର ପାଇଁ ଦରକାର ଥିଲା ରେ ମା, ଯାହାର ମିଠା ମିଠା କଥାରେ ମୋ ପେଟ ପୁରି ଯାଉଛି। ନାନୀ, ଆଉ ସେଠିକି ଗଲା ପରେ ମୋ ଦିନ କେମିତି କଟିବ ମୁଁ ନିଜେ ବି ଜାଣିପାରୁନି। ଶ୍ରଦ୍ଧା, ଆରେ ଠିଆ ହେଇଛୁ କ'ଣ? ଆସ ଘରକୁ ଯିବା, ସେଇ ଗୋଟାଏ ଦିନରେ ଦୁଇଟା ବାହାଘର। ଆମେ ଆସୁଛୁ ବିସ୍ମିତା, ବାଦଲ ଆସ, ତୁମେ ଆସୁ ବାଦଲ। ମୁଁ ଆସୁଛି ବିସ୍ମିତା ଦେବୀ। ଆଉ ଦେବୀ ନୁହେଁ, ବିସ୍ମିତା, କେବଳ ବିସ୍ମିତା। ଏଇ ବାଦଲଙ୍କ ବିସ୍ମିତା। ଆମ ବାହାଘରକୁ ସ୍ୱୀକୃତି ନ ଦେବା ପାଇଁ ଏଇଟା ତମର ଗୋଟେ ବାହାନା। ଆଉ ସବୁଠୁ ବଡ଼ କଥା ହେଲା, ଆଦର୍ଶ ଦେଖିବାକୁ ଯାଇ ମୋ ମଝିଅନାକୁ ଏକ୍ସପେରିମେଣ୍ଟ କରିବା ପାଇଁ ତମେ ତାକୁ ଚାନ୍ସ ଦେଲ। ହଁ, ମୁଁ ମାନୁଛି ରେ ମା, ମୁଁ ତାକୁ ଚାନ୍ସ ଦେଇଛି। ହେଲେ ମଣିଷ ଯେତେବେଳେ ମଝି ନଈରେ ବୁଡ଼ି ଯାଉଥାଏ, କୁଟା କ୍ଷୀର ଟେରିବ ସାହାଯ୍ୟ ନେଇଥାଏ, ସାପଟାକୁ ଦରକାର ପଡ଼ିଲେ କାଠ ଖଣ୍ଡି ଭାବି ଚାବୁଡ଼ି ପକାଏ। ମୁଁ ବି ଠିକ୍ ସେମିତି କିଛି ରାସ୍ତା ନ ପାଇ ବିଶୁର ସାହାଯ୍ୟ ନେଇଥିଲି, ହେଲେ ବିଶୁ ସମ୍ପୂର୍ଣ୍ଣ ସଫଳ ନହେଲେ ବି କିଛି ମାତ୍ରା ତ ସଫଳ ହେଇଛି, ଯେଉଁଥିପାଇଁ 2 ଘଣ୍ଟା ଭିତରେ ଶେଷ ନିଶ୍ୱାସ ଛାଡ଼ିବାକୁ ଥିବା ନରେଶର ଏବେ ବି ନିଶ୍ୱାସ ପ୍ରଶ୍ୱାସ ଚାଲିଛି। ଆଉ ବାକି ରହିଲା ତମ ବାହାଘରକୁ ଅସ୍ୱୀକାର କରିବା କଥା, ତୁ ମୋତେ ବୁଝିପାରିବୁନି ରେ ମା? ଏତେ ବ୍ରସ୍ତେ ସ୍ମୁକର ହୃଦୟଟାକୁ ତୁ ଚିହ୍ନି ପାରିବୁନି। ଯେଉଁଦିନ ଶୁଣିଲି ମୋ ନରେଶ ତୋତେ ବାହା ହେଉଛି, ସେଦିନ ଖୁସିରେ ମୋ ମନଟା ନାଚି ଉଠିଲା। ତୋତେ ନେଇ କେତେ କଥା ଭାବିଥିଲି, କେତେ ସ୍ୱପ୍ନ ଦେଖିଥିଲି। ଅନେକ ଦିନ ହେଲାଣି ସଞ୍ଜବତି ପାଇନଥିବା ହେ ଅଗଣାର ତୁଳସୀ ଚଉରାଟା ଏଣିକି ନୀତି ପୂଜା ପାଇବ। ମୋର ତ କେହି ନିଜର ବୋଲି ଝିଅ ନାହାନ୍ତି, ପ୍ରଥମ ଥର ପାଇଁ ଗୋଟେ ଝିଅ ମୁହଁରୁ ହେ ଦେବରା ଦେଶମୁଖ ବାପ ଡାକ ଶୁଣିବ ରେ ମା, ବାପ ଡାକ ଶୁଣିବ। ଲଗ୍ନା, ଲଗ୍ନା ସାଥିରେ ରହିବା ସାତ ଜନମ।
ମୁଁ ଆସିଛି ଲଗ୍ନା, ତମ ନରେଶକୁ ଦେଖ ଲଗ୍ନା, ମୁଁ ଭଲ ହେଇଯାଇଛି ଲଗ୍ନା, ଦେଖ ଲଗ୍ନା, ତମେ ଯଦି ମୋ ପାଖେ ପାଖେ ରହିବ ନା, ଦେଖ ମୋର ଟ୍ରିଟମେଣ୍ଟ ଦରକାର ନାହିଁ, ମେଡିସିନ ଦରକାର ନାହିଁ, ମୁଁ ଆପେ ଆପେ ଭଲ ହେଇଯିବି, ମୁଁ ଠିକ ହେଇଯିବି ଲଗ୍ନା। ମୋ ସାନ ବାବୁ ଠିକ ହେଇଛନ୍ତି, ତମେ ତାଙ୍କୁ ଧରି ଏଇ ଗାଡ଼ିରେ ଏମିତି ବୁଲେଇଲେ ନା, ଦେଖିବ ନୂଆ ମା, ମୋ ସାନ ବାବୁ ଖୁବ୍ ଶୀଘ୍ର ଭଲ ହେଇଯିବେ। ତମେ ତମେ ଜାଣିଛ ନା ନୂଆ, ତମେ ଜାଣିଛ ନା, ତମେ ଡାକ୍ତରଖାନା ଛାଡ଼ି ଆସିଲା ପରେ ମୋ ସାନ ବାବୁଙ୍କ ଆଖି ପଲକ ପଡ଼ିନି, ପ୍ରତି ମୁହୂର୍ତ୍ତରେ ସେ ଖାଲି ତୁମକୁ ଖୋଜିଛନ୍ତି। ନୂଆ ମା, ଲଗ୍ନା ଲଗ୍ନ ହେଇ ପାଗଳାମି କରି କମ କାନ୍ଦିଛନ୍ତି ସିଏ। ହଁ ରେ ମା, ତୋ ନରେଶ ଆଖିରୁ ଲୁହ ତୁ ନିଜେ ପଚିଦେ ରେ ମା, ତୁ ତାକୁ ପୁଣି ଥରେ ନିଚର କରିନେ, ତୁ ଚାହିଁଲେ ସେ ଖୁବ୍ ଶୀଘ୍ର ଭଲ ହେଇଯିବ, ଆଉ ଆମେ ଦେଖିଥିବା ସବୁ ସ୍ୱପ୍ନ ଆମର ସତ ହେଇଯିବ। ଏ ମା, ସାବିତ୍ରୀ ତ ପୁଣି ଯମରାଜ ପାଖରୁ ସେଦିନ ତା ସ୍ୱାମୀକି ଫେରେଇ ଆଣିଥିଲେ, ଆଉ ତୋ ସ୍ୱାମୀ ତ ତୋରି ପାଖରେ ଅଛି। ଯାଅ ନୂଆ ମା, ମୋ ସାନ ମାମୁଙ୍କ ପାଖକୁ ଯାଅ, ଡାକ ନରେଶ। ଜାଣିଛ ଲଗ୍ନା, ତମେ ଯଦି ମୋ ପାଖେ ପାଖେ ରହିବ ନା, ମୁଁ ସାରା ଦୁନିଆକୁ ଜିତିଯିବି। ହଁ, ତମେ ଏତେ ଶୀଘ୍ର ହାରିଯିବାକୁ ମୁଁ ଚାହୁଁନି ନରେଶ। ଲଗ୍ନା, ମୁଁ ତମକୁ ନିଜେ ଜିତେଇଦେବି, ଏଇ ନିଅ ନରେଶ। ଆମ ଦାମ୍ପତ୍ୟ ଜୀବନର ପ୍ରଥମ ଉପହାର ନିଅ, ନିଅ ନରେଶ, ନିଅ। What? Divorce paper? ଲଗ୍ନା, ଇଏ କ'ଣ? ଆକାଶରୁ ଖସି ପଡ଼ିଲା ବୋଧେ, ଭଲରେ ଭଲ ସାଇନ କରିଦିଅ। ନାଇଁ ନାଇଁ ଲଗ୍ନା, ନାଇଁ, ମୁଁ ତମକୁ ତ ମାନିପାରିବିନି। ଆରେ ଦାମ୍ପତ୍ୟ ଜୀବନ ଆରମ୍ଭ ହେବା ଆଗରୁ ମୁଁ ତମକୁ ମୋଠୁ ଦୂରେଇ ଦେଇପାରିବିନି, ତମେ ମୋତେ ପର କରିଦେଇପାରିବନି ଲଗ୍ନା, କେବେ ପର କରିଦେଇପାରିବନି। ଆଉ କ'ଣ ଏଇଠି ରହିବୁ, ତମ ପରି ମୋ ଗୋଡ଼ ଦୁଇଟାକୁ ପାରାଲିସିସ୍ କରିଦେବି। ଏ ଲଗ୍ନା, ଅନ୍ୟ ମାନଙ୍କ ପରି ମୋ ଜୀବନ ବି ଦୁଃଖ ରାତି ଆସିଛି, ହେଲେ ବିଶ୍ୱାସ କର ଲଗ୍ନା, ହେ ଦୁଃଖ ରାତି ଦିନେ ଦିନେ ପାଇଯିବ, ମୋ ଉପରେ ଭରସା ରଖ। କଥା କହି ମୋ ମନ ଭୁଲିବାକୁ ଭୁ ଚେଷ୍ଟା କରନି ଲଗ୍ନା, ତମ ଉପରୁ ଡକ୍ଟର ମାନଙ୍କ ଭରସା ତୁଟି ଯାଇ ଯେତେବେଳେ ମୁଁ କେମିତି ବିଶ୍ୱାସ କରିବି। ମୁଁ ଆଡଭୋକେଟ ସହ କଥା ହେଇସାରିଛି, ଭଲରେ ଭଲରେ ତମେ ସାଇନ କରିଦେଲେ ମୁଁ ବହୁତ ଖୁସି ହେବି। ମୁଁ ଜାଣିଛୁ ଲଗ୍ନା, ସ୍ତ୍ରୀକୁ ଖୁସି କରିବା ସ୍ୱାମୀର ପ୍ରଥମ କର୍ତ୍ତବ୍ୟ, ହେଲେ ତମକୁ ଏ ଖୁସି ମୁଁ ଦେଇପାରିବିନି ଲଗ୍ନା, ପାରିବିନି। ଆରେ ତା ମତରେ ସିନ୍ଦୁର ଦେଇ ସାତ ଜନ୍ମ ପାଇଁ ନିଜର କରିଛି, ତାକୁ ମୋଠୁ ଅଲଗା କରି ଦେଇପାରିବିନି ଲଗ୍ନା। କହିଲି ତ ତମେ ମୋର ଦରକାର ନୁହଁ ବୋଲି ଲଗ୍ନା, ତମ ପରି ଗୋଟେ ହତଭାଗ୍ୟର ହାତ ଧରି ମୁଁ ବହୁତ କିଛି ପାଇଗଲି। ପ୍ଲିଜ ନରେଶ, ପ୍ଲିଜ ମୋତେ ମୁକ୍ତି ଦିଅ, ଏଥିରେ ଭଲରେ ଭଲ ଗୋଟେ ସାଇନ କରିଦିଅ। ତମେ ମୋର ସେଇ ଲଗ୍ନା ନା, ସେ ମୋତେ ଦିନେ ପାଗେଳିଙ୍କ ପରି ଭଲ ପାଉଥିଲା, ଚାମୁଣ୍ଡରେ ସିନ୍ଦୁର ନଦେଲେ ବିଶ୍ୱ ବିଦା ବୋଲି ମୋତେ ଧମକ ଦଉଥିଲା, ଆଜି ସେଇ ଲଗ୍ନା ମୋତେ ଡିଭୋର୍ସ ଦେଇ ବିଶ୍ୱ ପିଇବାକୁ ବାଧ୍ୟ କେମିତି କରୁଛି? ମୁଁ ନୁହଁ, ପରିସ୍ଥିତି ମୋତେ ବାଧ୍ୟ କରୁଛି। ତମେ କହୁଥିଲ ନା ନରେଶ ତମ ମନରେ ଅଛି, ତମ ହୃଦୟରେ ଅଛି, ତମର ପ୍ରତ୍ୟେକଟି ରକ୍ତ ବିନ୍ଦୁରେ ଅଛି ବୋଲି। ହଁ କହୁଥିଲି ସେତିକି ବେଳେ, ସେତେବେଳେ ତମକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଥିଲି, ତମେ ଜଣେ IPS ଅଫିସର ହବ, ଏଇ ହାତରେ ମୋର ଲକ୍ଷ ଲକ୍ଷ ଟଙ୍କା ଧରାଇ ଦବ, ହେଲେ ଆଜି ସବୁକିଛି ବଦଳି ଗଲା, ସବୁକିଛି ଓଲଟ ପାଲଟ ହେଇଗଲା, ସବୁକିଛି। ତମେ ତାହେଲେ ମୋତେ ଭଲ ପାଉନଥିଲ, ମୋ ଟଙ୍କାକୁ ଭଲ ପାଉଥିଲ, ମୋ IPS ପଦବୀକୁ ଭଲ ପାଉଥିଲ ନା? ଭଲ ସେଇଟା ସାଇନ କରିଦିଅ, ଚୁପଚାପ ସାଇନ କରିଦିଅ। ମୁଁ ପାରିବିନି ଲଗ୍ନା,
ମୁଁ ପାରିବିନି, ତମକୁ ମୁଁ ଢୋଲଗା କରିପାରିବିନି। ଏଇ ତମେ କହିଲ ଲୋକନା, ତମକୁ କେମିତି ମୋଠୁ ଅଲଗା କରିଦେବି? ଆରେ ଯାହାର ମୁହଁଟା ପ୍ରତି ମୁହୂର୍ତ୍ତରେ ମୋ ଆଖି ସାମ୍ନାରେ ନାଚିଯାଏ, ତାକୁ ତାକୁ ଏ ମନର ଆଲବମ୍ରୁ କେମିତି ଚିରିଦେବି? କିଛି ଲେଖିବାକୁ ଆରମ୍ଭ କଲେ ଯେଉଁ ଲଗ୍ନର ନାଁଟା ଆପେ ଆପେ ଲେଖି ହେଇଯାଏ, ତାକୁ ଏ ମନରୁ କେମିତି ଲିଭେଇଦେବି? ମୁଁ ପାରିବିନି ଲଗ୍ନ, ମୁଁ ତମକୁ ମୋଠୁ ଅଲଗା କରି ଦେଇପାରିବିନି, ମୁଁ ତମକୁ ଡିଭୋର୍ସ ଦେଇପାରିବିନି। ଆମେ ଏକା ଏକା କେହି ବି ବାଟ ଚାଲି ପାରିବାନି, ତା ନହେଲେ ଆମେ ଝୁଣ୍ଟି ପଡିବା, ବାଟ ବଡା ହେଇଯିବ। ଲୋକନା ତମେ ହୁଏତ ଝୁଣ୍ଟି ପାର, ହେଲେ ମୁଁ କେବେ ବାଟ ବଡା ହେବିନି, କାହିଁକି ନା ମୋ ହାତ ଧରି ମୋ ପାଦ ସହିତ ପାଦ ମିଳିବାକୁ ଆଉ ଜଣେ କିଏ ଆଗେଇ ଆସୁଛନ୍ତି। ଏଇ ଦେଖ, ନୋ ପ୍ରୋବ୍ଲେମ। ବଣ୍ଟି ବଣ୍ଟି ବାସା, ହାଏ ବଣ୍ଟି, ହାଏ ଡାର୍ଲେ। ଲଗ୍ନା ପ୍ଲିଜ, ଏସବୁ କଣ ହଉଛି? ଲଗ୍ନା କଣ ହଉଛି ଏସବୁ? କିଛି ବି ହେଇନି, ଆଗକୁ ଆହୁରି ଅନେକ କିଛି ବାକି ଅଛି। ସତ କଥାଟା ହେଲା, ମୁଁ ତମକୁ ଡିଭୋର୍ସ କରି ଏଇ ବଣ୍ଟିଙ୍କ ନାଁରେ ସିନ୍ଦୁର ପିନ୍ଧିବି। ନାଇଁ ନାଇଁ, କେବେ ନୁହେଁ, କେବେ ନୁହେଁ। ସେ ମଥାରେ ମୁଁ ସିନ୍ଦୁର ଦେଇଛି ମାନେ ସେ ମଥାରେ କେବଳ ମୋ ନାଁର ସିନ୍ଦୁର ଜାଳିବ, ତମେ ଜୀବନ ସାରା କେବଳ ମୋ ନାଁର ସିନ୍ଦୁର ପିନ୍ଧିବ। ଏଇ ଦେଖ ନରେଶ, ତମରି ନାଁରେ ସିନ୍ଦୁରକୁ ମୁଁ ତମରି ଆଗରେ କେମିତି ପୋଛି ଦଉଛି। ସିନ୍ଦୁର ସିନ୍ଦୁର ସଜିଲା ତାତେ ସାଧବ ବହୁଠୁ ସୁନ୍ଦର, ସାଧବ ବହୁଠୁ ସୁନ୍ଦର। ଲଗ୍ନା, ତମର ଏଇ ଖାଲି ମଥାରେ ମୁଁ ସିନ୍ଦୁର ଦେବି, ଆଉ ତମ ହାତ ଧରି ମୁଁ ବହୁତ ଦୂରକୁ ନେଇଯିବି, ଯୋଉଠିକି ସେଠି କେହି ନଥିବେ, ଥିବ ତମେ ଆଉ ମୁଁ। ମୁଁ ଜଣଙ୍କ ନାଁରେ ସିନ୍ଦୁର ପିନ୍ଧି ସାରିଲା ପରେ ତମେ ସୁନା ଫରୁଆରେ ସିନ୍ଦୁର ଧରି ମୋ ପାଇଁ ଅପେକ୍ଷା କରିଥିବ, ଆରେ ମୁଁ ଏକଥା କେବେ ବିଶ୍ୱାସ କରିପାରୁନି। ନୋ ପ୍ରୋବ୍ଲେମ, ପ୍ଲିଜ ଲଗ୍ନା, ପ୍ଲିଜ ସବୁ ବନ୍ଦ କର, ପ୍ଲିଜ। ମିଷ୍ଟର ନରେଶ, ଏ କଥାଟା ନିଶ୍ଚୟ ତମ ମନକୁ ଆଘାତ ଦଉଥିବ, ହେଲେ ମୁଁ ବା କ'ଣ କରିପାରିବି, ତମଠାରୁ ଅଧିକ ଆଘାତ ମୁଁ ପାଇଛି। ଆରେ ତମ ପୂର୍ବରୁ ଏ ଲଗ୍ନକୁ ମୁଁ ଭଲ ପାଉଥିଲି, ମାନେ ଯାହାକୁ କୁହନ୍ତି ୱାନ୍ ସାଇଡ୍ ଲଭ, କିନ୍ତୁ ଏ ଲଗ୍ନା ଗୋଟେ IPS ପଛରେ ଗୋଡ଼େଇ ଗୋଡ଼େଇ ମୋତେ ପର କରିଦେଇଥିଲା, ହେଲେ ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ଏବେ ସେ ଠିକ୍ ବୁଝିପାରିଛି ମୁଁ କ'ଣ ଆଉ ମୋ କ୍ୱାଲିଟିଟା କ'ଣ। ଆରେ ତମ ପାଖରେ ଅଛି କ'ଣ? ତମେ ଜଣେ ସାମାନ୍ୟ ଡକ୍ଟରର ପୁଅ, ନା IPS ପାଇପାରିଲ ନା ପାଇବାର ସମ୍ଭାବନା ଅଛି, ହେଲେ ଏଇ ବଣ୍ଟିଙ୍ଗ କର କ'ଣ? ନୋ ପ୍ରୋବ୍ଲେମ। ଆସାମରେ 8ଟା ଚା ବଗିଚା, ସୁରାଟରେ 7ଟା ସ୍ପିନିଂ ମିଲ୍, ଆଏ ବାଙ୍ଗାଲୋରରେ 12ଟା ସୁନା ଖଣି, ଆଉ ଏଇ ଦୁବାଇରେ 2ଟା 5-star ହୋଟେଲ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ବଣ୍ଟି, ମୁଁ ତମର ହବାକୁ ଚାହେଁ। ହେ ବଣ୍ଟି, ସେ ସବୁ ସମ୍ପତ୍ତିର ମାଲିକ ମୁଁ ହବାକୁ ଚାହେଁ। ବଣ୍ଟି, ଆଇ ଲଭ୍ ୟୁ, ଆଇ ଲଭ୍ ୟୁ ବଣ୍ଟି, ଆଇ ଲଭ୍ ୟୁ।
ଏସବୁ କଣ ହଉଛି? ଏଇ ଉଷ୍ଣେଶଟା କିଏ? ମୋ ଠାରୁ ଶୁଣନ୍ତୁ ମିଷ୍ଟର ଦେବରାଜ, ମୁଁ ହଉଛି ଆପଣଙ୍କ ବୋହୁଙ୍କର ନେକ୍ସଟ ଲାଇଫ ପାର୍ଟନର। ଆଉ ଜଣଙ୍କ ଘରକୁ ଆସି ସ୍ୱାମୀ ଶ୍ୱଶୁରଙ୍କ ସାମ୍ନାରେ ଏମିତି କଥା କହିବାକୁ ସାହସ କରିପାରିଲ କେମିତି? ଗୋଟେ ପର ସ୍ତ୍ରୀ କି ନାଇଁ ଏତେ ସ୍ୱପ୍ନ ଦେଖିପାରିଲ କେମିତି? ସ୍ୱପ୍ନ ଏଇ ସ୍ୱପ୍ନ ମଣିଷକୁ ନେଇ ଏଭରେଷ୍ଟ ଶୃଙ୍ଗରେ ବସେଇବାକୁ ଆଶା ଦେଖାଏ। ଆଉ ସେଇ ସ୍ୱପ୍ନ ମଣିଷକୁ ନେଇ ଚନ୍ଦ୍ର ପୃଷ୍ଠରେ ଘର କରିବା ପାଇଁ ବାଟ ଦେଖାଏ। ଆଉ ସେମିତି ସ୍ୱପ୍ନ ଦେଖିଛୁ ମୁଁ ଆଉ ଆପଣଙ୍କ ବୋହୁ। ଓ ଏ ଲୋକଟା କଣ ଏମିତି କବି ଚାଲିଛି? ସେ ତ କିଛି ଭୁଲ କହୁନାହାନ୍ତି। ଜଣେ ପଙ୍ଗୁ ଅଥର୍ବ ପାଖରେ ପଡି ରହିବା ଅପେକ୍ଷା କିଏ ବା ଚାହିଁନି ତା ଭବିଷ୍ୟତକୁ ନେଇ ରଙ୍ଗୀନ ସ୍ୱପ୍ନ ଦେଖିବାକୁ? ନାଇଁ ବୋହୁ ନାଇଁ, ଜଣଙ୍କ ନାଁରେ ସିନ୍ଦୁର ପିନ୍ଧି ସାରିଲା ପରେ ଆଉ ପର ପୁରୁଷର ସ୍ୱପ୍ନ ଦେଖିବା ପାପ, ମହା ପାପ। ପାପ ସମୁଦ୍ରରେ ଗାଧେଇବି ପଛେ, ହେଲେ ମୁଁ ମୋ ଇଚ୍ଛାକୁ ପୁରା କରିବି। ମା, ମୁଁ ତୋ ବାପା ବଦଳରେ ବାପା, ମୁଁ ତତେ ଆକଟ କରିବି, ତୋ ମନରେ ଲଗାମ ଲଗାଇ ମୁଁ ତତେ ଅଟକେଇ ରଖିବି। କାହିଁକି? କଣ ପାଇଁ? ଆରେ ଜଣଙ୍କ ନାଁରେ ଖାଲି ସିନ୍ଦୁର ପିନ୍ଧିଗଲେ ସବୁ କିଛି ମିଳିଯିବ? ମୋର ଦେହ ଅଛି, ମନ ଅଛି, ତମ ପୁଅ ଠାରୁ ଆଜି ପର୍ଯ୍ୟନ୍ତ ପାଇଛି କଣ? ଦରକାର ପଡ଼ିଲେ ମୁଁ ମୋ ସ୍ୱାର୍ଥ ପାଇଁ ତମ ପୁଅକୁ ବି ମାରିଦେବି। ଆପଣ ଏ ଲଗ୍ନକୁ କ୍ଷମା କରିଦିଅନ୍ତୁ ଡାଡି, ସେ ପରା ଆପଣଙ୍କ ଝିଅ, ବାପା ହି ଝିଅର ପୁଅକୁ କଣ ଧରି ବସନ୍ତି ଡାଡି? ଏ ନରେଶ, ଆରେ ଯାହାକୁ ଝିଅ କହି ମୁଣ୍ଡରେ ମୁଣ୍ଡେଇଥିଲି ସେ ତୋ ଡାଡି କି କଣ କହିଲା ତୁ ଶୁଣିପାରିଲୁ ତ? ଆରେ ଏମିତି ଆଘାତ ଦେଲା ଯେ ଯୋଉ ଆଘାତ ମୋ ଛାତି ଭିତରେ ନିଆଁ ଲଗେଇ ଦେଲା। ଡାଡି, ମମି ମରିଗଲା ପରେ ଯୋଉ ନରେଶ ତାକୁ ଚାହି ଚାହି ଆଜି ପର୍ଯ୍ୟନ୍ତ ଆପଣ ବଞ୍ଚି ଆସିଛନ୍ତି, ସେଇ ନରେଶର ମୋକୁ ଚାହି କଣ ସେ ନିଆଁଟାକୁ ଲିଭେଇ ଦେଇପାରିବେନି? କ୍ଷମା କରିଦିଅନ୍ତୁ। ଏ ଲଗ୍ନା, ଏ ମୁଁ ଏ ବାପ ପୁଅଙ୍କ ଲୁହ ଦେଖି ମୁଁ ଏଠି ଜମା ରହିପାରିବିନି। ବାବୁ ଆପଣ ସେ କରନ୍ତୁ, ଏ ଦେବରାଜ ଦେଶମୁଖ ଆପଣଙ୍କୁ ହାତ ଯୋଡ଼ି ନେହୁରା ହଉଛି, କହିବି ଯଦି ଆପଣଙ୍କ ପାଦ ତଳେ ପଡ଼ିଯିବି। ଦୟାକରି ଆପଣ ଏତିକି ଅନୁରୋଧ ରଖନ୍ତୁ, ଏ ଘରକୁ ଆଉ କେବେ ବି ଆସନ୍ତୁନି। ମୋ ପୁଅ ଆଜି ନହେଲେ କାଲିକି ତ ଭଲ ହେଇଯିବ, ତା ସଂସାରଟା ଆଉ ଭାଙ୍ଗନ୍ତୁନି ବାବୁ, ଏତିକି ଆମକୁ ଦୟା କରନ୍ତୁ ବାବୁ, ଏତିକି ଦୟା କରନ୍ତୁ। ମୋର କିଛି ଦୋଷ ନାହିଁ ମିଷ୍ଟର ଦେବରାଜ, ପାରୁଛନ୍ତି ଯଦି ଆପଣ ଆପଣ ବୋହୁଙ୍କୁ ଟିକେ ବୁଝାନ୍ତୁ। ଲଗ୍ନା, ମୁଁ ଆସୁଛି, ବାଏ। ନୋ ପ୍ରୋବ୍ଲେମ। ତୁ ବଣ୍ଟି ବଦଳେ ନରେଶ ବୋଲି ଡାକ, ତୁ କେବଳ ନରେଶର ଆଉ ନରେଶ ତୋର। ଏ ମା, ତୁ ପରା ଏ ଘରର ବୋହୁ ରେ ମା, ଏ ଘରର ବୋହୁ। ତୁ ପରା ତାକୁ ଭଲ ପାଇ ବାହା ହେଇଥିଲୁ, ତୁ ପରା ତା ପାଇଁ ସାତ ଜନ୍ମକୁ ସିନ୍ଦୁର ନେଇଛୁ। ତ ନରେଶକୁ ତୁ ନିଚର କରିନେ ରେ ମା, ତୋ ସ୍ୱାମୀକି ତୁ ଗ୍ରହଣ କରିନେ, ଗ୍ରହଣ କରିନେ ରେ ମା, ଗ୍ରହଣ କରିନେ, ଆରେ ଗ୍ରହଣ କରିନେ। ସାଧବ ବହୁତ ସୁନ୍ଦର, ସାଧବ ବହୁତ ସୁନ୍ଦର।
नटी छाड़ तू डाकिया रे आई ये पोतो नाकु तो मु चिन्हिनी सला भूलिरा आउ का घर को डिसमिस करिया पछि आसिल ना कोन आई का पचारी घर उतर गासु कहा परमिशन ले ठीक आसु ए तू कोन तू ता व्यवहार करूचू बे चिन्हिचु मते तते चिन्हि भी कोन तो मुहटा को तो देखला लागत चोरुटा आ मा मा कई घर भीतर पसिबु तापर समय सुविधा देखि कोलाकना बुले माने चोरी करिवो आ ए मुह समारी कथा वार्ता कर आउ थरे चोर बोली मते कहिले फुल डिसमिस कर दे तू ता किए रे तू किए लो प्रेमांजलि तरासिया ओहो प्रेता कोन कहलु कोन कहलु बे रेरु प्रेमांजलि तोर उतरासिया शॉर्ट फॉर्म प्रेता अच्छा तो भूत कौन गला भूत भूरु भूषण तोर उतरासिया बहुत गड़ गड़ कथबार्ता कलु आस्ते आस्ते भूत कहू ना मो गेरस्त को तू भूत कहू आग कह तू टा किए मु तुम अति परिचित आदर स्नेहर प्रेमर डाहुक डाहुक माने तथा बुझि पारि दारु डाक्तर भूरु झाड़ू आशु घर एठ किए बाई तमर ना तम झीर कहूनी तम कथा जी शुण सी भाव यहाँ तम शाशु घर अरे कही नुह पीढ़ बसई दौन भल बाहर जा कौन भल रल चली जा कहे झाड़ पिटी जी कड़े जी मैंने ए तमें स्वामी स्त्री बेडिंग बस्तानी धरिकी चली आसी मला पर्यत रही तर कौन ये कथा शुणला धर्ज धरी रही था मैंने मुझे मो जिन पटा नहीं चली आई रही आम एकाठी रहा बंधु बंधु मिसिक चल संपर्क जोड़ा मुझे आयुर्वेदिक डिपार्टमेंटर डेंजर डाक्तर तम देह मुंड खराब हो गल इंजेक्शन मुझे फोड़देवी सालाइन मु लगे देवी ता नाही रे आयुर्वेदिक डिपार्टमेंट रे सालाइन इंजेक्शन नाही व्यस्त हो ना चेर मुलिका बाटी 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 हदड़ा अंश बाहर करी फोपाड़ी दे करी खाली जलस्तरीय जिनिस रे आसी तम देह रे पूरा बोली दे दबार जा कोन भलर जीवना झाड़ू आनी भी हाथ में माइलु माइलु फेर झाड़ू आनी डाक मो झी को तो झी को डाक कहीं तो झी को मुझे डर कहीं तो झी कौन मन रखि था मुझे बेग रे किसी अंतर्वस्त्र ओदा था टे खरा दे रखी थब खरा देखिए आईडन घसिक रखी अरे अरे येटा कोन अनाथ आश्रम जी आसीबो सी एठी रही जीवो मम्मी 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 मो मामू को पाखु फोन करथिली मामू कहले एक्सीडेंट रे लग्न रे किछ हेनी हेले नरेश भाई मरि जाता कि सब जाको संपत्ति तोर हे जाता हे याठा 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 अनुच कोन सुनो विश्वास होला तू जमिति फेल न हो तते जमिति कहिछि जहा कहिछि सेया करिबु सेया करिबु मन रहिला हां भीतर अछि ओके विशाल ओमा तमे आई लव यू विशाल ओ माय गॉड ए बोमा तमे एमित को कइ जाउछ मानु है के बहु नुए ओनली विस्मिता ताको विशाल मदे धरे विस्मिता बोली राखो प्लीज विशाल प्लीज स्टॉप इट आई से स्टॉप इट तमे भूली जाउछ मु तमे डेडसुर आ तमे मो भाई बहु से डेडसुर रो भाई बहु रो संपर्क को टुटे दे मो तमे सहित गडे नुआ संपर्क गढीबा को चाहू छी विशाल तमे
छाती उपरे मुंड रखी मो तमर हेचिबाको चाहुची आसो विशाल आसो ओ बंद करो बहुमा बंद करो तमो कथा सुनले घरर चारिकांत भूसुणी पड़िबो ए चटानटा फाटी चारि फाळ हेचिबो आ चारि तळे चापी हे ए विशालटा चटपट हे मरी हेचिबो ताके विशाल कोन पई तमो सहित मो निर्बंध सरीची माने न्यायता तमे मो स्वामी आ मो तमो स्त्री आई बहुमा हमें कबल बादल रहो आ बादल कबल तमर ना बादल के मो चिन्हे ना कि जाने ना मो केवल तमको जाने तमको चिन्हे मो जीवन रो प्रथम पुरुष होचो केवल तमे विषय ए दुनिया आखिर अंतपटली बंदी मो तम सहित मो देह रो भोक मेटेबा को चाहुची कम ऑन विशाल कम ऑन तमे भूली जाउछ आ मो दुई जन को मझिरे नियार नई भई जाउची तमे मते छुइबा को चेष्टा करले जळी पड़ी पाउछ हे जीवो से पाउछ भी कहबो तमे मोर विशाल आसो विशाल आसो तमे मते छुइबा को चेष्टा करले मारी मारी तमो मुंह बंद कर देबे व्हाट तमे मते मारिबो ठीक अछि के कोठा छ मते बचाओ ए बाबा इले मा कोण हला कहुनु पढै छ नै मम्मी मु तते से बाप कते उडो कहि परबि नै हमर ओहो आलो मा तू न कहिले मु जाने बि काहि दि एई मा तते मोर आनो तते मोर आनो तू सत कथा को कोण हिची मम्मी तू जदी आसीबा टिकट हेरि जाय दंद डारे मो जान न मो इज्जत नै जाय थाने भगवान मु कोण करबि ये डडा सुरा हे भाई तू जा कोचे सब मिच्छ कोउचंती कोन हैला मो झियो मिच्छ कोउची हां एईटा ता चरित्र रो कथा से मिच्छ कहिबो मो झियो जीवन ले केबे मिच्छ कहे ना आज से कहिला ए मम्मी मोट तो सब सत्य कथा उडा सुनु कहलु ए मो झिया ना मते कहिले कहिले विस्मिता तम सहित मो निर्बंध सरीची माने तमे मो स्त्री मो मन सब बेले तम को चाहुची मो देह सब बेले तम को खोजुची ए दुनिया आखिर अंत बुटली बांधे तमे मोर हे जाओ ए मम्मी एते कोइ मते जापुरी दैले ए बाबा मो कान दीटा फुटी जाउची तू आउ किछि कहो ना ये डाडो सुराही भाई बहु को छी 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 हे तो सत्य आसलानी इरे बापा कोण कहिबे ये बिसु कथा आउ किछि कहिबा दरकार नै माउसे सब सुनी सरिछि तमे त विश्वास करन ना अंदर का अंदर का जा कोचन सब मिच्छ कोउचंती तमे कोनो ना तमे बिसु कोन एते तळ को खसी जाय ए चुप कर ओ कोन तो चरित्र कर ओ ए कथाटा अनेक आगर जानि सरिछि नै नना मनुष्य जीवन रो थरे भूल हुए जदि ता पाखर मनुष्य पणिया थाए सेई थरक भूल रे से बहुत किछि सिखि जाए अरे तू तो जीवन थरुटिया भूल करिछु हले मो झियो भूल कोन जानिनी आ ओ पिलाळ मु ताको सिखाइछि थिले थाउ पछे गुण हजार चरित्र नथिले सब अंधार ए मो झियो चरित्र को सेति के गुरुत्व दिए बोली सिना तो कथा से राजी हला नै जाओ मम्मी ए तू ता मो किछि कोना मो भाग्य रे जा दिला सही आला ए सही आला बिस्मिता बिस्मिता सत्य जणक सहित मो झियर निर्बंध कलु आउ जणक सहित बाहाघर कलु तथापि मो झियो पार्टी खोली नथिला किंतु आजिर ये घटना परे केमिति से घरे रहिबो तमे व्यस्त होनी मौसी ओठी किए केमिति रहिबो से व्यवस्था आजि मु करबी ठीक अछि तो ऊपर विश्वास रखी मु चली जाउची मो झियो को तो ठीक न्याय दे आउ तान होले आचिर मो झियो को नै मु ए घर छाड़ी चली जेबी विचार कर सत्य विचार कर कुछ न ना ये मा झियो बिसे मो मो नारे नाटक ए चुप कर तो ओइसा खर झांजी खरा श्रावण मासर झड़ी बरसा पौष मासर आड़ फंगा शीत सही सही मु जो गच्छ लगे से गच्छे फूल फुटिला फल भी धरला सी आउ को फल नुहे
ଗୋଟେ ମହାକାଳ ଫଳ ଯାହାର ଉପରଟା ଦେଖିବାକୁ ବହୁତ ସୁନ୍ଦର ହେଲେ ଭିତରଟା କଣ ହେଇଛି କାହାକୁ ଏମିତି ଗାଳି କରୁଛ କାହାକୁ ଆଉ ଗାଳି ଦେବି ଶ୍ରଦ୍ଧା ଆମ ଗୁଣବନ୍ତ ଗେହ୍ଲା ଦିଅର କି କୀର୍ତ୍ତି କରୁଛି ଶୁଣିଛ ବାହାଘର ଆଗରୁ ଅପକର୍ମ କରି ଆମକୁ ନିନ୍ଦା କରିଥିଲା ହେଲେ ଆଜି ଆଜି ଏ ପଶୁଟା ଭାଇ ବୋହୁ ଉପରେ ପାପ ନଜର ପକେଇଛି ଏ ଶ୍ରଦ୍ଧା ଏଇଟା ଖାଲି ଗୋଟେ ଚରିତ୍ରହୀନ ନୁହଁ ଶ୍ରଦ୍ଧା ଏଇଟା ହଉଛି ଗୋଟେ ମାନସିକ ରୋଗୀ ତା ହେଇନଥିଲେ ସେ ଭୁଲି ଯାଇନଥାନ୍ତା ସାନ ବୋହୁ ୟା ଭାଇ ବୋହୁ ବୋଲି ନନା ତମେ ବି ଶେଷରେ ମତେ ଭୁଲ ବୁଝିଲ ନା ଏଇ ପରମାନଙ୍କ କଥା ଶୁଣି ତମେ ତମ ନିଜ ରକ୍ତକୁ ଅବିଶ୍ୱାସୀ କଲ ନା ମୁଁ କିନ୍ତୁ ବିଶ୍ୱାସ କରିପାରୁନି ମୋ ବିଶ୍ୱ ଏତେ ତଳକୁ ଖସି ଯାଇଥିଏ ବୋଲି କେମିତି ବିଶ୍ୱାସ କରିବି କେମିତି ବିଶ୍ୱାସ କରିବି ଧର୍ମରାଜ ଯୁଧିଷ୍ଠିର ଧନୁଷର ଧରି ଯୁଦ୍ଧ କରିଥିବେ ବୋଲି କେମିତି ସତ ଭାବିବି କର୍ଣ୍ଣ ଆଲୁଅରେ ଘର ପୋଡ଼ି ଯାଇଛି ବୋଲି ପରନାରୀ ଉପରେ ପାପ ନଜର ପକେଇବା କଥା ମତେ ବି ମିଛ ମିଛ ଲାଗୁଛି ଆଉ କାହା ପରେ ନୁହଁ ନିଜ ଭାଇ ବୋହୁ ଉପରେ ତାହେଲେ ତାହେଲେ ମୁଁ କଣ ମିଛ କହୁଛି ନା ମୁଁ କଣ ଜାଣିଶୁଣି ମୋ ଭାଇ ଉପରେ ଦୋଷୀ ଲଦେଇ ଦେଉଛି ତାହେଲେ ଠିକ ଅଛି ତମ ସମସ୍ତଙ୍କ ଖୁସି ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି କଣ କହିଲ ତମେ ତମେ ଏ ଘର ଛାଡ଼ି ଚାଲିଛି ତମ ଛାତିର କଲିଜା ବିଶୁ ବାଦଲକୁ ଭୁଲି ତମେ ତମ ଶ୍ରଦ୍ଧାକୁ ଛାଡ଼ି ଚାଲିଯିବ ତାହେଲେ ଆଉ ଡିଆ ଲଗାଇକି ଚାଲିଯାଏ ଘରୁ ନିଶ୍ଚୟ ଶୁଣିବ ତମକୁ ଛାଡ଼ି ତମ ଶ୍ରଦ୍ଧା କେତେ ଦିନ ବଞ୍ଚୁଛି ଚାଲିଯାଏ ଘରୁ ଛାଡ଼ି ଚାଲିଯାଏ କଣ କରିବି ଲୋ ଶ୍ରଦ୍ଧା ଏ ଘରେ ରହି ମୁଁ ଅଣ ନିଶ୍ୱାସ ହେଇଯାଉଛି ଆଉ ମୁଁ ଏଠି ରହିପାରିବିନି କେମିତି ଏସବୁ କଥାକୁ ସହିବି ମୁଁ କେମିତି ସହିବି ନନା ମୁଁ ଯେଉଁଦିନ ପ୍ରଥମ କରି ଏ ଘରେ ପାଦ ପକେଇଲି ଆପଣ ମୋତେ କହିଥିଲେ ନା ସଂସାର ବନ୍ଧନେ ବାନ୍ଧିବାକୁ ହେଲେ ପ୍ରଥମେ ପଥରର ଆଘାତ ସହିବାକୁ ହବ ସାମାନ୍ୟ ଗୋଟେ ଗୋଡ଼ିର ଆଘାତରେ ଆପଣ ଏମିତି ଅଧୈର୍ଯ୍ୟ ହେଇ ପଡ଼ୁଛନ୍ତି ମୋର ଆଉ ଧୈର୍ଯ୍ୟ ନାହିଁ ବୋହୂମା ଆଗକୁ କଣ ହବ ସେଇଟା ମୋତେ ଜଳ ଜଳ ହେଇ ଦେଖାଯାଉଛି ଆଇ ବୋହୂମା ଏଠି ମୁଁ ଆଉ ରହିପାରିବିନି ଆଉ ରହିପାରିବିନି ବୋହୂମା ମୁଁ କିନ୍ତୁ ଆପଣଙ୍କୁ ଏଠୁ କୁଆଡ଼େ ଯିବାକୁ ଦେବିନି ଆପଣ ଏଠି ପାଦ କାଢ଼ିବାକୁ ଚେଷ୍ଟା କଲେ ଏଇ ଏଇ ଏରଣ୍ଡି ବନ୍ଧ ଉପରେ ମୁଁ ଠିଆ ହେଇପାରିବି ପାରିବିନ ନା ଆପଣ ମୋ ଉପରେ ପାଦ ରଖି ଯାଇପାରିବେ ବୋହୂମା ତମକୁ ମୁଁ କେମିତି ବୁଝେଇବି କଣ କହି ବୁଝେଇବି ମୁଁ ନିଜେ ବି ବୁଝିପାରୁନି ମୁଁ କିନ୍ତୁ ସବୁ ବୁଝିସାରିଛି ନନା ଏ ସମସ୍ୟାର ସମାଧାନ ପାଇଁ ତମେ ଚାହୁଁଛ ମୁଁ ଏ ଘର ଛାଡ଼ି ଚାଲିଯାଏ ଠିକ ଅଛି ମୁଁ ଏବେ ଏ ଘର ଛାଡ଼ି ଚାଲିଯିବି ଚାଲିଯିବି ମୁଁ ଚାଲିଯିବି କୁଆଡ଼େ ଚାଲିଛି ପରେ କେମିତି ଚାଲିଯିବ ମନେ ପକା ପାଦଲ ଆଉ ତମେ ଏଡ଼ିକି ଏଡ଼ିକି ହେଇଥିଲ ତିତୁଆ ସଞ୍ଜରେ ଚୁଲି ପାଖରେ ବସି ମୁଁ ରୋଷେଇ କଲାବେଳେ ନିଆଁ ପୋଇବାକୁ ତମେ ଦୁଇ ଜଣ ଯାକ ମୋ ପାଖରେ ବସିଛ ମୋ କାନି ଧରି ତମେ କୁହ ନା ଆମକୁ କେବେ ପର କରିଦବନି ନୁହଁ ଆମକୁ ଛାଡ଼ି ତମେ କୁଆଡ଼େ ଯିବନି ଆଉ ଆଜି ଆଜି ତମ ନୂଆ ବୋହୁକୁ ଛାଡ଼ି ତମେ କୁଆଡ଼େ ଚାଲିଯିବ କୁଆଡ଼େ ଚାଲିଯିବ ତମେ ତମ ନୂଆ ବୋହୁ କଣ ମରିଗଲାଣି ଏ ଶ୍ରଦ୍ଧା ତାକୁ ଏଠୁ ଯିବାକୁ ହବ ଶ୍ରଦ୍ଧା ତାକୁ ଏଠୁ ଯିବାକୁ ହବ ମୁଁ କହୁଛି ବିଶୁ ଏ ଘର ଛାଡ଼ି ଚାଲିଯିବ ନା
ତମେ ମଝିଆନ ଘର ଛାଡ଼ି ଚାଲିଯିବ କହୁଛ? ଆରେ କାହିଁକି କହୁଛୁ ସେଇ କଥାଟା ତ ମଝିଆ ନନାକୁ ପଚା। ମଝିଆନା, ଅରେ ବାଦଲ, ତୋ ସ୍ତ୍ରୀ ଆଉ ତୋ ଶାଶୁ କହୁଛନ୍ତି ମୁଁ କୁଆଡ଼େ ବୋହୁ ମା ରହିଛ। ଯୋଉ କଥାଟା ସେମାନେ ତମ ସାମ୍ନାରେ କହିଛନ୍ତି ସେଇ କଥାଟା ମୋ ସାମ୍ନାରେ କହିବି କେବେ କହିବି? ଏ ବାଦଲ, କୁଆଡ଼େ ଯାଉଛୁ ତୁ? ସେ ମା ଝିଅଙ୍କୁ ଘୋତାଡ଼ି ଘୋତାଡ଼ି ଏଇଠିକି ନେଇ ଆସିବ, ସମସ୍ତଙ୍କ ସାମ୍ନାରେ ସେମାନେ କହିବେ ସତ କ'ଣ ଆଉ ବୁଝିବେ ମିଛ କହିଲେ ପରିଣାମଟା କ'ଣ ହୁଏ। ଏ ବାଦଲ, କ'ଣ ଚାହୁଁଛୁ କଥାଟାକୁ ସମସ୍ତଙ୍କୁ ଜଣେଇ ଦେବାକୁ? ତୁ କ'ଣ ଚାହୁଁଛୁ କଥାଟାକୁ ପଦାରେ ପକେଇଦେବାକୁ? ତମେ କ'ଣ ଚାହୁଁଛ ସେମାନେ ମୋ ମଝିଆରୀକୁ ବଦନାମ କରିଦିଅନ୍ତୁ, ତାଙ୍କ ପାଖରେ ମୋ ମଝିଆର ଛୋଟ ହୋଇଯାଉ? ନାଇଁ ନନା, ମୁଁ ସେମାନଙ୍କୁ କେବେ ବି ଛାଡ଼ିବିନି, କେବେ ଛାଡ଼ିବିନି। ବାଦଲ ବାଦଲ, ଶୁଣୁ ବାଦଲ, ଆରେ ଶୁଣିଯାଅ ବାଦଲ, ପକେଇ ତମେ ମୋତେ ପଙ୍ଗୁ କରିଦେଲ ନନା, ଗୋଟେ ଉଦ୍ଧତ ସ୍ତ୍ରୀ ପାଖରେ ନିରୀହ ମେଣ୍ଢା ସଜାଇଦେଲ। ଚୁପ୍ କର ତୁ, କିଛି କହିବା ଦରକାର ନାହିଁ, ତୋର କିଛି କହିବା ଦରକାର ନାହିଁ। ମୁଁ କହୁଛି ଶିଶୁ ଏ ଘର ଛାଡ଼ି ଚାଲି। ନାଇଁ ନନା, ନାଇଁ, ତମ କଥାକୁ ତମେ ବଦଳେଇ ଦିଅ, ମୋ ଜେନାକୁ କ୍ଷମା କରି ଏ ଘରେ ରହିବାକୁ ତାକୁ ସୁଯୋଗ ଦିଅ। ତାକୁ ଏ ଘରେ ରଖି ଏ ଘରଟାକୁ ମୁଁ କ'ଣ ନର୍କ କରିଦେବି? ଆରେ ବାଦଲ, ମୁଁ କହୁଛି ଶିଶୁ ଏ ଘର ଛାଡ଼ି ଚାଲିଯିବ। ନାଇଁ ନନା, ତମେ ନନାକୁ ତଡ଼ି ଦିଅନି, ମୁଁ ତମ ଗୋଡ଼ ଧରୁଛି। ହେ ବାଦଲ, ମୋ ଗୋଡ଼ ଛାଡ଼, ବାଦଲ ମୋ ଗୋଡ଼ ଛାଡ଼। ହେ ବାଦଲ, ତା ନହେଲେ ମୁଁ ବେକରେ ରସି ଲଗେଇଦେବି। ସାଥିରେ ରହିବା ସାତ ଜନମ, ସାଥିରେ ରହିବା ସାତ ଜନମ। ଆଉରେ ବାଦଲ, ସାଥିରେ ବିଚାର ସରିଗଲା ପରେ ତୋ ମଝିଆ ନନା ପାଇଁ ତୁ ଯେତେ ଓକିଲାତି କଲେ ବି ତୋ କଥା କିଏ ଶୁଣିବ? କେହି ଶୁଣିବେନି ତୋ କଥା। ତମମାନଙ୍କ ସାଥିରେ ସାତ ଜନ୍ମ ପଛ କଥା, ଏଇ ଗୋଟାଏ ଜନ୍ମ ରହିବା ବି ମୋ ଭାଗ୍ୟରେ ନାହିଁ ରେ। ଯୋଉ ଘର ଅଗଣାରେ ମୋର ଦିନେ ଏନ୍ତୁଡ଼ି ଚଳୁଥିଲା, ଯୋଉ ଘର ଚାରିକାନ୍ତ ଧରି ମୁଁ ଦିନେ ଚାଲିବା ଶିଖିଥିଲି, ଯୋଉ ଘରେ ଅତି ଖେଳି ମୁଁ ସତେଇଶ ବର୍ଷ ବିତେଇଥିଲି, ସେଠି ମୁଁ ଆଉ ସତେଇଶ ମିନିଟ୍ ରହିପାରିବିନି। କିଏ ବା ଜାଣିଛି ଏଇ ଘର ଛାଡ଼ି ଚାଲିଯିବାର ସତେଇଶ ଘଣ୍ଟା ଭିତରେ ମୋ ହାର୍ଟ ବିଟ୍ଟା ବନ୍ଦ ହେଇଛି ମାନେ କିଏ ବା ଜାଣିଛି? ଏବେ ସୁଦ୍ଧା ନନା ନୂଆ ମୋ ବାଦଲ କଥା ଭାବି ଭାବି ଅଣ ନିଶ୍ୱାସ ଏଇ ଆତ୍ମହତ୍ୟା କର। ସୁନା ଟିକେ ହଉ, କେବେ ଆସିବନି? ହେଲେ ଆସିବ ନନା, ଖୁବ ଶୀଘ୍ର ଏ ବିଶୁର ସପ ଆସେ ବିଶୁରେ ଦେହ ପାଖେ ଛାଇ ପାରି ଭାଇ ପାଖେ ଭାଇ ଭାଇ ଗାନ୍ଧେ ସ୍ୱର୍ଗ ଦ୍ୱାର ଚାଲିଯିବି କାହିଁ କାଞ୍ଚ କ'ଣ ପାଇଁ କାଞ୍ଚ ବିଶୁ ତ ତମର କେହି ନୁହେଁ, ବିଶୁ ତମ ପାଇଁ ମରି ଯାଇଛି, ମରି ଯାଇଛି ବିଶୁ ମରି ଯାଇଛି। ମୋ ସାଙ୍ଗରେ ଆସ, ମୁଁ ଯାଇପାରିବିନି, କୁଆଡ଼େ ମୁଁ ଯିବି, କେମିତି ମୁଁ ଯିବି? ଝିଅ ଥରେ ସବାରେ ବସି ଶାଶୁ ଘରେ ପହଞ୍ଚିଲା ପରେ ଆଉ ସେ କୁଆଡ଼େ ଯାଏନି, ଯାଏ କେବଳ ମୋ ଶାଳୀକୁ। ନାଇଁ ଲୋ ମା, ତୋ ମନକୁ ତୁ ବୁଝେଇ ଦେ, ବିଶ୍ୱ ସାଥିରେ ତୁ ଚାଲିଯା,
स्वामी की छाड़ी स्त्री कौन कौटी रही पारे तो नन्ना को छाड़ी मु कौन बंची पारी चलो मा तू जाठ चली जा नानी कौ जन्म रे मु केते पाप करी केते अपराध मु करी ए जन्म रे सब किछि पाई मु खूब शीघ्र हरई देली जो घर मो पाई श्री मंदिर से मंदिर रे मु रही परिबिनि जो घर मो पाई बड़ दंड मु आउ से दंड रे बहु बेसरे चली परिबिनि जो मसाड़ी मो पाई स्वर्ग द्वार मु मल्ला परे से स्वर्ग द्वार मु आउ चाहि परिबिनि केते बड़ हत भागिनि मु केते बड़ हिनि मानि मु अरे मा तू तो एक दि दिन कुड़िया आसी पुणी पल तो मुझे करी मोटर तू कि पालुने एतिक दिन रहा भितर जदि मुझे तो पाखे कि भूल करदेवि जदि मुझे कहीदेवि ताले तू मुझे क्षमा कर तमें एठिक आब न आसिले ना हेले गोटे दिन तमें निश्चय आसब जो दिन तमें तुम नुआ बोर मल्ला खबर शुण गोटे पट थी मो पातल कांधरे कहीं कदुच तमें तो निजे तड़ी देला
ମୁଁ ତାକୁ ଏ ଘରୁ ତଡ଼ି ଦେଇଛି, ମୁଁ ତାକୁ ତଡ଼ି ଦେଇଛି। କାହିଁକି ଜାଣିଛ ଶ୍ରଦ୍ଧା, କାହିଁକି ଜାଣିଛ? କେବଳ କେବଳ ମୋ ବିଶୁଟାର ମଙ୍ଗଳ ପାଇଁ। ସିଏ ଏଠି ରହିଥିଲେ ସାନ ବୋହୁ ତାକୁ କେବେ ବି ଶାନ୍ତିରେ ରଖାଇ ଦେଇନଥାନ୍ତେ। ମୁଁ ସବୁ ଜାଣିଛି ଶ୍ରଦ୍ଧା, ମୁଁ ଜାଣିଛି ମୋ ବିଶୁଟା କ'ଣ। ଆଉ ସବୁ ଜାଣିଶୁଣି ମୁଁ କେବଳ ନ ଜାଣିବାର ଅଭିନୟ କରୁଥିଲି ଶ୍ରଦ୍ଧା, କେବଳ ନ ଜାଣିବାର। ସାଥିରେ ରହିବ ସାତ ଜନ୍ମ, ହେଲେ ଗୋଟାଏ ଜନ୍ମ ନ ହୁଣୁ ତମେ ମତେ ଛାଡ଼ି ଚାଲିଯିବ। ଦାମ୍ପତ୍ୟ ଜୀବନ କ'ଣ ଜାଣିବା ଆଗରୁ, ସଂସାର ଶବ୍ଦର ଅର୍ଥ ବୁଝିବା ଆଗରୁ ତମେ ତମେ ମତେ ତମଠୁ ଅଲଗା କରିଦେବ। ଯାଅ ଯାଅ ଲୋକଟା, ଚାଲିଯାଅ ତମେ, ମତେ ଛାଡ଼ି ଚାଲି ଯାଅ। ହେଲେ ତମେ ଏଠୁ ଗଲା ପରେ ନିଶ୍ଚୟ ଶୁଣିବ ଲଗ୍ନା, ତମ ବିନା ଏ ନରେଶଟା କେମିତି ବଞ୍ଚିଛି, କେମିତି ବଞ୍ଚିଛି। ନା ବାବୁ, ତମେ କାନ୍ଦୁଛ? ନାଇଁ ସାନ ବାବୁ, ନାଇଁ ତମେ କାନ୍ଦନି ସାନ ବାବୁ, ତମକୁ ମୋର ଆଣ ସାନ ବାବୁ, ତମେ କାନ୍ଦନି। ହାତିକି ପଥର କରିଦିଅ ସାନ ବାବୁ, ନୂଆ ମାଆଙ୍କ କଥା ତମେ ଭୁଲି ଯାଅ। କେମିତି ଭୁଲିଯିବି କାକା, କେମିତି ଭୁଲିଯିବି। ଜାଣିଛ କାକା, ମୁଁ ଲଗ୍ନାକୁ ବହୁତ ଭଲ ପାଏ। ଲଗ୍ନା ସିନା ତା ସ୍ୱାର୍ଥ ପାଇଁ ମୋତେ ଭଲ ପାଉଥିଲା, ହେଲେ ହେଲେ ମୋ ସ୍ୱାର୍ଥରେ ମୋ ଭଲ ପାଇବାର ସ୍ୱାର୍ଥ ନଥିଲା, ଛଳନା ନଥିଲା କି ନଥିଲା ପ୍ରତାରଣା। ଆଉ ଗୋଟେ କଥା ଜାଣିଛ କାକା, ଆରେ ବାବୁ, ଏ ଲଗ୍ନଟା ଏ ମନ ଭିତରେ ଏମିତି ଗୋଟେ ଘର କରିଦେଇଛି ଯେ ସେ ଯଦି ଏ ଘର ଛାଡ଼ି ଚାଲିଯିବ ନା ମୁଁ ରହିପାରିବିନି କାକା। ମୁଁ ପାଗଳ ହେଇଯିବି, ମୋ ଦେହର ଜୀବନଟା ଚାଲିଯିବ କାକା, ଦେହର ଜୀବନଟା ଚାଲି। ନାଇଁ ସାନ ବାବୁ, ତମେ ସେମିତି କୁହ ନା, ସେ ତମକୁ ଛାଡ଼ି ଏ ଘର ଛାଡ଼ି ଚାଲିଯିବେ ତ, ଯା ତୁ, କାହିଁ ତମ କଥା ଚିନ୍ତା କରୁଛ? କାହିଁ ସିଏ ତ ତମ କଥା ଟିକେ ଭାବୁନାହାନ୍ତି? ନ ଭାବୁ ସେ, ମୁଁ ତ ଭାବୁଛି ନା କାକା, ମୁଁ ତା କଥା ଭାବିବି କାକା। ମୋ ଡାଡ଼ିଙ୍କର ମୁଁ ଗୋଟିଏ ବୋଲି ପୁଅ, ମୋତେ ନେଇ ମୋ ଡାଡ଼ିଙ୍କର ଅନେକ ସ୍ୱପ୍ନ, ମୋ ଡାଡ଼ିଙ୍କର ବିନା ଅନୁମତିରେ ମୁଁ ଲଗ୍ନକୁ ବାହା ହେଇଯାଇଛି। ଆମ ସ୍ୱାମୀ ସ୍ତ୍ରୀଙ୍କ ଦାମ୍ପତ୍ୟ ଜୀବନର ସୁଖ ଦେଖିବା ପାଇଁ
ମୋ ଡାଡି ଚାତ କପରେ ଚାହିଁ ବସିଛନ୍ତି। ତମେ କହିଲ କାକା ଯଦି ନା ଘର ଛାଡ଼ି ଚାଲିଯାଏ ତାହେଲେ ଡାଡିଙ୍କର ଅବସ୍ଥା କ'ଣ ହବ? ଡାଡି କାଲି କାନ୍ଦିବେ କାକା। ସାନ ବାବୁ ଆଉ ତାକୁ ଆଖିରେ ଲୁହ ଦେଖି ମୁଁ ବଞ୍ଚିପାରିବି କାକା। ମୁଁ ତ ଚାହୁଁଛି ତମେ ମରିଯାଅ, ତମେ ବଞ୍ଚିଥିବା ଯାଏ ଏ ଲଗ୍ନ ଜୀବନରେ ଖୁସି ବୋଲି କିଛି ନାହିଁ, ସ୍ୱପ୍ନ ବୋଲି କିଛି ନାହିଁ, ଭବିଷ୍ୟତ ବୋଲି କିଛି ନାହିଁ, ସବୁ ଅନ୍ଧାର, ସବୁ ବେକାର, ସବୁ ବର୍ବାଦ। ତମର ଏଇ ଟୋପାଏ ସିନ୍ଦୁର ପାଇଁ, ଏଇ ଟୋପାଏ ସିନ୍ଦୁର ପାଇଁ ମୁଁ ଏ ଅଶୋକ ବନରେ ବନ୍ଦିନୀ ସୀତା, ଏଇ ଦୁଇପଟ ସଖା ପାଇଁ ମୁଁ ଏ ପଞ୍ଜୁରୀ ଭିତରେ ଅସହାୟ ସାରି। ପ୍ଲିଜ ନରେଶ, ପ୍ଲିଜ ଦୟାକରି ମୋତେ ଏଠୁ ମୁକ୍ତି ଦିଅ, ମୁକ୍ତି ଦିଅ ମୋତେ। ଏ ଲଗ୍ନ, ଆରେ ତମେ ଏତେ ଅଧୈର୍ଯ୍ୟ ଯେ ମୁଁ ତମକୁ କେମିତି ବୁଝେଇବି? ଆଉ କିଛି ବୁଝିବା ଦରକାର ନାହିଁ, ଆଉ କ'ଣ ବାକି ଅଛି ମୋତେ ବୁଝାଇବ? ହଁ କ'ଣ ବୁଝାଇବ ମୋତେ? ରୁଆମା, ତମେ ଚାହିଁଲେ ମୁଁ ସବୁ ଠିକ ହେଇଯିବ, ମୋ ସାନ ବାବୁ ଖୁବ ଶୀଘ୍ର ଭଲ ହେଇଯିବେ। ଏଇ ମୂର୍ଖ, କ'ଣ ଜାଣିଛୁ ତୁ? ହଁ ତୋ ସାନ ବାବୁ ବିଷୟରେ କ'ଣ ଜାଣିଛୁ ତୁ? ଡକ୍ଟର ରିପୋର୍ଟ, ସୁସ୍ଥ ସାନ ବାବୁ କେବେ ବି ଭଲ ହେବେନି। ମାମା ଏତେ ଦିନ ବଞ୍ଚିବେ ଏମିତି ଏଇ ଅବସ୍ଥାରେ ବଞ୍ଚିଥିବେ? ମୁଁ ମୂର୍ଖ ହେଲେ ବି ଠିକ ଜାଣିପାରୁଛି, ଆଗ ଅପେକ୍ଷା ମୋ ସାନ ବାବୁଙ୍କ ଦେହ ପରିବର୍ତ୍ତନ ହେଲାଣି। ତମେ ଦେଖିବ ନୁଆମା, ଖୁବ ଶୀଘ୍ର ସେ ଏ ଚୌକି ଛାଡ଼ି ନିଜ ଗୋଡ଼ରେ ଚାଲିବେ। ମୋ ମୁଣ୍ଡଟା ଖରାପ କରନା କହୁଛି? କାହିଁକି ତମ ମୁଣ୍ଡ ଖରାପ ହେଇଯାଉଛି? ମୋ ମନ ତ କହୁଛି ମୋ ସାନ ବାବୁଙ୍କ ଏ ଅବସ୍ଥା ପାଇଁ କେବଳ ଦାୟୀ ତମେ। କଣ କହିଲୁ? ମୁଁ ଦାୟୀ? ହଁ ତମେ ଦାୟୀ, ତମରି ହାତ ଧର ଧର ମୋ ସାନ ବାବୁଙ୍କର ଏଇ ଅବସ୍ଥା। ମୋ ସାନ ବାବୁଙ୍କ ପାଇଁ ତମେ ଅଶୁଭ, ସାନ ବାବୁଙ୍କ ପାଇଁ ତମେ ଅମଙ୍ଗଳି। କଣ ଲାଭ ପାଇଲ କାକା? କଣଟା ଲାଭ ପାଇଲ? ତମକୁ କ'ଣ ମିଳିଲା କାକା? କାହିଁକି ଏମିତି କହୁଥିଲ? କାହିଁକି ଏମିତି କହୁଥିଲ? ଏ କାକା ଯା କାକା, ଯାଅ ତମେ, ତମେ ଭିତର ଯାଅ, ଭିତର ଯାଅ କାକା, ଭିତର ଯାଅ। ଗୋଟେ କଥା କହିବି, ତମେ ତମେ ଲଗ୍ନାକୁ ଅଭିଶାପ ଦେବନି, ତାକୁ ତାକୁ କ୍ଷମା କରିଦେବ, ତାକୁ କ୍ଷମା କରିଦେବ କାକା। ତମେ ଭିତରକୁ ଯାଅ, ମୋ ଲଗ୍ନାକୁ ବୁଝେଇ ଦଉଛି, ତମେ ଯା। କ'ଣ ବୁଝେଇବ ମତେ? ହଁ ତମେ ଯେତେ ବୁଝେଇଲେ ବି ମୁଁ କିଛି ବି ବୁଝିବା ପରିସ୍ଥିତିରେ ନାହିଁ। ମୋ କଥା ଶୁଣ, ମୁଁ ଏବେ ତମକୁ ଛାଡ଼ି ଏ ଘର ଛାଡ଼ି ଚାଲିଯିବି, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ଲଗ୍ନା, ତମେ ନିଷ୍ପତ୍ତି ବଦଳେଇ ଦିଅ, ମୋ କଥା ଶୁଣ, ତମେ ନିଷ୍ପତ୍ତି ବଦଳେଇ ଦିଅ। ହେ ଲଗ୍ନା, ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ଆରେ ମୁଁ ତ ଗୋଟାଏ ଜୀବନ୍ତ ଶବ ପାଲଟିଯିବି। ହଁ ମୋତେ ଅବସ୍ଥା ଦେଖି ମୋ ଡାଡିଙ୍କର କ'ଣ ହବ କହିଲ? ଆରେ ଥରେ ତାଙ୍କ କଥା ଚିନ୍ତା କର ଲଗ୍ନା। ତା କଥା ଚିନ୍ତା କରିବା ପାଇଁ ମୋ ପାଖରେ ସମୟ ନାହିଁ। ଲଗ୍ନା, ମୁଁ ସେଦିନ ଦେଇଥିଲି ତମକୁ ପ୍ରଥମ ଉପହାର, ଆଉ ଆଜି ଦେବି ତମକୁ ମୁଁ ଶେଷ ଉପହାର। ଏଇଟା କ'ଣ ଲଗ୍ନା? ବିଷ, ଏ ବିଷ ତକ ସବୁ ପିଇ ଦିଅ, ସବୁ ସମସ୍ୟାର ସମାଧାନ ହେଇଯିବ, ଆଉ ମୋ ରାସ୍ତା ବି କ୍ଲିୟର ହେଇଯିବ। ସାଥିରେ ରହିବା ସାତ ଜନମ। ବାହ ବାହ ଲଗ୍ନା, ବାହ। ତମକୁ ଭଲ ପାଇବାର ମୂଲ୍ୟ ଆଜି ମୁଁ ପାଇଗଲି। ତମ ମଥାରେ ସିନ୍ଦୁର ଦେଇ ସାତ ଜନ୍ମ ପାଇଁ ନିଜର କରିବାର ଉପହାର ଆଜି ମୋତେ ମିଳିଗଲା। ପ୍ରକୃତରେ ଭଲ ପାଇବା କ'ଣ, ପ୍ରେମ କ'ଣ, ସେ କଥା ତ ମୋତେ ବେଶ ଭଲ ଭାବରେ ବୁଝେଇଥିଲ। ଜାଣିଛ ଲଗ୍ନା, ତମରେ ସୁନ୍ଦର ଉପହାର ଦେଖିସାରିଲା ପରେ ଏ ଦୁନିଆର କୌଣସି ପୁଅ ଆଉ କୌଣସି ଝିଅକୁ ଭଲ ପାଇବେନି। ଏ ଦୁନିଆରୁ ପ୍ରେମ ମରିଯିବ, ଭଲ ପାଇବାର ଅର୍ଥ ବଦଳିଯିବ। ଆଇ ଡୋଣ୍ଟ କେୟାର ଲଗ୍ନା,
ତମେ ଯେତେ ଯା କହିଲେ ବି ମୋର କିଛି ଫରକ ପଡ଼ିବନି। ଆସୁଛି ଆସୁଛି। ଲଗ୍ନା ଏଇ ଲଗ୍ନା ପ୍ଲିଜ ଲଗ୍ନା ପ୍ଲିଜ ମୋ ଛାଡ଼ି ଯାଉନି ଲଗ୍ନା ପ୍ଲିଜ ଲଗ୍ନା ଲଗ୍ନା ପ୍ଲିଜ ଲଗ୍ନା ସାତ ଜନ ଶ୍ୱଶୁର ପଡ଼ିଆକୁ ବିଦ୍ୟାସ୍ତାର ନିଲାମ କରିଦେଲା। ଡାଡ଼ି ଡାଡ଼ି ଅଗ୍ନା ଛାଡ଼ି ଚାଲିଗଲା। ଡାଡ଼ି ଡାଡ଼ି ମୋର ଅଗ୍ନା ଡାଡ଼ି ମୋର ଅଗ୍ନା ଛାଡ଼ି ତୁ ଜମାରୁ ବ୍ୟସ୍ତ ହନା। ମୁଁ ତାହାରି ପାଖକୁ ଯିବି ଆଉ ମୋର ବିଶ୍ୱାସ ମୋ ବୋହୁକୁ ନିଶ୍ଚୟ ଏ ଘରକୁ ଫେରି ଆସିବ। ତୁ ଜମାରୁ ବ୍ୟସ୍ତ ହନା। ପରେ ବି ଆପଣ ମୋତେ ବିଶ୍ୱାସ କରୁଛନ୍ତି, ଏତେ ପରେ ବି ଆପଣ ଆପଣ ଲକ୍ଷ୍ମୀକୁ ଏତେ ବିଶ୍ୱାସ କରୁଛନ୍ତି? ହରେ ନରେଶ, ସେ କେମିତି ଘରକୁ ଫେରିବ ସେ ବ୍ୟବସ୍ଥା ମୁଁ କରିବି। ଚାଲ ରେ ବାବା, ତୁ ଭିତରକୁ ଚାଲ ଚାଲ। ଗ୍ୟାସ ବଟିକା ଖାଇଦେଇଛ ନା କଣ ମ ଭାଇନା? ଟିକେ ରହିଯା। ଓ ଭାଇନା, ଆରେ ଟିକେ ରୁହ, ମୋ କଥା ଟିକେ ଶୁଣ ଭାଇନା। ଆରେ ମତେ ଟିକେ ଦେଖ, ମତେ ଟିକେ ଚିହ୍ନ ଭାଇନା। ତମେ ଡାହୁକ ଡାରୁ ଡାକ୍ତର ହରୁ ହୁଙ୍କେଶ୍ୱର କରୁ କରଣ ଏତେ କଥାକୁ ମାଲୁମ ଅଛି? ସେଟା ମୋ ମୁହଁ ନ ଦେଖି ମୋ ନାଁ କହିଦେଉଛି ଭାଇନା। ଟିକେ ପେଡ଼ାଲ ମାରିବା ବନ୍ଦ କର ଭାଇନା, ମୋ କଥା ଟିକେ ଶୁଣ। ସେ ଭାଇନା ଭାଇନା, ତମେ କିଏ? ଆମ୍ବେ ହେଲୁ ଭୂତ ଭୂରୁ ଭୂଷଣ୍ଡ ତରୁ ତରାସିଆ
ଆମ୍ବ ସ୍ତ୍ରୀ ହେଲେ ପ୍ରେତ, ପ୍ରେରୁ ପ୍ରେମାଞ୍ଜଳି, ତରୁ ତରାସିଆ। ଓହୋ, ଏ କାନ ଧରି ଉଠ ହବା ପାଇଁ ପ୍ରେତ ମ୍ୟାଡାମଙ୍କର ଅର୍ଡର ଥିଲା ବୋଧେ। ହଁ ପରା, ଡାକ୍ତର କହିଛନ୍ତି ମୋ ପେଟ ଭିତରେ ଛଅଟା ଛେଳି ଛୁଆ ଅଛି। ହେଇ, ଛଅଟା ଛେଳି ଛୁଆ? ହଁ, ସେଇ ଛେଳି ଛୁଆଙ୍କୁ ମେଲ୍ଟ କରିବା ପାଇଁ ପ୍ରେତ ମ୍ୟାଡାମଙ୍କ ହୁକୁମ। ଦିନକୁ ହଜାରେ ଥର ବସ ଉଠୁ। ତମେ ସେଇ ପ୍ରେତ ମ୍ୟାଡାମଙ୍କୁ ଦେଖା କରିବାକୁ ଆସିଛ ନା? ରେ, ଇଏ ସେ ଭିତିରି କଥା କେମିତି ଡିସମିସ୍ କଲା? ମୋ ମୁହଁ ନ ଦେଖି ମୋ ନାଁ କହିଦେଉଛି, ମୁଁ କାହା କଥାରେ ଆସିଛି ସେ କଥା ବି ଜାଣିପାରୁଛି। ଭାଇନା, ଭାଇନା, ତମଠେ କି କଳା ଅଛି କି? ଇଏ କ'ଣ, ତମେ ଠିଆ ହେଇଛ, ଉଠୁ ବସ ବନ୍ଦ କରିକି। କାହିଁ ବନ୍ଦ କଲ? କିଏ କଲା ତମ ବନ୍ଦ କରିବାକୁ? ଆରେ ହେ, ତୁ ଏଠିକି ପୁଣି ଆସୁ, ଦେଖିବୁ ଦେଖିବୁ। ଏଇନା ବ୍ରେକ୍ ମାର ପ୍ରେତ, ବ୍ରେକ୍ ମାର। ଗାଡ଼ି ଆସିଛି ବୁଝିଲ ପ୍ରେତ? ତମର ସେ ଥାପଡ଼ର ଆକର୍ଷଣ ମୋତେ ଏଠିକି ନେଇ ଆସିଛି। ବିଶ୍ୱାସ କର, ତମର ସେ ମିଠା ମିଠା କଥା ମୋତେ ରାତିରେ ଶୁଆଇ ଦଉନି। ହଁ, ଠିଆ ହେଲା କ'ଣ, ଗଲ ଖଣ୍ଡେ ବାଡ଼ି ଆଣିବ। କ'ଣ କହିଲ? ବାଡ଼ି ଖଣ୍ଡେ ଆଣିବ। ମୁଢି ମୁଢି କ'ଣ କୁଣିଆ ଖାଇବେ? ହେଇ, ଇଏ ତ ବଡ଼ ଅଜବ ଲୋକ ରେ। ଏଇଟା ଆଗରୁ ସବୁ ଠିକ୍ ଠାକ୍ ଥିଲା, ଏବେ କ'ଣ ଗୋଟାଏ କହିଲେ ଗୋଟାଏ ଶୁଭୁଛି। ଅୟ ମଉସା, ସାଡ଼ୁ କଲେ କ'ଣ କଥାଟା କରୁଛ? ମୁଢି ସାଙ୍ଗରେ କ'ଣ ଖାଇବ କହୁନ, ଲାଜ କାହିଁ କରୁଛ? ଇଏ ବା ଆମ ଘର କଥା। ସେ ବୁଢା କଥା ମୁଁ ବୁଝିବି, ତମ ଭିତରକୁ ଯାଅ। ଏଇ ବୁଢା ଚୁଡ଼ା ଏଇନେ କହୁଛ, ମୁଢି ଏଇନେ କହୁଛ ଚୁଡ଼ା? ଇରେ ଚୁଡ଼ା ତ ଘରେ ନଥିବ। ଦେଖୁଛି ଦେଖୁଛି ଦେଖୁଛି। ଏଇ ଏଇ ସିଆଡ଼ କ'ଣ ଅନୁଛୁ ମତ ନା? ମୋ କହିବା କଥା, ତୋ ଝିଅ ତ ଘରେ ନାହିଁ, କାହିଁ ଆସୁ, କାହା ପାଖକୁ ଆସୁଛୁ? ମୁଁ ତମରି ପାଖକୁ ଆସିଛି ପ୍ରେତ। ହଁ, ରାଜା ହଉ, ଗୋଟା ଡିସମିସ୍ କରିବାକୁ ସୁଯୋଗ ମତେ ମିଳିଗଲା। ଆସୁନୁ, ଆସିବନି କିଲ? ମୋ ବୁଢା ଚାଲି ଆଇଲା କିଲ, ଚାଲି ଆଇଲା କିଲ, ଆଇଲା। ଏତିକି ନୁହଁ, ଆହୁରି ଲକ୍ଷ ଲକ୍ଷ ମିଳିବ। ସେମିତି ଦେବିନି। କେମିତି ଦବ? ଆଗେ ଟିକେ କାନରେ କହିବି, ତାପରେ ଦେବି। ଓହୋ, କାନର କହିଲେ ଯାଇ ଦବ? ଆଉ ତାହେଲେ କହୁନା, କୁହ ଯେତେ କହିବା କଥା କହୁନା। ତମେ ସତ କହୁଛ? ତାହେଲେ ଠିକ ଅଛି, ମୁଁ ରାଜି। ହେଲେ ସେ କୁଆଡ଼େ ଗଲେ, କାହାନ୍ତି ସେ? ନୋ ପ୍ରୋବ୍ଲେମ। ନମସ୍କାର ଆଣ୍ଟି। ତମେ? ନାଁଟା ମୋର ବଣ୍ଟି, ବଣ୍ଟି ବାସା। ଆସାମରେ ଆଠଟା ଚାହା ବଗିଚା, ସୁରାଟରେ ସାତଟା ସ୍ମିଲିଂ ମିଲ୍, ଆଉ ବାଙ୍ଗାଲୋରରେ ବାରଟା ସୁନା କଣ, ଆଉ ଏଇ ଦୁବାଇରେ ଦୁଇଟା ଫାଇଭ ଷ୍ଟାର ହୋଟେଲ, ଏଟସେଟ୍ରା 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 ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ହେ ଭଗବାନ, ଏତେ ସମ୍ପତ୍ତି! ସବୁ ସମ୍ପତ୍ତି ତମ ଝିଅର ହବ। ଝିଅର କୁଆଡ଼େ ଗଲା ତମ ଝିଅ? ଅଛି ଅଛି, ଭିତରେ ଅଛି, ମୁଁ ତା ସାଙ୍ଗେ ସାଙ୍ଗେ ପଠେଇ ଦେଉଛି। ସାଙ୍ଗେ ସାଙ୍ଗେ ବାପା, ତମେ ଏଇଠି ଥାଉ, ମୁଁ ତା ସାଙ୍ଗେ ସାଙ୍ଗେ ପଠେଇ ଦେଉଛି ହେଲା। ଡିସମିସ୍, ଫୁଲ୍ ଡିସମିସ୍ ଅଙ୍କଲ, ନୋ ପ୍ରୋବ୍ଲେମ। ଅଙ୍କଲ, ଜାଲ ପଡ଼ିଲା, ହରିଣୀଟା ନିଶ୍ଚୟ ଜାଲରେ ଧରା ଦବ। ଧରା ନବ ଦବ କେମିତି ବା? ତୁ କ'ଣ କମି ଡହରା କି? ଏ ଡହରା ବି କଥାରେ, ତୁ ବା ମତେ ସବୁବେଳେ ଓଭରଟେକ୍ କରି ଚାଲିଛୁ। ଗୋଟାଏ ପଟେ ଲଗ୍ନା, ଆଉ ଗୋଟାଏ ପଟେ ବିସ୍ମିତା, ଗୋଟାଏ ପଟେ ନଣନ୍ଦ, ଆଉ ଗୋଟାଏ ପଟେ ଭାଉଜ। ନଣନ୍ଦ ଭାଉଜଙ୍କୁ ମୁଁ ସାଉଥ ଆରବ ନେଇଯିବି, ଆଉ ସାଉଥ ଆରବରେ ମିନିମମ 2 କୋଟି ଟଙ୍କାରେ ଦି ଜଣଙ୍କୁ ବିକ୍ରି କରିଦେବି। 2 କୋଟି? ହଁ, ମୋ ଭାଗ ମିନିମମ
2 lakhs. ବହୁତ ହେଇଗଲା, ଆଉ ଅଧିକା ହେଲେ ମୋର ଡିସମିସ୍ କରିପାରିବିନି, ସବୁ ହଇଜାରେ ଚାଲିଯିବ। ଓ ଆପଣ ତାହେଲେ ବଣ୍ଟି ବାବୁ? ନୋ ପ୍ରୋବ୍ଲେମ, ଆପଣ ନୁହେଁ କି ବାବୁ ନୁହେଁ, ବଣ୍ଟି, ଓନ୍ଲି ବଣ୍ଟି। ମମିଙ୍କ ଠାରୁ ଆପଣଙ୍କ ବିଷୟରେ ଶୁଣି ସତରେ ମୁଁ ବହୁତ ଖୁସି। ନୋ ପ୍ରୋବ୍ଲେମ, ପ୍ରଥମ ଦେଖା ଆଉ ପ୍ରଥମ ଉପହାର। ଡିସମିସ୍, ଫୁଲ୍ ଡିସମିସ୍ ବଣ୍ଟି ବାବୁ। ଆପଣ ଏଥର କଥା ହେଇକିରି ଆସନ୍ତୁ, ମୁଁ ଚାଲିଲି। ନୋ ପ୍ରୋବ୍ଲେମ। ଏ ବିସ୍ମିତା, ମୋର ଅନେକ ଟଙ୍କା ଅଛି, ବହୁତ ପ୍ରପର୍ଟି ଅଛି, କିନ୍ତୁ ଏ ବିଜନେସ୍ କଥା ବୁଝି ବୁଝି କେତେବେଳେ ଯେ ବାହାଘର ବୟସଟା ଗଡ଼ିଗଲା ସେ କଥା ମୁଁ ଜମା ଜାଣିପାରିଲିନି। ଆଉ ତାପରେ ଏ ବୟସରେ ମୋତେ ବା କେଉଁ ଝିଅ ବାହା ହବ ସେ ବିଶ୍ୱାସ ବି ମୋର ନଥିଲା, କିନ୍ତୁ ଡାଉକ ଅଙ୍କଲ ମୋତେ ଭରସା ଦେଲେ। ତମେ ବିବାହିତ ହେଇଥିଲେ ବି ମୋ ପାଇଁ ଉପଯୁକ୍ତ ବୋଲି ସିଏ କହିଲେ। କିନ୍ତୁ ପ୍ରୋବ୍ଲେମ ଏତିକି, ମୋ ମଥାରେ ସିନ୍ଦୁର ଅଛି। ନୋ ପ୍ରୋବ୍ଲେମ, ସେ ସିନ୍ଦୁର ମୁଁ ତମ ମଥାରୁ ଲିଭେଇ ଦେବି। ବିସ୍ମିତା, ସୁନା ଫରୁଆରେ ସିନ୍ଦୁର ଆଣି ମୁଁ ତମ ମଥାରେ ପିନ୍ଧେଇ ଦେବି। ଆରେ ଏଇଟା ଫରେନ୍ ଟ୍ରାଡିସନ୍, ହେଲେ ବି ଇଣ୍ଡିଆ ଭିତରେ ଏଣ୍ଟ୍ରି କରିସାରିଲଣି। ତାହେଲେ ମୁଁ ଖୁବ୍ ଶୀଘ୍ର ବାଦଲକୁ ଡିଭୋର୍ସ ଦେବି। ନୋ ପ୍ରୋବ୍ଲେମ, ଆଉ ତାପରେ ତମକୁ ବାହାଇ ହନିମୁନ୍ ପାଇଁ ତମକୁ ମୁଁ ସାଉଦି ଆରବ ନେଇଯିବି। ତମେ ସତ କହୁଛ? ଆମ ହନିମୁନ୍ ସାଉଦି ଆରବରେ ହବ? ନୋ ପ୍ରୋବ୍ଲେମ। ବିସ୍ମିତା, ଇଏ ଇଏ ବିସ୍ମିତା, ମୁଁ ଏବେ ଆସୁଛି। ନୋ ପ୍ରୋବ୍ଲେମ। ସ୍ମିତା, ଏ ଲୋକଟା କିଏ? ସିଏ ଯିଏ ହଉ, ତମର ଜାଣିବା କ'ଣ ଦରକାର? ଦରକାର ଅଛି, ତୁ ଏ ଘରର ବୋହୁ ହେଇ ଗୋଟେ ପରପୁରୁଷ ସହିତ। ଏଇଟା ମୋ ପର୍ସନାଲ ମ୍ୟାଟର, ମୋ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ତମ ସାହସ ହେଲା କେମିତି? ସ୍ମିତା, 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 କ'ଣ ହେଲା? ମମି, ହ୍ୟାଲୋ ମା, କ'ଣ ହେଇଛି? ତୁ ତ ମାଂସ ରାନ୍ଧିଲା ବେଳେ ମୁଁ ଦେଖିଛି ଡିକିଚିରେ ଡିକିଚିରେ ରାନ୍ଧିଲୁ, ହେଲେ ଏବେ ଯାଇ ମୁଁ ରୋଷେଇ ଘର ଦେଖିଲି, କ'ଣ ଡିକିଚିରେ ଖଣ୍ଡିଏ ବି ମାଂସ ନାହିଁ। ମୁଁ 2 କିଲୋ ମଟନ ରାନ୍ଧି ଆସିଥିଲି, ହେଲେ ଏବେ କିଛି ନାହିଁ। ନାଇଁ ହଁ, କେଡ଼େ ଯତ୍ନିଆ ତୁ ରାନ୍ଧିଥିଲୁ, କି ବାସନା, ନାକ ଖାଲି କେମିତି ମହକି ଯାଉଥିଲା। ତୁ ଖାଲି ମୋତେ ବାସନା ଶୁଙ୍ଗେଇଲୁ, ମାଂସ ଖଣ୍ଡେ ଦେଇପାରିଲୁନି। ହଁ ମମି, ମୁଁ କ'ଣ କରିବି, ମୁଁ ତ ରୋଷେଇ କରି ରୋଷେଇ ଘର ଭିତରେ ରଖିଦେଇ ଆସିଥିଲି। ତା ମାନେ ତୁ ଖାଇନୁ? ନା, ସତ କହୁଛୁ? ସତ କହୁଛି, ମୁଁ ଖାଇନି। ଆଉ ମୋ ମୁଣ୍ଡଟା ଛୁଇଁଲୁ? ହେ ଭଗବାନ, ଖାଇନୁ? ମମି, ମୁଁ ତ ମୁଣ୍ଡ ଛୁଇଁ କହୁଛି, ମୁଁ କିଛି ଖାଇନି। ତାହେଲେ ଆଉ ଖାଇଲା କିଏ? ହଁ, କିଏ ଖାଇ? ଆଲୋ ମା, ଶ୍ରଦ୍ଧା, ତୁ ମାଉସୀ, ମୁଁ ତ ଏବେ ଗାଧେଇ ଆସି ଚଉରାମୂଳି ପାଣି ଦେଉଛି, ସକାଳୁ ଏପର୍ଯ୍ୟନ୍ତ ମୁଁ ପାଣି ଠୁପାଇ ବି ଛୁଇଁନି। ମିଛ କହୁଛ ତମେ, ମୁଁ ମୋ ନିଜ ଆଖିରେ ଦେଖିଛି, ତମେ ସେ ରୋଷେଇ ଘର ଭିତରେ ପଶିଥିଲ। ସ୍ମିତା, ତାହେଲେ ଏଇ ଖାଇଛି ଆଉ, ଖାଇକି ମନା କରୁଛି ଆଉ। ଆଲୋ ହେ, ସବୁଯାକ ମାଂସ ଏକା ଖାଇଦେଲୁ, ତ ବିବେକ ତ ତଣ୍ଟି ଚିପି ଧରିଲାନି। ହଁ, କହିଲା ଭଳିଆ ମୁଁ ନିହିତି ମାଂସ ଖାଇବା ଲୋକ, ହେଲେ ଏ ଘରକୁ ଆସିବା ଦିନଠୁ ଖଣ୍ଡିଏ ମାଂସ ମୋ ଜୀବ ଛୁଇଁନି, ତୁ ତାକୁ ସବୁ ଏକା ଖାଇଦେଲୁ। ମୋତେ ବିଶ୍ୱାସ କର ମାଉସୀ, ଖାଇବା ତ ପଛ କଥା, ମୁଁ ସେ ମାଂସ ଆଖିରେ ବି ଦେଖିନି। ଆହୁରି ମିଛ କହୁଛୁ, ଆଲୋ ତୋ ଜୀବଟା ଛେଣ୍ଡି ପଡ଼ିବ। କଥା ସୁତୁରେ କି ଭଲ ତୁ କହି ଶିଖିଛୁ। ତୋ ଶ୍ରଦ୍ଧାକୁ ବାହାଘରର 12 ବର୍ଷ ଭିତରେ ମୁଁ କେବେ ବି ହାତ ଉଠେଇନି, ସେଇ ଶ୍ରଦ୍ଧାକୁ ତମେ ଆଜି ମାଡ଼ ମାରିପାରିଲ ମାଉସୀ। ମାରିକି କ'ଣ ଭୁଲ କଲି? ନା ନା, ମୁଁ ମାରିକି କଣ୍ଟା ଭୁଲ କଲି, ଜାଣିଛୁ ତୋ ସ୍ତ୍ରୀ କ'ଣ କରିଛି? ରୋଷେଇ ଘରେ ପଶି ସବୁଯାକ ମାଂସ ସେ ଏକା ଖାଇଦେଇଛନ୍ତି। ତମେ ଏ କଥା କହିପାରୁଛ? ମୁଁ ବି କହୁଛି। ନାଇଁ ମାଉସୀ, ଦୁନିଆ ସାରା ଲୋକ କହିଲେ ବି ମୁଁ କେବେ ବିଶ୍ୱାସ କରିବିନି,
କେବେ ବି ବିଶ୍ୱାସ କରିବିନି। କେମିତି ବିଶ୍ୱାସ କରିବି ମାଉସୀ, ଯୋଉ ଶ୍ରଦ୍ଧା ତା ଦିଅର ନଣନ୍ଦମାନଙ୍କ ରାତିରେ ଭାତ ଖୁଆ ଖୁଆଉ ହାଣ୍ଡିରୁ ଭାତ ସରିଗଲେ ସେ ଉପାସ ରହିଯାଏ। ଦିନେ ଦିନେ ରୁଟି ଖୁଆଉ ଖୁଆଉ ରୁଟି ସରିଗଲେ ଯିଏ ପାଣି ପିଇ ଶୋଇଯାଏ। ସେ ଆଜି କେହି ନ ଖାଉଣୁରୁ ସବୁତକ ମାଂସ ଏକା ଖାଇଦେଲା। ତା ମାନେ ତୁ କହୁଛୁ ଆମେ ମିଛ କହୁଛୁ? ହଉ ହେଲା, ତୋରି କଥା ହେଲା, ତୁ ତୋ ସ୍ତ୍ରୀ କି ଏବେ କହ ତୋ ମୁଣ୍ଡ ଛୁଇଁକି ସେ ସତ କହୁ। ଏ ଶ୍ରଦ୍ଧା ପଚାର, ତୋ ମୁଣ୍ଡ ଛୁଇଁ ପ୍ରମାଣ କରିଦିଅ ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି ବୋଲି ପ୍ରମାଣ କରିଦିଅ। ମୁଁ ପାରିବିନି, ପାରିବିନି, ମୁଁ କାହିଁକି ପାରିବନି? କେମିତି ପାରିବି? ତମରି ମଙ୍ଗଳ ପାଇଁ ଯୋଉ ହାତରେ ମୁଁ ନେଇତି ସଞ୍ଜବତୀ ଜାଳେ, କେମିତି ସେ ହାତକୁ ମୁଁ ତମ ମୁଣ୍ଡ ଉପରକୁ ଉଠେଇ ଦେବି? ପାରିବିନି, ପାରିବିନି ମୁଁ। ଦେଖିଲୁ କଥାଟାକୁ କେମିତି ବାହାନା କରିକି ବୁଲାଇ ଦେଲା ଆଉସି। ଏଇଟା ଖାଇବା ରଙ୍କୁଣୀଟା, ମୁଁ ତାକୁ ଜୀବନରେ କେବେ ମାଂସ ଭାତ ଖାଇବାକୁ ଦେଇନି। ଭୋକରେ ପେଟ ପୁଡ଼ି ଯାଉଥିଲା ତ, ସେଇଥିପାଇଁ ଏତେ ଗୁଡ଼ାଏ ମାଂସ ଦେଖି ସେ ଲୋଭରେ ଖାଇଦେଇଛି। ଏଇ ଦେଖ ମାଉସୀ, ତମରି ଆଖି ଆଗରେ ମୁଁ କେମିତି ମୋ ସ୍ୱାମୀ ପଡ଼ିଆଟାକୁ ଚାହିଁ କରୁଛି, ତମେ କାନ୍ଦୁଛ କାହିଁକି? ଆଗରୁ କେବେ ମାରିନଥିଲ, ଆଜି ମାରିଲ ବୋଲି ମୁଁ ତ ଜମା କାନ୍ଦୁନି, ତମେ କାନ୍ଦୁଛ କାହିଁକି? ଶ୍ରଦ୍ଧା ତମ ଶ୍ରଦ୍ଧା କଥା ଆଉ ନୁହଁ, ଏ ଘର ରହିବାର ଦିନ ବାର ତାର ସରି ଆସିଲାଣି। ସତେ ଯେମିତି ମତେ ଏ ଘର କହୁଛି, ତୁ କୁଆଡେ ପଳେଇ ଯାଲ ଶ୍ରଦ୍ଧା, ତୁ କୁଆଡେ ପଳେଇ ଯା, ପଳେଇ ଯା। ବୋଉ ତମେ କାନ୍ଦୁଛ? ନନା ତମେ ବି କାନ୍ଦୁଛ? ଆଖିର ଗଙ୍ଗା ଯମୁନାକୁ ଆଞ୍ଜୁଳା ଆଞ୍ଜୁଳା କରି ପିଇ ମୁଁ ଶୁଖାଇ ଦେବାକୁ ଶପଥ କରିଛି, ତାଙ୍କ ଆଖିର ଆଜି ଲୁହର ବନ୍ୟା କଣ ପାଇଁ? ବାପା କଥାଟା ମୁଁ କହିଦଉଛି, ତମେ ତ ସକାଳୁ 2 କିଲୋ ଖାସି ମାଂସ ଆଣିକି ଦେଇ ଚାଲିଗଲ, ମୋ ଝିଅ ତାକୁ ହଁ ଭାରି ଯତ୍ନରେ ରାନ୍ଧିଥିଲା, ବାସ୍ନାରେ ମୋର ମହକୁଥିଲା ଖାଲି। ହେଲେ ବାପା କ'ଣ କରିବି, ଇଏ ତମ ଭାଉଜ କୋଉଠି ଥିଲା? ସେ ରୋଷେଇ ଘରେ ବିଲେଇଙ୍କ ଭଳିଆ ପଶିକି ସବୁଯାକ ମାଂସ ଏକା ଖାଇଦେଇଛି। ତମର କ'ଣ ଭାସିଗଲା? କ'ଣ କହିଲ? ତମ ମା ଝିଅଙ୍କର କ'ଣ ଧରିଗଲା? ମୋ ନୂଆଉ ଯଦି ଦିନକୁ 20 କେଜି ମାଂସ ଖାଆନ୍ତି, ସେ ମାଂସ ମୁଁ ଦେବି। ଏ ଭଦଲ ଦବ କାହିଁକି ଦବ? ନା ନା, କ'ଣ ପାଇଁ ତମ ଦବ? ଦିଦିଟା ଲୋକଙ୍କୁ ତମେ ଏକା କାହିଁକି ପୋଷିବ? ତାଙ୍କ 2 ଜଣ ଭିତରୁ କିଏ ଜଣେ ବିଶୁ ପାଖକୁ ଚାଲି ଯାଉନି? କ'ଣ କହିଲେ ତମେ? ମୋ ନନା ନୂଆକୁ ତମେ ଅଲଗା କରିଦବ, ଆମ ଘର କଥାରେ ମୁଣ୍ଡ ପୁରିବାକୁ ତମେ କିଏ? ତମ ମମି ଏଠି କାହିଁକି ଅଛନ୍ତି? କୋଉ ଶାସ୍ତ୍ର ଲେଖା ହେଇଛି ବାପା ମା ଝିଅ ତାଙ୍କ ଘରେ ପଡ଼ି ରହିବେ? କୋଉ ସମ୍ବିଧାନ ଲେଖା ହେଇଛି ଶାଶୁ ଶ୍ୱଶୁର ଜୟ ମୁଣ୍ଡରେ ବୋଝ ହେବେ? ଏ ବାଦଲ, ଏଇ ଆଇ ନନା, ମତେ ତମେ କହିବାକୁ ଦିଅ, ମୋ ଶାଶୁ ମହାଶୟଙ୍କୁ ମୁଁ ପଚାରିବି, ମୋ ନନା ନୁହଁ ମୋ ପାଇଁ ବୋଝ ହେଇଗଲେ, ହେଲେ ମୋ ଶାଶୁ ଶ୍ୱଶୁର ଶ୍ୱଶୁର ମୋ ପାଇଁ କ'ଣ ହେଲେ? ମୋ ପ୍ରଶ୍ନ ଉତ୍ତର ଦିଅ। କ'ଣ ହେଇଛି? ଆପଣ ଯୋଉ ହାଣ୍ଡିଏ ମାଂସ ଲୁଚାଇଥିଲେ ଖଟ ତଳେ, ମୁଁ ଖାଇନି ବା, ଠାକୁର ରାଣ ବିଦ୍ୟା ରାଣ ମୁଁ ଖାଇନି, ଏ 2ଟା ବିଲେଇ ତାକୁ ଖାଇଗଲେ, ଏଇ ଏଇ ବାଡ଼ି ଧରି ତାକୁ ଗୋଡ଼େଇଛି, କୁଆଡ଼େ ଗଲେ ସେ ବିଲେଇ?
कौन कहूल मो नुआ उ बादल कथा शुण बादल बादल अरे अरे बड़ लोक मान को व्यवहार तो खेब ये शिखे आज समस्या समाधान विश्व पाख को तो नुआ बो चली तमें श्रद्धा परिस्थिति पर आम को भाग बांटी देला जड़क पाखरे रही बो तमें आउ जड़क पाखरे रही नहीं नाला मो सान भाई पढ़िया अपमान तो मो सान पुआ अभिशार मो नना नुआ को पोषि पारिनी से भाग बाटी देवी नहीं नाला मुझे नाला पारे अरे तु बुझुनु कहीं मो नुआ घर चढ़ चली जी नना जो घर चारिकात मो नुआ आखिर लुह नेशा जो घर प्रत्येक इटाकुंड मो नुआर ना लेखाई से घर चढ़े मो नुआ केमी चली तू कौन चाहू चो? मो नुआ रक्त चट्टान भासी जाऊ ए बादल तो नुआटा जो रोती रो टे भल रे अरे बादल तो नुआ को नहीं तो छाड़ दे छाड़ दे अरे अरे जाओ नु कहेंगे लक्ष्मण ठीक एमती दिने लक्ष्मण को आदेश देते प्रभु रामचंद्र पिता ठाकुराणी को नहीं जनशून्य वन छाड़ी दे आसवा लक्ष्मण तांको आदेश मानि सीतांकु नै बणरे छाड़ी दे आसीथिले हेले सीता कोन आउ केबे अयोध्या को फेरी पारिथिले रामको संगरे तांकर आउ केबे भी देखा ही नथिला मो अवस्था जदि ठीक से आउए जदि मु आउ ठीक केबे न फेरे सतकु सत मुझे मरी जा मानुची लश्रदा मानुची तमें घर छाड़ चले गले ए घर कपट झरका प्रत्येक मुहूर्त में मत पचार ए सत्य श्रद्धा कहीं अगणा को तुलसी चौरा मूल पाख को गले तुलसी चौरा भी पचार सत्य रे तो श्रद्धा कहीं आसुनी तो मूल को पाड़ी आने को गले कह भी पचार ए सत्य तो श्रद्धा कहीं ना आसुनी सब पर सब परे छाती रे पत्थर लदी मत तो भाज को विश्व पाख को जीवा को हब रे अरे बादल तो नुआ को नहीं तो विश्व पाख रे छाड़ दे छाड़ दे तू आस नुआ आस ए बादल गलानी परा तमें आ ठिया हेल कहीं जाऊ न शीघ्र जा
ହଁ ମୁଁ ଯାଉଛି ଯାଉଛି ମୁଁ ଯାଉଛି। ଏଇ କହିବାକୁ ମୁଁ ଭୁଲି ଯାଇଥିଲି, ତମ ଦେହ ତ ଆଉ ଭଲ ରହୁନି। ବାଦଲ ଯେଉଁ ଔଷଧ ଆଣିଥିଲେ ତାକୁ ତମେ ମନେ ପକାଇ ଖାଇବ। ମୁଁ ଏ ଘରକୁ ଆସିବା ଭିତରେ ତମେ ତ ମୋତେ କେବେ ବି ଭାତ ମାଗିକି ଖାଅନି। ମୁଁ ନାହିଁ ବୋଲି ମୋତେ ତମେ ଆଉ ଅପେକ୍ଷା କରିବନି। ସାନ ବୋହୁ ଗାଳି ଦେଉ ପଛେ ତମେ ତାକୁ ଭାତ ମାଗିକି ଖାଇବ। ଏଇ ତମେ କେବେ ବି ଉପାସ ରହିବନି। ତମକୁ ତମକୁ ମରଣ ଶ୍ରଦ୍ଧା, ତମେ ନୂଆ ଜାଗାକୁ ଯାଉଛ, ଟିକେ ଦେଖି ଚାହିଁ ଚଳିବ। ବାର ବର୍ଷ ଭିତରେ ଆମ ଦୁଇ ଜଣ କେବେ ବି ଅଲଗା ହେଇନଥିଲେ। ମୁଁ ପାଖରେ ନାହିଁ ବୋଲି ତମେ କେବେ କାନ୍ଦିବନି। ନାଇଁ ନାଇଁ ନାଇଁ, ମୁଁ କାହିଁକି କାନ୍ଦିବି? ମୁଁ ଜମା କାନ୍ଦିବିନି। ତମେ ତମେ ଶୁଣିବନି, ମୁଁ ଜମା କାନ୍ଦିବିନି, ଜମା କାନ୍ଦିବିନି। ଏ ଶ୍ରଦ୍ଧା, ଏ ଗାମୁଛାଟାକୁ ନିଅ, ଏ ଗାମୁଛାଟାକୁ ତମେ ତମ ପାଖରେ ରଖିବ। ମୋ କଥା ଯେତେବେଳେ ତମର ମନେ ପଡ଼ିବ, ଏ ଗାମୁଛାଟାକୁ, ଏ ଗାମୁଛାଟାକୁ ଏମିତି ଯାଉଛି। ବାଦଲ ତେଣେ ବ୍ୟସ୍ତ ହେବେନି, ଯାଉଛି ମୁଁ ଯାଉଛି। ଆମେ ଯାଉନ କାହିଁକି? ଏ ଘର ଆରୁଣ୍ଡି ବନ୍ଧ ଡେଇ ପାରୁନି। ସେମିତି ସାତ ଜନ୍ମ ପାଇଁ ସାଥିରେ ରହିବା ବୋଲି ଆମେ ଦି ଜଣ କଥା ଦିଆ ନିଆ ହେଇଥିଲେ, କିନ୍ତୁ ଆଜି ଗୋଟାଏ ଜନ୍ମ ନ ପୂରୁଣୁ। ତମେ ତମ ବାଟରେ, ଆଉ ମୁଁ ବି ମୋ ବାଟରେ। ରାମାୟଣ ଜଣେ ସୀତା ସୀତା ଯାଏ ବନବାସ ମାନି ରାମ କଥା ବାଟ ହେଲା ଅଲଗା ହେଲା ଅଲଗା ମନ ଅଛି ପାଖରେ ଦେହ ହେଲା ଅଲଗା ମିଛ ହେଇଗଲା ସବୁ ପ୍ରାଣ ନିୟମ ସତିରେ ରହିବା ସାତ ଜନ୍ମ ସାଥି।
କଥା ଟିକେ ଶୁଣୁ। କଣ ଶୁଣିବି? ତମ ଉପରେ କହିଲେ ଘର ଛାଡି ଚାଲି ଯିବା ପାଇଁ। କେ ତତେ ବା ମୁଁ କହିଲି ମଲା ପର୍ଯ୍ୟନ୍ତ ଏଇଠି ରହିବି, କୁଆଡ଼େ ଯାଇପାରିବିନି। ଖାଲି ଚାଲି ଯା ଚାଲି ଯା। କୋଉଠିକି ଚାଲି ଯିବି? ଘରେ କଣ ତୋ ବୋଉ ଅଛି, ଡିସମିସ୍ କରି ତା ପାଖକୁ ଚାଲି ଯିବି? ଝିଅ ଘରେ ରହିବାକୁ ତମ ଟିକେ ଲାଜ ଲାଗୁନି? ସତରେ ଯଦି ତମ ପାଖରେ ମଣିଷ ପଣିଆ ଥାଏ ତାହେଲେ ଚୁପଚାପ ଚାଲି ଯାଅ। ମା, ମୁଁ ତୋ ବାପ, ମୋରି ପାଇଁ ତୁ ଏ ଦୁନିଆକୁ ଆସିଛୁ। ଏଇ ଚେରମୂଳିକା ବିକି ବିକି ମୁଁ ତତେ ପାଠ ସାଠ ପଢ଼େଇଛି, ମତେ ତୁ ଚାଲି ଯା ବୋଲି କହୁଛୁ? ମୁଁ ତୋର କେହି ନୁହଁ, ଆଉ ତୋ ନଣନ୍ଦ ସ୍ୱାମୀ ଛାଡ଼ି ଆସି ଏଇଠି ରହିଲାଣି। ଆଉ ତୋ ସ୍ୱାମୀର ସାବତ ଭାଇର ସ୍ତ୍ରୀ ଶ୍ରଦ୍ଧା ଗୋଟେ ସାତ ପର, ତାକୁ ଆଣି ରଖିଛୁ। ବାପା, କାହାକୁ ତମେ ସାତ ପର ବୋଲି କହୁଛ? ଯିଏ ମୋ ସ୍ୱାମୀକି ନିଜ ପୁଅ ବୋଲି ଭାବି ଏ ଜନ୍ମରେ ବନ୍ଧିଆ ରହିଗଲେ ତମେ ତାକୁ ସାତ ପର ବୋଲି କହୁଛ? ବାହାଘର ଦିନ ମୋ ସ୍ୱାମୀ ଯାହାଙ୍କ ହାତରେ ଅଞ୍ଜଳି ଚାଉଳ ଟେକି ଦେଇଥିଲେ ତାକୁ ତମେ ସାତ ପର ବୋଲି କହୁଛ? ସିଏ ଯଦି ମୋ ପାଇଁ ସାତ ପର ତାହେଲେ ତମେ ତମେ କଣ ନିଜର? ଏ ମା, ମୁଁ ଦେଖୁଛି ଶାଶୁ ଘରକୁ ଆସି ତୁ ପଛ କଥା ଗୁଡା ସବୁ ଭୁଲି ଗଲୁଣି। ଆଉ ରେ ମା, ମୁଁ ତୋ ବାପ, ମୁଁ ତତେ ଜନ୍ମ ଦେଇଛି। ସାତ ଦିନ ସାତ ରାତି ଅନ୍ତୁଳି ଧୁଆରେ ମୁଁ ଅଣ ନିଶ୍ୱାସ ହେଇ ତତେ ଜଗି ବସିଛି। ନାଇଁ ବେଶଳା, ମୁଁ ଜଗି ନଥିଲି, ଆଉ ବୋଉ ଜଗି ବସିଥିଲା। ତମେ ମୋ ପାଇଁ କଣ କରିଛ ନ କରିଛ ସେଟା ମୁଁ ଭଲ ଭାବରେ ଜାଣିଛି। ଦୟାକରି ତମେ ଏଠି ଚାଲିଗଲେ ମୁଁ ଶାନ୍ତିରେ ନିଶ୍ୱାସ ମାରିବି। ଚାଲି ଯା ଚାଲି ଯା, ତୁ କହୁଛୁ ମୁଁ କାହିଁକି ଯାଉନି ତୁ ଜାଣିପାରୁନୁ? ଆଜି ମାର୍ଗଶିର ମାସ ଗୁରୁବାର, ଆଜି ଭଳି ଦିନରେ ତୋ ଘରୁ ମୁଁ ଚାଲିଗଲେ ତୋ ଘରୁ ଲକ୍ଷ୍ମୀ ଛାଡ଼ିଯିବେ। ଏ ମା, ଖାଇବା ଟେନସନ୍ ତୁ ନେନା, ଖାଇବାକୁ ନଦେଲେ ନାହିଁ ମୋ ମନ ଦୁଃଖ ନାହିଁ। ଶୋଇବା ପୂର୍ବରୁ ଖାଲି ଚାରି ଗ୍ଲାସ୍ କ୍ଷୀର ଦେବୁ, ମୁଁ ପିଇକିରି ଶୋଇପଡ଼ିବି। ଆସନ୍ତାକାଲି ସୁନ୍ଦରା ଫାଟିବା ପୂର୍ବରୁ DMU ଆମ ଗାଁକୁ ମୁଁ ଫେରାର ହେଇଯିବି। ତମେ ଏବେ ଯିବ, ଯା କହୁଛି ଯାଉ ହେଲା। ଯିବି, ଆଉ ଏଠି ମୁଁ ରହିବିନି, ମରିବା ଯାକେ ମୁଁ ସିଆଡ଼େ ବୁଲିବି, ବରଂ ତୋ ଦୁଆର ମୁଁ ଆଉ ମାରିବିନି। ଏବେ ମୁଁ ଚାଲିଲି। ଏଇବା ମୋ ବାପା ଆଇଲେଣି। ବାପା ଆସିଲ, ଆସିଲ ବାପା, ଆସ ଆସ ବାପା, ଆସ ଆସ ବାପା। ଶୁଣୁଛ, ମୋ ଝିଅ ହେଇକିରି ମତେ କ'ଣ କହୁଛି ଶୁଣ, ଏ ଘରୁ ମତେ ଡିସମିସ୍ କରିଦେଉଛି ବାପା, ମୋରି ଝିଅ ହେଇକିରି। ବାପା, ତମେ ଆଇଲଣି ମାନେ ତା କଥା ଶୁଣୁଛୁ କିଏ ବା? ଆଉ ମତେ ଏ ଘରୁ କିଏ ତଡ଼ିଦେବ? କୁକୁର ବେକରେ ରସି ବାନ୍ଧି ଟାଣିଲା ଭଳିଆ ମୋ ବେକରେ ରସି ବାନ୍ଧି ଟାଣିଲେ ବି ମୋର ଆଉ ଏ ଘରୁ କୁଆଡ଼େ ଯିବାର ନାହିଁ। ପତି, ତମ ବାପାଙ୍କ ଘରୁ ବାହାର କରିଦେଉଛୁ କାହିଁକି? କାହିଁକି ବାହାର କରିଦେଉଛି ସତ କଥାଟା ଶୁଣିବ? ଇଏ କିଛି ନା କିଛି ଆମ ଘର ଟଙ୍କା ଚୋରି କରୁଛନ୍ତି। ମା, ତୁ ଏକଥା କହିପାରୁଛୁ? ମୁଁ ଟଙ୍କା ଚୋରି କରୁଛି? ମୁଁ ଗୋଟେ ଚୋର କାହିଁ? ମୁଁ କ'ଣ ଏତେ ତଳେ? ଶୁଣୁଛ ବାପା କ'ଣ କହିଲା ମୋ ଝିଅ, ମତେ ଶୁଣିପାରୁଛ? ଏ ବାପା, ନା ତମେ କିଛି କହୁନା, ନିରବ ହେଇକିରି ଡିସମିସ୍ କରୁଛ ମାନେ ସମସ୍ତେ ମିଶି ଚାହୁଁଛ ମୁଁ ଏ ଘରେ ନ ରହେ। ହେଲା ହେଲା ବାପା, ମୁଁ ଏବେ ଚାଲିଯିବି, ହେଲେ ସବୁଦିନ ପାଇଁ ଯିବିନି ବା। ଗଲାବେଳେ 42 ବର୍ଷର ବ୍ୟାଗ୍ଟା ସେ ଘରେ ଛାଡ଼ି ଦେଇ ଯାଉଛି, ଭବିଷ୍ୟତରେ କାମରେ ଆସିବ। ବିଶାଲ, ତମ ସାଙ୍ଗରେ ମୋର ଜରୁରୀ କଥା ଅଛି। ଜରୁରୀ କଥା? ଏତେ ଦିନ ହେଲା ଆମେ ଘର ଛାଡ଼ି ଆସିଲୁଣି, ନନା ବାଦଲ କଥା ବହୁତ ମନେ ପଡୁଛି, ଚାଲ ଆମେ ଆଜି ଘରକୁ ଯିବା। ଫତେ, ଯୋଉ ଘର ଅଗଣାରେ ମୋ ପାଇଁ କଣ୍ଟା ବିଛେଇ ଦିଆଯାଇଛି, ଯୋଉ ଘର ଚଟାଣରେ ମୋ ପାଇଁ ନିଆଁ ଜଳୁଛି, ଯୋଉ ଘରେ ମୋ ପାଇଁ 2-2 ବିଷଧର ସାପ ଅଛନ୍ତି, ସେ ଘରକୁ ମୁଁ କେମିତି ଯାଇପାରିବି? ସେ କଣ୍ଟାରେ ଖଣ୍ଡିଆ ଖାବରା ହେଇ, ସେ ନିଆଁରେ ଅଧପଡ଼ା ହେଇ, ସେ ବିଷଧର ସାପ 2 ମୁଁ ସାମ୍ନା କରିବି ପଛେ। ଚାଲ ବିଶାଲ, ଆମେ ଆଜି ନନା ପାଖକୁ ଯିବା। ନା, ମୁଁ ନନାଙ୍କ ପାଖକୁ ଯାଇପାରିବିନି କି ତାଙ୍କୁ ଦେଖା କରିପାରିବିନି। କାହିଁକି ଯିବି? ତମେ କ'ଣ ସେଦିନ ଦେଖିଲନି କେମିତି ନିର୍ଦ୍ଦୟ ହେଇ ମୋତେ ଘରୁ ତଡ଼ିଦେଲେ? ହଁ, ମୁଁ ଦେଖିଛି, ଓଢ଼ଣା ଭାଗରେ ଆହୁରି ବି ଦେଖିଛି, ନନାଙ୍କ ଓଠ କେମିତି ଥରୁଥିଲା, ତାଙ୍କ ଆଖି 2 କେମିତି କଇଁ କଇଁ ହେଇ କାନ୍ଦୁଥିଲା। ପତି, ତମେ ଭୁଲ ଦେଖିଛ, ଯୋଉ ନନା ନିଜ ରକ୍ତକୁ ଚିହ୍ନି ପାରିଲେନି, ପରମାନାଙ୍କ କଥା ଶୁଣି ନିଜ ରକ୍ତକୁ ସେ ଭୁଲ ବୁଝିଲେ, ତାଙ୍କ ପ୍ରତି ମୋ ମନରେ କୌଣସି ଦରଦ ନାହିଁ, କୌଣସି ଦରଦ ନାହିଁ। ଆରେ ଚାଲି ଯାଉଛ କୁଆଡ଼େ? ଶୁଣ, ମୋ ସହିତ ଘରକୁ ଚାଲ, ମୋ କଥା ତମେ ଭୁଲି ଯାଅ। ବନ୍ଧୁକରୁ ଗୁଳି ଥରେ ବାହାରି ଗଲା ପରେ ସେ ଆଉ ବନ୍ଧୁକ ଭିତରକୁ ଫେରି ଯାଏନି।
ହେଲେ ମା, ତୁ ତ ବନ୍ଧୁକ ନୁହଁ, ତୁ ମୋ ନରେଶର ବନ୍ଧୁ, ତା ସାତ ଜନ୍ମର ସାଥୀ, ତୁ କଣ ତାକୁ ଛାଡି ଏତେ ଦିନ ରହିପାରିବୁ? କହିଲି ପ୍ରଭୁ, ସେଠିକି ଯାଇପାରିବିନି, ମତେ କାହିଁ ବିରକ୍ତ କରୁଛ? ତୁ ସିନା ବିରକ୍ତ ହଉଛି ରେ ମା, ହେଲେ ଯା ଦେଖିବୁ ମୋ ନରେଶକୁ, ତୋତେ ଛୁରି ଛୁରି ତା ଅବସ୍ଥାଟା କଣ ହେଲାଣି? ଦିନ ରାତି ଖାଲି ଅହରହ କାନ୍ଦୁଛି ସିଏ, କେମିତି ତାକୁ ବୁଝେଇବି? କଣ କହି ତା ଅମନିଆ ଲୁହଟାକୁ ମୁଁ ଅଟକେଇବି? ଜାଣିଛୁ ରେ ମା, ମୁଁ ନରେଶ ଏବେ ଖାଇବା ପିଇବା ବନ୍ଦ କରିଦେଇଛି, ମେଡିସିନ ଗୁଡ଼ାକ ଘରେ ଫୋପାଡ଼ି ଦଉଛି, କେତେ ଥର କାନ୍ଥ ତାରି ମୁଣ୍ଡ ପିଟି ପିଟି ତା ମୁଣ୍ଡଟାକୁ ପଟେଇ ସାରିଲାଣି। ଏ ମା, ମୁଁ ସତ କହୁଛି ରେ ମା, ତୁ ଯଦି ମୋ ସହିତ ଘରକୁ ଫେରି ନ ଯିବୁ ତାହେଲେ ମୋ ନରେଶଟାକୁ ମୁଁ ହରେଇ ବସିବି ରେ ମା। ଏ ମା, ଆଉ ଗୋଟେ ଖୁସି ଖବର ଶୁଣିବୁ, ମୋ ନରେଶର ରେଜଲ୍ଟ ବାହାରିଛି, ସେ ଆଇପିଏସ୍ ପାଇଛି। କଣ କହିଲେ ଅଙ୍କଲ, ନରେଶ ଆଇପିଏସ୍ ପାଇଛନ୍ତି? ହଁ ମା, ହଁ। ଶୁଣୁଛ ଶୁଣୁଛ ଲଗ୍ନା, ତୋର ନରେଶକୁ ତମେ ପଥର ଖଣ୍ଡେ ଭାବି ପାଦରେ ଆଡ଼େଇ ଦେଇ ଚାଲି ଆସିଥିଲ, ସେଇ ନରେଶକୁ ତମେ ଯାହା ଦେବତା ଭାବି ପୂଜା କରିବ। ତମେ କାହିଁ ତାଙ୍କ କଥା ଶୁଣୁଛ? ସେ ଯାହା କହୁଛନ୍ତି ମିଛ କହୁଛନ୍ତି, ମନ ଭୁଲିଲା କଥା କହି ମୋତେ ଫେରେଇ ନେବାକୁ ଆସୁଛନ୍ତି। ନାହିଁ ରେ ମା, ମୁଁ ସତ କହୁଛି, ତୁ ଅପେକ୍ଷା କର, ଦେଖିବୁ ମୋ ନରେଶ ସୁସ୍ଥ ହେଇଗଲା ପରେ ତା ଆପଏଣ୍ଟମେଣ୍ଟ ଲେଟରଟା ଆସିଯିବ। ଆସୁ, ମୋତେ କାହିଁ ଶୁଣାଉଛ? ସାମାନ୍ୟ ଜଣେ ଆଇପିଏସ୍ ଅଫିସର ସ୍ତ୍ରୀ ହେବାକୁ ମୋର ଲୋଭ ନାହିଁ, ଫେରି ଯାଅ ତମେ, ଫେରି ଯାଅ। ନାହିଁ, ମୁଁ କେବେ ବି ଫେରିବିନି, ଫେରିବିନି, ମୁଁ ଫେରି ଯାଇ ମୋ ପୁଅର ସେ ଅବସ୍ଥାକୁ ମୁଁ କେବେ ବି ଦେଖିପାରିବିନି। ଯେତେ ଦିନ ଯାଏ ତୁ ନ ଯାଇଛୁ ସେତେ ଦିନ ଯାଏ ହେ ଘର ସାମ୍ନାରେ ମୁଁ କୁଆଡ଼େ ଯିବିନି, ଦିନ ରାତି ଖରା ବର୍ଷା ଶୀତ କାକର ସହି ସହି ଏଇଠି ଏମିତି ପଡ଼ି ରହିବି, ପଡ଼ି ପଡ଼ି ମରିଯିବି ପଛେ, ହେଲେ ମୋ ପୁଅକୁ ମୁଁ କଥା ଦେଇଛି ତତେ ଫେରେଇ ନେବାକୁ। ହଉ ହଉ, ତୁ ଯଦି ମୋ ସହିତ ନ ଯିବୁ ମୋ ପୁଅକୁ ମୁଁ ମୁହଁ ଦେଖାଇ ପାରିବିନି, ମୁହଁ ଦେଖାଇ ପାରିବିନି। ମୁଁ ଏଠି ରହି ମୋ ମୁଣ୍ଡର ଟେନସନ ବଢ଼ାଉନି କହୁଛି, ତା ନହେଲେ ଚୋତା ମାରି ତମ ମୁହଁ ଫଟାଇ ଦେବି। ନ କହି ନ କହି ତମେ ବହୁତ କଥା କହିଗଲଣି, ଚୁପଚାପ ତମ ଶ୍ୱଶୁର ସାଙ୍ଗରେ ଚାଲି ଯାଅ, ଯଦି ନ ଯାଅ ତାହେଲେ ତମ ଚୁଟି ଘୋଷାରେ ଘୋଷାରେ ନରେଶ ପାଖରେ ଛାଡ଼ି ଦେଇ ଆସିବି। ତମର ସେ ନାଲିଆଖି ତମ ପାଖରେ ଥାଉ, ତମେ ମତେ ଚିହ୍ନିନ କି ଜାଣିନ, ଯୋଉ ଲଗ୍ନ କେହି ବୁଝେଇ ପାରିଲେନି ମୁଁ ତାଙ୍କ ମୁହଁରେ ଲଗାମ ଲଗେଇବି, ମୁଁ ତମକୁ ରିକ୍ୱେଷ୍ଟ କରିବିନି। ଯା କହୁଛି, ତମେ ନରେଶ ପାଖକୁ ଫେରି ଯିବ କି ନାହିଁ? ଠିକ ଅଛି, ନୁ ଆଉ ତମ କଥା ମୁଁ ନିଶ୍ଚୟ ରଖିବି, ହେଲେ ନରେଶ ପାଖରେ ମୁଁ ଯୋଉ ଭୁଲ କରିଛି ସେ କଣ ମତେ କ୍ଷମା କରିବେ? ଏମା, ସେ ଦାୟିତ୍ୱ ମୋର, ମୁଁ ନରେଶକୁ ବୁଝେଇବି, ଆଉ ଦି ଦିନ ପରେ ସାବିତ୍ରୀ ବ୍ରତ ପଡ଼ିବ, ତୁ ଦେଖିବୁ ରେ ମା, ତୋରି ବ୍ରତରେ ତୋ ସ୍ୱାମୀ ନିଶ୍ଚୟ ଭଲ ହେଇଯିବ। ଡାଡି, ଚାଲ ମା, ମୋ ସହିତ ଘରକୁ ଚାଲ। ଲଗ୍ନା ବଦଳି ଗଲେ, ଏଣିକି ନରେଶ ଲଗ୍ନାଙ୍କର ସଂସାର ପୁଣି ଯୋଡ଼ି ହେଇଗଲା। ହେ ଠାକୁରେ, ତାଙ୍କ ଚଲାବାଟରେ ଫୁଲ ବିଛେଇ ଦିଅ, ଠାକୁରେ ତାଙ୍କ ଚଲାବାଟରେ ଫୁଲ ବିଛେଇ ଦିଅ। ଆଉ ଖାଲି ବାକି ରହିଲେ ନନା ଆଉ ନାନୀ, ମୁଁ ଯିବି, ନନାକୁ ଏଠିକି ମୁଁ ନେଇ ଆସିବି, ହଁ ମୁଁ ଯିବି, ଆଜି ମୁଁ ଯିବି। ହେ ଶ୍ରଦ୍ଧା ଜୀବନା ସହି ହସିବା ଲୁହ ପିଇ କାନ୍ଦିବା, ଚାଲୁ ଚାଲୁ ଝୁଣ୍ଟିବା ଝୁଣ୍ଟି ପୁଣି ଚ
मौसा मो देहटा भल ना मत लगुच मो कथ से कौन कहती ए देख मु तुम्हें मेडिसिन आनी मौसा तमें मोप औषध आनीच टा कौट आनल मौसा ये कथा तुम कौन मिल आगो बिस्कुट टा खाई दियो तापर औषध खाइब नाही मौसा मत भल लगुन मु किछि खाइबे अरे न खाइले औषध खाइबो केमेदि नियो देहटा भल ना बोमा बोमा तम तम से औषध फोपाड़ी दे चुप रही मो मम्मी तुमको सकाल टू कहला नड़िया गचरे चढ़ी पैड पारा को चाहे पैड पर बोमा चार दिन है मत ज्वर देहटा भल ना बोमा ये अवस्था मु नड़िया गचरे चढ़ी था केमी किणवि मो मम्मी इच्छा कर तमें पैड पारा बाध्य सत्य रे बापा तु ये ठिया है मु तो ते बारिपट के खोजिले रे बापा रे मोर गोटे बोल करदेबु गलु से पायखाना दी बाल्ती पानी ढाल देबु कौन करी कौन बापा मुझ झी घर को आसा दिन ठू मो झी तार मऊस अंडा चिंकुड़ी कंकड़ा क्षीर दही बसा घी छेना इत्यादि इत्यादि खाया मत दे सीए दे चलती मुँह भी खाई चलती लोभरे सीना बापा खाई आन हो तु विश्वास करिबुनी सकाळपुर एपर्यंत आठ दसटा झाड़ा मुझे जाई सारे बापारे पानी न ढाले कौन है तापर मुझे खाली झाड़ा जाई चल चल कौन अरे बापा सी जो गंध हो नाक फाटी जीव मैंने पेटर भात काढ़ी आणव मुझे कहजे मो झीटा भारी सुकुमारी ना मुझे भारी गेलार बढ़ई सी ये गंध सह्य कर बापारे तु गलु दि तीन बाल्टी पा ढाल देबु से सफाई मौसी आज पर्यंत मु चुप थी हेले आज मुह खोल बाध्य होसी मोर घर भितर रे तमें मत कथा कह तो घर कौटा बे तो घर एटा मो जोई घर मो जोई घर मु रही मत मना करने को तू किए बे शुण आ तो घर बोली कहबु तो ताहले आमे माँ झी दी जन जाक साड़ी खोली ये थोदे सीधा थाना को पलैबु आ थाना रे पुलिस आगे कहबू आम माँ झी दी जन को तु ये सत्य रेप कर भगवान बचीबी प्रभु ए मौसी तुमको हाथ जोड़ी एवरे मौसी मत कहनी कहूनि कि गोटे कथा कहूनी रोजगार करी खाओ बोमा मुझे दिने रोजगार करी बोमा छोटिया मोटिया चाकरीटे मसक शेष को किसी दरमा भी पाथिली जो दिन ठार मो विशुटा डाक्तर है
ସେଇଦିନ ବିଶୁ ବାଦଲ ଦୁଇ ଜଣ ମିଶି ମତେ ଚାକିରିଟା ଛାଡ଼ିଦେବାକୁ ବାଧ୍ୟ କଲେ। ଆଉ ଯଦି ତତେ ବିଶୁ ଚାକିରି ଛାଡ଼ିବାକୁ ବାଧ୍ୟ କଲା ତାହେଲେ ଯାଉନୁ ସେଇ ବିଶୁ ଘର ଗୋଡ଼ ଉପରେ ଗୋଡ଼ ପକେଇ ବସିକି ଖାଇବୁ। ଆରେ ମାଉସୀ, ମୋର କେତେ ସ୍ୱପ୍ନ ଅଛି, ଏଇ ଅଗଣାରେ ମୁଁ ମରିବି, ମରି ସବ ମୋ ଭାଇମାନଙ୍କ କାନ୍ଧରେ ଏଇ ମଶାଡ଼ିକି ଯିବ। ଆମେ କିଛି ଶୁଣିବାକୁ ଚାହୁଁନି, ଯେତେ ଶୀଘ୍ର ପାରୁଛ ତମେ ଏଠୁ ବାହାର ଯାଅ, ବାହାର ଯାଅ ଏଠୁ। ବୋମା, ଏମିତି ପରିସ୍ଥିତିରେ ମୁଁ ଯିବି କେମିତି ବୋମା? ଏଇ ସକଥା କ'ଣ ଆମେ କହିବୁ, ଆମର ଶେଷ କଥା ସିଧା କଥା, ତୁ ଏବେ ଘର ଛାଡ଼ି ଚାଲି ଯା। ମୁଁ ଯାଇପାରିବିନି ମାଉସୀ, ତମକୁ ହାତ ଯୋଡି ନେଉରା ହଉଛି। ତୁ ଯାଇପାରିବୁନି, କ'ଣ ମୁହଁରେ ଜବାବ ଦେଲୁଣି ବେ, ବାହାର କରେ।
ତମେ ତମ ଦେଢ଼ଶୁରକୁ ଛୁଇଁଦେଲ। ନନା, ଗୋଟେ ଭାଇ ବୋଉ ତା ଦେଢ଼ଶୁରକୁ ଛୁଇଁନି, ଗୋଟେ ମା ତା ପୁଅକୁ ଛୁଇଁଛି। ଆଉ ଏନ୍ତୁଡ଼ି ଶାଢ଼ୀରେ କାନ୍ଦି କାନ୍ଦି ଶୋଇଯାଇଥିବ, ମୋ କୁନି ପୁଅ ମୁହଁରେ ମୁଁ ଟୋପାଏ ପାଣି ଦେଇଛି, ଆଉ ଆଜି ଚାଲି ପାରୁନଥିବ, ମୋ ପୁଅର ହାତ ଧରି ମୁଁ ଏଠୁ ନେଇଯିବି। ନାଇଁ ବୋହୁ ମା, ମୁଁ ଏଠୁ ଯିବି କୁଆଡ଼େ, ମୁଁ ପୁରା ଭାଗ ବାଣ୍ଟି ଦେଇଛି, ଜଣଙ୍କ ପାଖରେ ସିଏ ଜଣଙ୍କ ପାଖରେ ମୁଁ ଏଠୁ କୁଆଡ଼େ ଯାଇପାରିବିନି ବୋହୁ ମା, ଏମିତି ଅବସ୍ଥାରେ ମୁଁ ଯିବି କୁଆଡ଼େ। ମୁଁ ଗାଡ଼ି ନେଇ ଆସିଛି ନନା, ତମକୁ ମୋ ସହିତ ଆମ କ୍ୱାର୍ଟରକୁ ଯିବାକୁ ପଡ଼ିବ। ନାଇଁ ବୋହୁ ମା, ମୁଁ ଯାଇପାରିବିନି। ତମେ ମନା କଲେ ବି ମୁଁ ଜୋର କରି ନେଇଯିବି, ଚାଲ ନନା ଚାଲ। ସ୍ୱାତିଟା ସତ୍ୟର ଭାଇ ବୋଉ ନା ତା ଭାରି ଯାବା। ଯାଉ ମମି, ଆମ ରାସ୍ତାରୁ ସବୁଦିନ ପାଇଁ ଗୋଟେ କଣ୍ଟ ଚାଲିଗଲା। ତୁ ଠିକ କହିଛୁ, ଏଣିକି ଏକା ଏ ଘରେ ତୁ ରହିବୁ ମୁଁ ରହିବି, ତୁ ରହିବୁ ମୁଁ ରହିବି। ମୁଁ ପ୍ରତିଶୋଧ ନେଇଛି ମମି, ଏ ସତ୍ୟ ମହାପାତ୍ର ପରିବାରର ସମସ୍ତଙ୍କ ଠାରୁ ମୁଁ ରିଭେଞ୍ଜ ନେଇଛି। ନନା ନନା ଲୁଚିବି ତାହେଲେ ତୁ କହିବୁ ନା ନା, ତମେ ପଦାକୁ ଝାଡ଼ା ପଳାଓ ହେଲା। ଆରେ ତମେ ଏତେ ଜଲ୍ଦି ପଳେଇ ଆସିଲ, ତମେ ପୁଣି ଦିନେ କି ଦୁଇ ଦିନ ଭିତରେ ଫେରିବା କଥା, ଏତେ ଜଲ୍ଦି କିଛି ଅସୁବିଧା ହେଲା କି? ନାଇଁ ମ, ମୋର କାଇଁ କ'ଣ ଅସୁବିଧା ହବ। ନନା ନନା, ଏ ବିସ୍ମିତା, ନନା ନନା କ'ଣ ଘରେ ଅଛନ୍ତି? ସେ ବା ମୋ ଝିଅ ଅନ୍ୟ ଘରକୁ ପଳେଇଛନ୍ତି, ମୁଁ ଯେତେ ଅଟକାଇବା ପାଇଁ ଚେଷ୍ଟା କଲି, ସିଏ କ'ଣ ମୋ କଥା ଶୁଣିଲେନି। ଫାଙ୍କି ଦେବାକୁ ଚେଷ୍ଟା କରିନି ବିସ୍ମିତା, ନନା କେବେ ବି ନିଜ ଇଚ୍ଛାରେ ଯାଇନଥିବେ, ତମେ ତାଙ୍କୁ ତଡ଼ି ଦେଇଥିବ। ତମେ କ'ଣ ମୋତେ ସନ୍ଦେହ କରୁଛ? ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ, ତମ ମଝିଆଣୀ ନୂଆକୁ ଫୋନ୍ କରି ପଚାରି ଦଉନ, ସେ ବା ନିଜେ ଆସି ତାଙ୍କୁ ଏଠୁ ନେଇ ଚାଲିଗଲେ। ଆଚ୍ଛା, ତୋ ମମି କୁଆଡ଼େ ଗଲେ? ମମି କ'ଣ ଆଉ ଏଠି ଅଛି? ତମେ ବା ତାକୁ କହିଥିଲ ତମ ଯିବା ସାଙ୍ଗେ ସାଙ୍ଗେ ସିଏ ବି ପଳେଇଛି, ସିଏ କ'ଣ ଆଉ ଏଠି ଅଛି ନାହିଁ? ସତ୍ୟଟାକୁ ଚାନ୍ଦିରାଣୀ ଜର, ତାକୁ ଘରୁ ବିଦା କରନି, ସତ୍ୟଟାକୁ ବିଦା କରିଦେ, ତମେ ଯୋଉ ପାପ କରିଛ ସାପ ଆମ ଘରେ ପଶିବନି, ଆଉ କଣ ପଡ଼ିଶା ଘରେ ପଶିବ? ଲୋ ବାପା, ତମେ କେତେବେଳେ କଲିକତାରେ ଫେରିଲ କି? ମୁଁ ଶୁଣିଛି କଲିକତାରେ ଭଲ ଭଲ ଶାଢ଼ୀ କୁଆଡ଼େ ଭାରି କମ ଦାମରେ ମିଳେ, ତମେ ଭଲ ଭଲ ଶାଢ଼ୀ 10-20 ଖଣ୍ଡ ଆଣିଛ ନା? ହଁ, ତମ ପାଇଁ ଆଣିଛି, ତମ ଝିଅ ପାଇଁ ବି ଆଣିଛି। ତମେ ପରା କହୁଥିଲ ତମ ମମି ସେଦିନ ମୋ ପଛେ ପଛେ ଚାଲି ଯାଇଥିଲେ ବୋଲି। ମମି ଯାଇଥିଲା, ଏ ତମ ଆସିବା ଖବର ଶୁଣି ସେଇ ସାଙ୍ଗେ ସାଙ୍ଗେ ପଳେଇ ଆସିଲି।
आज जाए कही मध्य टिपटे लगे नथिले तमे मो उपरको हाथ उठे देलो मारिली जदि कोन भूल करी मो पादम मा बदल मा मा की मा तमे तमे केबि कार मा हि परिबनी तमे गोटे डहारी तमे गोटे राक्षसी राक्षसी दि मारिबा जदि भूल तमे भगवान श्री कृष्ण पुतनार बोध करतिले कोन पाई काई पो मते से पुराण सुनाओनी चुप काई चुप बेबी ना ना मो कोन पाई चुप बेबी मो झीओ को तमे मोरी आखी आगे मारिल मु किछ कहिछि आउ दस कोड़े बाहर मार था मुझे कही न था जो मारी मारे जीवन भी मारिदे था तथा बापा मुझे कही न था तुम्हें ता न कर विचार ना उचार ना कुकुर को पिटला भाया पिटला भगवान यापर आए घर मुमी रही देख माइकिना करे कि चालुछि सुनलु सुनलु तो मा कथा को कहि गला सुनलु ला एबे से बंची तत्ते मारिबो एबे को आउ तो मा कथा रे बाटा चालिबु डाडी सुन तो डाडी तो पई किछि करि परिबो नि जहां करिबे जोई पुआ करिबे जा जोई पुआ करतले बडी भूल मा जा अदर तमें मते क्षमा करी दियो बादल तमें मते क्षमा करी दियो ए बड़ छड़ नहीं मो छाड़ी बिनी छाड़ कुछ छाड़ पापा बादल जटा क्षमा कर दियो बाबा क्षमा कर दियो थरे ताको सुदूर जाको सुजोग दियो क्षमा कर दियो हां बादल क्षमा कर दियो मते तमें क्षमा करी दियो क्षमा करी दियो मते नना कोड़े गले नना ताको देह बोल नै खबर सुनि म तंते देखियो के चली असली हेले नुआउ नना पर तम पाखू जाइछंती ओ पाखू को हां मझे नो पर एबे आसी नै गले हे भगवान ताको संगे मोर कोड़ा केबे देखाई परिबनि एते दिन ला ताको पाखे रे न देखे पुजम दे अंधड़ी पलटि जाइतिले केते मन नै म आसीतिल ताउ दे देखा करबा को हेले सती म भाग्य रे जुटिलने नुआ तुम्हें कौटे चल जाऊ नुआ तुम्हें जमा व्यस्त हो निजे जाए नना को नहीं खाली नना नुह मो झेना मो झे नौ समस्त को नहीं आसबि आम पूरा साथी रही सात जनम सावित्री व्रत सारी मंदिर फेरला परे मनटा तमरो केमिति लागुछि गो केमिति लागुछि कहबा को मोर भाषा नै काका रियली सावित्री व्रतटा सब नारी मान पई स्वतंत्र अनुमा आज मो जीवन रा प्रथम सावित्री व्रत ए व्रतटा मो जीवन रे स्मृति ही रहइबो अनुमा जानिछ काका आज मंदिर रे जा घटिला ना मो आखे को विश्वास करि परुनी कोन घटिला अनुमा मु जेते बेले ठाकुर को पाखरे तमो सान बाबा कथा भाबुथिली ठीक सेती बेले ठाकुर को मुंडर गुटे फुल घसिला नुआमा आ से फुलटा कोन हेला जानिस काका कोन हेला नुआमा चीता गोडी गोडी आसी मो पाखरे पहुचिला आइ गला नुआमा इगला तुम मनस्कामना पूर्ण हो गला तुम कथा सुनि मते जेम लागुची मो सान बाबा को आज ही भलो होई जीव मो नुआमा तुम हाथुर प्रसाद पाइसला परे ना मो मन कहउची मो सान बाबा आपे आपे चलिबे सान बाबू कोड़े सान बाबू अरे कुआड़े को सान बाबू घरे ना थे ना कौन तमे व्यस्त हो नी काका वो देखे तम सान बाबू कुआड़े गले जा ना मा जा जा केते दिन परे मो नुआ मां को पाटीरू एमदी मीठा मीठा कथा सुनी आज पेटटा मोर पूरी जाउची आज आज मते लागुची ए प्रकृति रे मो नुआ मां नहंती ये प्रकृत रे मो मा आरो पर आज मो पाखु फेरी आछती एणे के हसीबो ए घर
ହସିବେ ମୋ ସାନ ବାବୁ, ହସିବ ଏ ପରିବାର, ଆଉ ହସିବ ଏ ମଧୁଆ ଚାକର, ହସିବ। କଣ ହେଲା ନୁହଁ ମା, କଣ ହେଲା? ସାନ ବାବୁ ଘରେ ନାହାନ୍ତି। ଘରେ ନାହାନ୍ତି? ମତେ ଲାଗୁଛି ମୋ ଉପରେ ରାଗି ସେ କୁଆଡ଼େ ଚାଲି ଯାଇଛନ୍ତି। ନାଇଁ ନୁହଁ ମା, ସେ ତୁମ ଉପରେ ରାଗି କୁଆଡ଼େ ଯିବେନି, ମୁଁ ଦେଖୁଛି ସେ କୁଆଡ଼େ ଅଛନ୍ତି। ହେଲା, ସେ ନ ଆସିବା ଯାଏ, ଏ ସର୍ବତ ନ ପିଇବା ଯାଏ ମୁଁ ପାଣି ଟୋପା ବି ପିଇବିନି କାକା। କାହିଁକି ବ୍ୟସ୍ତ ହଉଛ ନୁହଁ ମା, ସାନ ବାବୁ ଏଇ ବଗିଚାରେ ବୁଲାବୁଲି କରୁଥିବେ, ତୁମେ ଜମା ବ୍ୟସ୍ତ ହେନା, ମୁଁ ଗଲି ସାଙ୍ଗେ ସାଙ୍ଗେ ନେଇକି ଆସିବି। ସେ ଘରକୁ ନ ଆସିବା ଯାଏ, ମୋ ହାତରୁ ସର୍ବତ ନ ପିଇବା ଯାଏ ମୋ ମନ ଜମା ବୁଝିବନି। ସତରେ ମୁଁ ତାଙ୍କ ପାଖରେ ଯେଉଁ ଭୁଲ କରିଛି ସେ ମତେ କଣ କ୍ଷମା କରିବେ? ନା ଓ ପୁଅ, କଣ ମୁଁ ବି ତତେ କ୍ଷମା ଦେବିନି, ଅର୍ପାତ କରିଦେବି, ଛାଡ଼ିବିନି ତତେ। କିଏ ତ ଡାଡ଼ିବେ? ମୋ ପୁଅ ଯେତେବେଳେ ତୋ ସ୍ୱାମୀ ହେଲାନି, ତୋ ଶ୍ୱଶୁର ମୁଁ କେମିତି ହେଲି? ଆଜି ମୁଁ ଗୋଟେ ତୋ ସହିତ ନୂଆ ସମ୍ପର୍କ ଗଢ଼ିବି। ମୁଁ କିଛି କହିବାକୁ ଚାହେଁନି, କାମରେ କରି ଦେଖେଇ ଦେବାକୁ ଚାହେଁ। ଏ ଆଗ ସେ ସର୍ବତ ଗ୍ଲାସଟା ମତେ ପିଆଇ ଦେ। କଣ କହିଲେ ଆପଣ? ଯୋଉ ସର୍ବତ ମୋ ସ୍ୱାମୀ ପିଇବା କଥା ତାକୁ ଆପଣ ପିଇବେ? ତୋ ସ୍ୱାମୀ ବଦଳରେ ମୁଁ ପିଇବି, ଆଉ ସେ ସର୍ବତକୁ ତୁ ପିଆଇବୁ। ତୁ ଅଲବତ୍ ପାରିବୁ, ଚୁପଚାପ ସେ ସର୍ବତଟା ପିଆଇ ଦେ, ତାପରେ ମୁଁ କଣ କରୁଛି ତୁ ଦେଖେଇବୁ। ମୋ ସ୍ୱାମୀର ଅଧିକାରକୁ ମୁଁ ଆଉ କାହାକୁ ଦେବାକୁ ଚାହେଁନି। ଏ ଏତେ ଯଦି ଜ୍ଞାନ ତୋର ଅଛି, ସେଦିନ ତୋ ସ୍ୱାମୀ ସାମ୍ନାରେ ତୋ ଅଧିକାରକୁ ତୁ ସେ ବଣ୍ଟି ବାସା ସହିତ ବାଣ୍ଟି ଦଉଥିଲୁ କେମିତି? ସେଦିନର ଲଗ୍ନ ଆଜି ବଦଳି ଯାଇଛି। ସେଦିନର ଦେବରାଜ ଦେଶମୁଖ ବି ଆଜି ବଦଳି ଯାଇଛି, ଯିଏ ଜଣଙ୍କ ନାଁରେ ସିନ୍ଦୁର ପିନ୍ଧି ଆଉ ଜଣଙ୍କ ଉପରେ ଖରାପ ନଜର ପକେଇ ପାରେ, ତାକୁ ମୁଁ କେବେ ବି ମୋ ନରେଶର ସ୍ତ୍ରୀ କରିପାରିବିନି। ଆରେ କଣ ଭରସା ଅଛି ତୋ ଉପରେ? ଯିଏ ଥରେ ଲଗାମ ଛଡ଼ା ହେଇଛି ମାନେ ତାକୁ କେହି ବି ଅଟକେଇ ପାରିବେନି। ଏ ଚୁପଚାପ ସେ ସର୍ବତଟା ମତେ ପିଆଇ ଦେ, ତତେ ଶୁଭୁଛି ନା ନାହିଁ? ମୁଁ ସେ ସର୍ବତ ଢାଳି ଦେଇ ପଛେ ହେଲେ ମୁଁ ଆପଣଙ୍କୁ ଦେଇପାରିବିନି। କଣ କହିଲୁ? ଢାଳି ଦବୁ? ଆଜି ଯାଏ ସ୍ନେହ ପ୍ରେମ ଦେଇ ତତେ ବାପ ପଣିଆ ଦେଖି ଆସିଥିଲି, ହେଲେ ଆଜି ଛାଡ଼ିଦେବି, ଏତେ ସହଜରେ ଛାଡ଼ିଦେବି? ଘରେ ସେଠିକି ଆସିବା ପୂର୍ବରୁ ମୁଁ ତତେ ସେ ସର୍ବତ ପିଆ କହୁଛି, ଚୁପଚାପ ସେ ସର୍ବତ ପିଆ ଦେ, ତା ନହେଲେ ତ ତଣ୍ଟି ଯିବି ତତେ ମାରିଦେବି। ଏ ଦେଖାଉଛି, ବଞ୍ଚିବାକୁ ଚାହୁଁ ଯଦି ୱାନ୍ ଟୁ ଥ୍ରୀ। କେହି ତୋ ଡାକ ଶୁଣିବେନି, ନରେଶ ଆଉ ମଧୁ ଆସିବା ପୂର୍ବରୁ ମୁଁ ତୋତେ ମରିଯିବି। ଭଗବାନ, ଏ ବୋ ତୁ ତୁ ଜମା ବ୍ୟସ୍ତ ହେବା ଦରକାର ନାହିଁ, ହେ ମୁଁ ଯାହା କରିଛି ଠିକ କରିଛି। ତୁ କହରେ ମା, ତୁ କହ, ମୁଁ ଥାଉ ଥାଉ ମୋ ବୋହୁ ହାତରୁ ଯଦି ଶଙ୍ଖା ଭାଙ୍ଗି ଯାଇଥାନ୍ତା, ମୁଁ ଥାଉ ଥାଉ ମଥାରୁ ଯଦି ସିନ୍ଦୁର ଲିଭି ଯାଇଥାନ୍ତା, ଏସବୁ କ'ଣ ମୁଁ ସହିପାରିଥାନ୍ତି ରେ ମା? ନାହିଁ ରେ ମା, ଠିକ୍ ଜାଣିଛି, ତୁ ତୁ କେବେ ବି ବଦଳି ଯାଇନୁ, ପରିସ୍ଥିତିରେ ପଡ଼ି ବଦଳି ଯିବାର ଅଭିନୟ କରୁଥିଲୁ, ହେଲେ ମୁଁ ବଡ଼ ଭାଗ୍ୟବାନ ରେ ମା, ମୁଁ
ପୁଅର କିଛି ହବା ଆଗରୁ ତୁ ତୁ ସେ ସର୍ବତ କ୍ଲାସରେ ବିଷ ମିଶଉଥିଲା ବେଳେ ମୁଁ ଦେଖି ଦେଇଥିଲି। ଏବେ ତୁ କରେ ମା, ମୋ ବୋହୁ ହେଇ ଏ ଘରେ ରହିବୁ ନା? ମୋ ମୋ କଥା ତୁ ରାଜି ନା? ଆରେ ମା, ମୋତେ କଥା ଦେ, ମୁଁ ମରିବା ଆଗରୁ ତୁମ କଥାରେ ରାଜି ନା? ଲଗ୍ନା, ଲଗ୍ନା, ଏ ଲଗ୍ନା, ଲଗ୍ନା, ହେ ଲଗ୍ନା, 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 ମୁଁ ଆଜି ବହୁତ ଖୁସି ଲଗ୍ନା। ଆରେ ମଧୁ କାକାଙ୍କ ପାଖରୁ ଯେତେବେଳେ ମୁଁ ଶୁଣିଲି ତମେ ମୋତେ ସର୍ବତ ପିଇବା ପାଇଁ ଅପେକ୍ଷା କରିଛ, ବିଶ୍ୱାସ କର ମୋ ଖୁସି କହିଲେ ନ ସରେ। କିଛି ଜାଣିନାହାନ୍ତି, ବିଷ ପିଇ ଦେଇଛି। ଗାଡ଼ି ବାହାର କର, ଡ୍ରାଇଭର କୁ କୁହ ଡାଡ଼ିକୁ ମେଡିକାଲ ନେଇଯିବା। ମେଡିକାଲ ଯାଇପାରିବିନି, କିଛି ତାହେଲେ ମନା ଦେଇଛୁ ଡାଡ଼ି, ତୋର କିଛି ଡାଡ଼ି ଟିକେ ଦେଖିବାକୁ ଚାହେଁ, ଆଖି ପୁରାଇ ଦେଖିବି। ମୁଁ ଆଜି ବହୁତ ଖୁସି, ସାବିତ୍ରୀ ବ୍ରତର ସ୍ୱାମୀ ଆଜି ଭଲ ହେଇଯାଇଛି, ସେ ତା ନିଜ ଗୋଡ଼ରେ ଛିଡ଼ା ହେଇଛି। ହେ ମା, ତୁ କେବଳ ମୋ ନରେଶର, ମୋ ନରେଶ ତୁ ହର। ତମେ ଦି ଜଣ, ତମେ ଦି ଜଣ କୋଠାଇ ଜନ୍ମର ନୁହଁ, ସାତ ଜନ୍ମର ସାଥୀ। ଓ
ମୋ ବାବୁଙ୍କୁ ତୁ ମାରି ଦେଇଛୁ ନା, ମୋ ବାବୁଙ୍କ ଜୀବନ ତୁ ନେଇ ଯାଇଛୁ ନା, ଅଡ଼ିବିନି ତତେ, ମାରୁ ଆଜି ମାରିଦେବି, ମାରିଦେବି। ନାଇଁ କାକା, କାକା ଛାଡ଼ି ଦିଅ, କାକା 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 ତମକୁ ମାରାଳ ରାଳ ପକେଇ ଦେଲ ସାର ବାବୁ, କାହିଁକି ରାଳ ପକେଇ ଦେଲ? ନାଇଁ କାକା, ଏ ଅଲକ୍ଷଣଟାକୁ ମୁଁ ମାରୁ ମାରୁ ମାରି ଦେଇଥାନ୍ତି କାକା। କ'ଣ କଲା ସେ? କଲା ସାର ବାବୁ, ମୋ ବାବୁଙ୍କ ଜୀବନ ନେଇଗଲା, ମୋ ସାନ ବାବୁଙ୍କୁ ବାପା ଛାଉଣ କରିଦେଲା, ଏ ଘରଟାକୁ ସେ ଛାରଖାର କରିଦେଲା। ତଥାପି ମୁଁ ତାକୁ କ୍ଷମା କରିଦେବ ପାଇଁ ଚାହେଁ। ହେଲେ ମୁଁ ତମକୁ କ୍ଷମା ଦେବିନି ନରେଶ, ଏଇଠି ମୁଁ ତମକୁ ନରେଶ। ମୋ ବାବୁଙ୍କ ପାଖକୁ ଅନିଲୁ ମା ବଣ୍ଟି ବାସା ଆସିଲେ ଆମେ ମା ଝିଅ ଦି ଜଣ ଯାକ ତା ସାଙ୍ଗରେ ସାଉଥ ଆରବ ପଳେଇବା। ଅନିଲୁ ଏଠି ରହିଲେ ନୁହଁ, ବାଦଲ ମର୍ଡର କେସରେ ପୋଲିସ ଆମ ମା ଝିଅଙ୍କୁ ଆରେଷ୍ଟ କରିବ। ଆମେ ତ ଜମା ବ୍ୟସ୍ତ ଅନା, ବାଦଲକୁ ଆମେ ଦୁଇ ଜଣ ମାରିଛନ୍ତି ବୋଲି ପୋଲିସ ଆଦୌ ଜାଣିପାରିବନି। ଆମେ ଏବେ କ'ଣ କରିବା ସେ କଥା ବଣ୍ଟି ଆସିଲେ କହିବେ। ନୋ ପ୍ରୋବ୍ଲେମ, ଏଇ ପା ଆସିଲେଣି, ଆସ ଆସ ଆଣ୍ଟି, ବାପା ଆସିଲେ। ଇଲୋ ବାପା, ଇଏ କ'ଣ, ତମେ ଖିଆ ପିଆ ଠିକ ସେ କରୁନା କି କ'ଣ, ଶୁଖିକି କଳା କାଠ ଦୁଶିଲଣି। କ'ଣ କରିବି ଆଣ୍ଟି, ତମ ବଣ୍ଟି ତ ସବୁବେଳେ ବିଜି। କାଲି ମୋର ଗୋଟେ ଚା ବଗିଚାରେ ନିଆଁ ଲାଗିଗଲା, ମିନିମମ 400 କୋଟି ଟଙ୍କାର ଚାହା ପୋଡ଼ି ଜଳି ପାଉଁଶ ହେଇଯାଇଛି। ଆଉ ଆଣ୍ଟି, ଆଜି ଗୋଟେ ସ୍ପିନିଂ ମିଲ୍ରେ ନିଆଁ ଲାଗିଯାଇଛି, ମିନିମମ 120 କୋଟି ଟଙ୍କାର ମେଟେରିଆଲ ପୁରା ନଷ୍ଟ। ମାଇ ଗଡ୍, ଟୋଟାଲ 520 କୋଟି ଲସ୍। ଶୁଣୁଛୁ ଶୁଣୁଛୁ ମା, ତୋର କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଗଲାଣି। ଆଣ୍ଟି, ମୁଁ ଅଲରେଡି ଡିସିସନ ନେଇସାରିଛି, ତମେ ଆସାମ ଯାଇ ଚା ବଗିଚାର ଦେଖାଶୁଣା କରି। ନାଇଁ ବାପା, ଚା ବଗିଚା ନୁହଁ, ମୁଁ ଅନେକ ଦିନ ଆଗରୁ ଭାବିଛି, ଆଉ କେତେ ଥର ସ୍ୱପ୍ନ ବି ଦେଖିଲିଣି, ମୁଁ ସେ ସୁନା ଖଣି ଦାୟିତ୍ୱ ନେବି। ନୋ ପ୍ରୋବ୍ଲେମ, କିଛି ବ୍ୟସ୍ତ ହେବାର ନାହିଁ, ତମେ ବାଙ୍ଗାଲୋର ଯାଇ ସୁନା ଖଣି ବୁଝିବ। ଆଉ ବିସ୍ମିତା, ଦୁବାଇ ଯାଇ ମୋର ସେ 2 ଷ୍ଟାର ହୋଟେଲ ମ୍ୟାନେଜମେଣ୍ଟ କରିବ। ଏ ବାପା, ଇଏ କଥା ସବୁ ଶୁଣିଲା ବେଳେ ମୋ କୋଡ଼ ତଳେ ଲାଗୁନି, ମୋ ଝିଅ କ'ଣ ହେଇଯାଉଛି। ବାପା, ମୁଁ ଯାଉଛି, ଆମ ମା ଝିଅ ଦୁଇ ଜଣଙ୍କର 2 ସଜାଡ଼ ଦେଉଛି, ତମେ ଏଇଠି ଟିକେ ଝିଅ ସାଙ୍ଗରେ ଟାଇମ ପାସ୍ କରିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ସତରେ ବଣ୍ଟି, ତମେ ଯଦି ମୋ ଜୀବନରେ ଆସିନଥାନ୍ତ ତାହେଲେ ମୋ ଜୀବନଟା ବହୁତ ଯନ୍ତ୍ରଣାରେ କଟିଥାନ୍ତା, ଏ ଜୀବନରେ ମୋର ଗୋଟେ ବହୁତ ବଡ଼ ଅଫସୋସ ରହିଯାଇଥାନ୍ତା। ଆରେ, ତମେ ବି ମୋ ସହିତ ଦେଖା ହେଇନଥିଲେ, ମୋ ଆତ୍ମାଟା ଆରପାରିରେ ଅଶାନ୍ତିରେ ଘୁରି ବୁଲିଥାନ୍ତା। ନାଇଁ ବଣ୍ଟି, ତମେ ସେ
ଏମିତି ଜମା ବି କୁହନି, ତମକୁ ଛାଡ଼ି ମୁଁ ଗୋଟେ ମିନିଟ୍ ବି ବଞ୍ଚି ପାରିବିନି। ମୋ ଅବସ୍ଥା ବି ଠିକ ସେଇଆ ବିସ୍ମିତା, ତମେ ମୋର ଆଶା, ତମେ ମୋର ସ୍ୱପ୍ନ, ତମେ ମୋର ସବୁ କିଛି। ନୋ ପ୍ରୋବ୍ଲେମ। ବିସ୍ମିତା, ଭାବିଥିଲି ତୁ ବଦଳି ଯିବୁ, ତୋ ମମି କଥାରେ ପଡ଼ି ବାଟ ଚାଲୁଥା ଅବାଟରୁ ତୁ ଫେରି ଆସିବୁ, ହେଲେ ମୋ ଭାବନା ଭୁଲ ହେଇଗଲା। ମଣିଷ ନୁହଁ ତୋ ମମି ପରି ତୁ ଗୋଟେ ପଶୁ। ପାରୁଛୁ ଯଦି ତୁ ମତେ ଗାଳି କ, ଏ ହାତରେ ବାଡ଼ି ଧରିଛୁ ମନ ଇଚ୍ଛା ମତେ ପିଟ, କିନ୍ତୁ ବିସ୍ମିତାକୁ ଯଦି ଆଉ ପଦେ କିଛି କହୁ ସଳା ତୋ ଜିଭ ଟାଣି ଛିଣ୍ଡେଇ ଦେବି। ହଁ ଆଉ ସେଇ ଛିଡ଼ା ସେଇ ଛିଡ଼ା ହବେ, ସାପ ଲାଙ୍ଗୁଡ଼େ ହାତ ମାରିଦେଲୁ ତୁ ଶଳାଟା ମରିବୁ, ମରିବୁ ବେ, ତୁ ନିଶ୍ଚୟ ମରିବୁ। ତମେ କଣ ଖୋଜୁଛ? ଆରେ ମୋ ରିଭର୍ବଲ୍ଟା ଖୋଜ। ଏଇ ତ ମୋ ହାତରେ ଅଛି। ଦିଅ ଦିଅ ବିସ୍ମିତା, ଦିଅ ଦିଅ। ମୁଁ ଏ ବୁଢ଼ାଟା ବଣ୍ଟି, ମୁଁ ଜାଣିଶୁଣି ତମକୁ ଏତେ ବଡ଼ ଭୁଲ କରିବାକୁ ଦେବିନି, ଯେତେ ଯାହା ହେଲେ ବି ସିଏ ମୋତେ ଜନ୍ମ ଦେଇଛନ୍ତି, ତେଣୁ ମୁଁ ତାଙ୍କୁ ମୋ ନିଜ ହାତରେ ମାରିଦେବି। ଏକ ଦୁଇ ତିନ। ଏ ବିସ୍ମିତା, ତମେ ମୋତେ ଲକ୍ଷ ଲକ୍ଷ ଟଙ୍କା ଦେଇଛି, ସୁନା ଗଣା ସବୁ ଦେଇଛି, ତଥାପି ତମେ ମୋତେ ଅଣ୍ଟି ବାସ। ଏ ବିସ୍ମିତାର ଦେହଟା ରକ୍ତ ମାଂସରେ ଗଢା ନୁହଁ, ସ୍ୱର୍ଗର ଅମୃତରେ ତିଆରି। ତା ଦେହକୁ ଭୁଲରେ ବି ଯଦି କୌଣସି ପୁରୁଷ ଛୁଇଁ ଦିଏ ନା, ତା ପକେଟରୁ ମିନିମମ୍ ଲକ୍ଷେ ଟଙ୍କା କୁଆଡ଼େ ଉଭା ହେଇଯାଏ। ତେଣୁ ତୁ ଚିନ୍ତା କର, କେତେ ଥର ତୁ ମୋତେ ଛୁଇଁଛୁ ଆଉ କେତେ ଲକ୍ଷ ଟଙ୍କା ତୁ ମୋତେ ଦବୁ। ତମେ ମା ଝିଅ ମୋ ସାଙ୍ଗରେ ଗର୍ଦାରୀ କଲ, ଛାଡ଼ିବିନି ବେ, ତମ ମା ଝିଅଙ୍କୁ ତଣ୍ଟି ଚିପି ମୁଁ ମାରିଦେବି। ସେ ହାଲା ଚିଲା ବନ୍ଦ କରି ଚୁପଚାପ ଏଠୁ ଚାଲି ଯାଅ। ତୋତେ ଝିଅ ତାକୁ ମାନା, ତାକୁ ମାନଲ ମା, ତାକୁ ମାନା, ସେ ନଣ୍ଡାକୁ ଦେ ମୁଁ ମାରିଦେବି, ତୁ କାହିଁ ବେକାର ମାରିକି ଜେଲ ଯିବୁ। ବହୁତ ହେଇଗଲା ବେ, ବହୁତ ହେଇଗଲା। ତୁ ମୋ ଦେହରେ ହାତ ମାରିଛୁ ନା ଶଳା ବୁଢ଼ା, ତୋ ହାତଟାକୁ ମୁଁ କାଟିଦେବି। ବେ ତୋ ଝିଅକୁ ନେଇ ମୁଁ ଅନେକ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନଟାକୁ ମୁଁ ସତ କରିବି। ବେ ଯେମିତି ହେଲେ ତୋ ଝିଅକୁ ନେଇ ମୁଁ ସାଉଦର ଉପରେ ବିକ୍ରି କରିଦେବି। ଯଦି ଏ କଥା ମୁଁ ନ କରିପାରିଲି ତାହେଲେ ମୋ ନାଁ ବଣ୍ଟି ବର୍ଷା ନୁହଁ। ହ୍ୟାଲୋ ମା, ବଣ୍ଟି କୁଆଡ଼େ ଗଲେ କି? ମୁଁ ତାକୁ ବାଡ଼େ ବାଡ଼େ ଘରୁ ବିଦା କରିଦେଇଛି। କଣ ହେଲା, ତମେ ତାଙ୍କୁ ବାଡ଼େ ବାଡ଼େ ଘରୁ ବିଦା କରିଦେଲ? ଆମ ମା ଝିଅଙ୍କ ଭବିଷ୍ୟତ ଅନ୍ଧାର କରିଦେଲ, ଆମର କୋଟି କୋଟି ଟଙ୍କା ତମେ ଛଡ଼େଇ ନେଲ। ମୁଁ ତମକୁ ଛାଡ଼ିବିନି, ମୁଁ ତମକୁ ଆଜି ଏଇଠି ତମ ସବୁ ଶୁଣି ନ ଶୁଣିବାର ଅଭିନୟ କରୁଥିଲି, ତୁମ ଜୀବନଟାକୁ ବର୍ବାଦ କରିଦେଲୁ। ତୋ ପରି ହତଲକ୍ଷ୍ମୀର ପାଦ ପଡି ମୋ ଘରୁ ଲକ୍ଷ୍ମୀ ଛାଡ଼ିଗଲେ, ମୋର ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତିରେ ମୁଣ୍ଡ ପରାଇ ଲକ୍ଷ ଲକ୍ଷ ଟଙ୍କାର ବିଜନେସକୁ ତୁ ନଷ୍ଟ କରିଦେଲୁ। ସେତିକିରେ ତ ଅପକର୍ମ ସରିନଥିଲା ଯେ ପର ପୁରୁଷମାନଙ୍କ ସହିତ ସମ୍ପର୍କ ରଖି ଦିନ ରାତି ମୋତେ ଚଳେଇଲୁ, ହେଲେ ଏଇଠି ରହି ସ୍ୱାମୀ ପଣିଆ କାହାକୁ କହନ୍ତି ମୁଁ ମୋ ଜ୍ୱାଇଁଠୁ ଶିଖିଲି। ସେ ତା ସ୍ତ୍ରୀକୁ ଯେମିତି ଶାସନ କରୁଛି ମୁଁ ତୋତେ ଏବେ ବି ତୁ ମୋତେ ଭଲ ଭାବରେ ଚିହ୍ନିନୁ। ହଁ ସବୁ କରିଛି ମୁଁ, ସବୁ କରିଛି ମୁଁ, କେବଳ ବାକି ରଖିଦେଇଛି ତୋତେ ଜୀବନରୁ ମାରିବାଟା। ମୋ ଝିଅ ଯେମିତି ତା ସ୍ୱାମୀକି ଖାଇବାର ବିଷ ମିଶାଇ ମାରିଦେଲା, ମୁଁ ତୋତେ ଠିକ ଖାଇବାର ବିଷ ମିଶାଇ ମାରିଦେବି। ଆଜି ମରିଛି ସେ ବାଦଲ, କାଲି ମରିବୁ ତୁ।
मरिबो मामी मो छाती एठे मरिबो मो छाती हा मामी हे मा इसको तो बादल को खाइबा रे मिसाय पे मत दैतिलु से विश्व को मो तो खाइबा रे मिसाय दैछि हे मा तुम छियै तो मो मानु है तो गोटे डहाड़ी तू डाने सोरे जीवन को नष्ट कर दैछु मो आज तते मरिबो मामी तू अबे एठे मरिबो मो छाती मर मामी मरि जा तू मार मम्मी मार आमे भी कौन करीबा? तू जहाँ व्यस्त होनी लो माँ, मुता कोई क्या बिटी बिटी पुलिस चासु को नहीं कीजिए भी, अब पुलिस चासे ने कोई भी मौस्त्री को मुंह मारी ची मुंह। नहीं डैडी, माँ भाई तो मैं कहीं के जेल जीबो। ये माँ, मुंह परातो बाप्पा, मो जीव पाई मुंह कल इतनी कोरी पारी भी नहीं, मु तो सुखरो संसार चाहे लो माँ, निज आखिर न देख ले नहीं, जेल ले थाई सुनी ले, बहुत खुशी है भी लो माँ, बहुत खुशी है डैडी, बहुत ठीक है सुनो नो प्रॉब्लम फुल प्रॉब्लम मंटी बाबू फुल प्रॉब्लम से लग्नार स्वामी नरेश एसपी भाबे जॉइन कर सारी छी नो प्रॉब्लम ओ मंटी बाबू से हम डहाल कुकुर वाली गोले चली छी नो प्रॉब्लम मंटी बाबू तुमको केमि तो बुझाइबी से विस्मिता बदली गला परे सब सत्य कथा पुलिस आगे माने जाई छी नो प्रॉब्लम ओ मंटी बाबू प्रॉब्लम आती की ताऊ को अंकल ए पर्यंत लग्ना को नै आसिलेनी काही नो प्रॉब्लम लग्ना आमे साउथ अरब जीवा पई सब बंदोबस्त कर सारछ हेले नरेश नो प्रॉब्लम नरेश सेठी के आसीबा पूर्वरु आमे आ इंडिया रे नथिबा तो मटी बाबू पुलिस आसी गला एबे आमे कोन करबा आमे ओटा काम करो लॉकडाउन ने के आमे अंडरग्राउंड भीतर भर्ती कर हो ठीक अछि चल चल ना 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 पुलिस यही रास्ता दे आसुचे मते जमी तले एटु खसी जीवा को पड़िबो ओ यस एसीपी सर नमस्कार नमस्कार एले आपण हटात एठी ओमे कंप आसीवार जंति सूचना न थाय एक्सटेंड होवार जमते किछि प्लान न थाय एक सेमते नरेश देशमुख आसीवार किछि इन्फॉर्मेशन न थाय नो प्रॉब्लम नो प्रॉब्लम आपण को परी लोकर पाद जते बेले घरे पड़िछि मु धन्य हे गेली मो घर धन्य चुपचाप गाड़ी भीतर चल गाड़ी भीतर चल ले सर मो भलरे भलरे गाड़ी भीतर को जीवु ना तो हाथ में हैंडकप पकई तो अंटारे रस्सी बांधी कुकुर भाया बीच रास्त घोसारी घोसारी नहीं जेल हजत भितर पुरे देवी सर मोरे तु चिन्हबू एसीपी नरेश देशमुख असल चेहरा डाक नहीं सर मोर किसी भूल नहीं लग्ना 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 काई नहीं सर से विषय लग्ना काई बे सर से विषय मु किछि कहि परबि नि सर त विश्वास करू सर मु से विषय किछि कहि परबि नि सर आ तबो कहिबु तू माने लग्ना कोठे छै तू कहिबु आउ कहिबु से डॉक्टर राजवीर काई आउ से पाद चटा कुकुर डाहू को काई आर मते विश्वास करू सर मु से विषय किछि कहि परबि नि मु से विषय किछि जानि नि सर फांकी दवा को जमा चेष्टा करना भलरे भलरे पचारुचि कह कहांती से माने सर मु केमिति कहबि सर मु से विचार जानि नै को सारे सेति कि था नो प्रॉब्लम सारे जा घाटिया कथा
ମୁଁ ବୁଝି ଦେଖନ୍ତୁ ସାର୍, ମୋର କିଛି ଭୁଲ ନାହିଁ, ମୋର କିଛି ଦୋଷ ନାହିଁ। ଡକ୍ଟର ରାଜବୀର, ମେଡିକାଲ ଛାଡ଼ି ତୁ ସେ ବଣ୍ଟି ବାସର ଗ୍ୟାଙ୍ଗରେ ସାମିଲ ହେଇଛୁ, ତା ପାଇଁ ତୁ କାମ କରୁଛୁ। ହେଲେ ସାର୍, ମୋର ଭୁଲ କ'ଣ? ତୋର ଭୁଲ କ'ଣ ନାହିଁ, ତୁ ହଉଛୁ ଏ ଦୁଇ ଜଣଙ୍କର ପାଦ ଚଟା କୁକୁର। ତମେ ଦି ଜଣ ଏ ବଣ୍ଟି ବାସ ସହିତ ମିଶି ସୁନ୍ଦରୀ ଝିଅମାନଙ୍କୁ ନେଇ ସାଉଦି ଆରବରେ ବିକ୍ରି କରୁଛ। ଠିକ କଥା, ଏ ଦିଟାଙ୍କୁ ଜମା ଛାଡ଼ିବିନି। ନାଦି ଦବା ଆଉ ଆଉ ସାର୍ ବଣ୍ଟି ବାଦଶାହ। ଆଜ୍ଞା। ଲଗ୍ନା କାଇଁ? ସାର୍ ବଣ୍ଟି। ଆଜ୍ଞା ସାର୍। ମୁଁ ଏସବୁ କ'ଣ ଶୁଣୁଛି? ଯାହା ଶୁଣୁଛ ଠିକ୍ ଶୁଣୁଛ ମ୍ୟାଡ଼ାମ। ଆପଣ ଭାଗ୍ୟ ଭଲ, ଆପଣ ପୋଲିସ ସାଥେ ଧରାପଡ଼ି ଯାଇଛନ୍ତି, ତା ନହେଲେ ଆପଣ ଯାଇ ସାଉଦି ଆରବରେ ବିକ୍ରି ହେଇଯାଇଥାନ୍ତି। ଆଉ ଗୋଟେ କଥା ବି ଶୁଣି ରଖନ୍ତୁ, ଏ ବଣ୍ଟି ବାଦଶାହ ଆଉ ଡକ୍ଟର ରାଜବୀର ଦି ଜଣ ମିଶି ମୋ ଅପରେସନକୁ ଫେଲ୍ କରିଦେଇଛନ୍ତି। ଆଉ ଏକଥା ଜାଣିଥିବ, ନର୍ସ ଡେରିରେ ବି ହଉ ପୋଲିସରେ ଇନଫର୍ମେସନ ଦେଇଛି। ୱେଟ ମ୍ୟାଡ଼ାମ ୱେଟ, ଏ ବଣ୍ଟି କଥା ବୁଝିବ କାନୁନ। କନେଷ୍ଟବଳ ଆଣ୍ଡ କପଗା। ୟେସ୍ ସାର୍। ଆପଣଙ୍କ ଷ୍ଟାଇଲରେ ଟିକେ କହିବେ ଗୁଡ୍ ବାଏ। ଏସିବି ସାହେବ, ଆପଣଙ୍କ ଜିଦ୍ରେ ମୋ ହାତରେ ହ୍ୟାଣ୍ଡକପ୍ ପଡ଼ିଲା, ହେଲେ ମୋ ଜିଦ୍ଟା କ'ଣ ଶୁଣି ରଖନ୍ତୁ। ଆପଣ ଏଠୁ ଯାଇ ଥାନାରେ ପହଞ୍ଚିବା ପୂର୍ବରୁ ପାଇସାରିଥିବେ ଏ ବଣ୍ଟି ବାର୍ଷାର ବେଲ୍ ବଣ୍ଡ ପେପର, ଆଉ ମୁଁ ବେଲ୍ରୁ ଫେରିଲେ ନା ରହିବ ତମରେ ବର୍ତ୍ତି, ନା ରହିବ ତମରେ ଜୀବନ। ନୋ ପ୍ରୋବ୍ଲେମ। ଏସ୍ପି ସାହେବ, ଆପଣ ମୋତେ ଏମିତି ପନିଶମେଣ୍ଟ ଦିଅନ୍ତୁ, ମୋ ଅବସ୍ଥା ଦେଖିଲେ ଶୁଣିଲେ ସମାଜକୁ ଗୋଟାଏ ମେସେଜ ମିଳିଯିବ, ଉଦ୍ଧତାମିର ଶେଷ ସୀମାରେ ପହଞ୍ଚି ମୋ ପରି ଆଉ କୋଉ ଝିଅ ଯେମିତି ପାଠ ପଢ଼ା ନ ହେବେ। ମୁଁ ମୋ ସ୍ତ୍ରୀ ପଣିଆରୁ ଅବହେଳା କରେ ମୋ ସ୍ୱାମୀଙ୍କ ଛାତିରେ ମୁଁ ଛୁରୀ ମାରିଛି, ଏହି ହାତରେ ମୋ ଶ୍ୱଶୁରକୁ ମୁଁ ବିଷ ଦେଇଛି, ମୋ ହାତରେ ହ୍ୟାଣ୍ଡକପ୍ ଦେଇ ଦିଅନ୍ତୁ, ଦେଇ ଦିଅନ୍ତୁ, ମନେ ପକାନ୍ତୁ ଏସ୍ପି ସାହେବ, ମୋ ପାଇଁ ସେଦିନ ଆପଣଙ୍କ ଡାଡି କେମିତି ଚଟପଟ ହେଇ ମରିଗଲେ ଆପଣଙ୍କର ମନେ ନାହିଁ, ଆଉ ଆପଣଙ୍କ କାକା ମନେ ପକାନ୍ତୁ, ନରେଶ ବାବୁ ମନେ ପକାନ୍ତୁ। ସାଥିରେ ରହିବା ସାତ ଜନମ, ସାଥିରେ ରହିବା ସାତ ଜନମ। ନା ଚାଲିଗଲା ଗୋଟାଏ ବୋଲି ଭଉଣୀ, ଆମ ସମସ୍ତଙ୍କୁ ପର କରିଦେଇଛି, ଚାଲିଗଲା। ତାର ଇଏ କି ଖେଳ, ସବୁଠାରୁ ଯିଏ ବଡ଼ ସିଏ ଥାଉ ଥାଉ ଯିଏ ସବୁଠାରୁ ସାନ ସିଏ ଚାଲିଗଲା। ବାପା ପୌଲ
ତମେ ତମ ସାନ ଝିଅକୁ ବେଶୀ ଭଲ ପାଅ ନା, ତାକୁ ତମେ ତମ ପାଖକୁ ନେଇଗଲ, ମୋତେ କାହିଁକି ନଉନୁ ଲୋ ବୋଉ? ମୁଁ ଆଉ ପାରୁନି ଲୋ ବୋଉ, ମୁଁ ଆଉ ପାରୁନି। ନନା, ଆଖିରେ ଆଉ ଲୋକଡ଼ିଲେ ଲାଭ କ'ଣ ମିଳିବ? ଆମ ଲଗ୍ନ ଆମ ପାଖକୁ ଆଉ କେବେ ଫେରିବନି। ଆମ ସାଙ୍ଗରେ ସାତ ଜନ୍ମ ରହିବ ବୋଲି ସେ କଥା ଦେଇଥିଲା, ହେଲେ ହତବାକିନୀଟା ଏଇ ଗୋଟାଏ ଜନ୍ମ ବି ଆମ ସହିତ ରହିପାରିଲାନି। ଏଥିପାଇଁ ଦାୟୀ କେବଳ ତୁ। ମୁଁ ଦାୟୀ? ହଁ, ତୁ ଦାୟୀ। ଲଗ୍ନ ଆଉ ବାଦଲକୁ ଅବହେଳା କରି ତତେ ମୁଁ ଡାକ୍ତରୀ ପାଠ ପଢ଼େଇଥିଲି, ହେଲେ ତୁ ଡାକ୍ତରୀ ଜୀବନର ପାହାଚ ଚଢ଼ୁ ଚଢ଼ୁ ନିଜେ ତ ତଳକୁ ଖସିଗଲୁ, ଭିଣେଇଟାକୁ ବି ଶେଷରେ ଠେଲି ଦେଲୁ। ନାଇଁ ନନା, ମୋ ଝିଆନାଙ୍କର କିଛି ବି ଦୋଷ ନାହିଁ। ଡକ୍ଟର ରାଜବୀର ଏବେ ପୋଲିସ ଆଗରେ ସବୁ ସତ ମାନିଯାଇଛି। ସେ ବଣ୍ଟି ବସାର କଥାରେ ପଡ଼ି ନରେଶ ବାବୁଙ୍କ ଅପରେସନ ଫେଲ୍ କରିଦେଇଥିଲା। ଏ ଭଗବାନ, ଆମେ ସମସ୍ତେ ନଜାଣି ନଶୁଣି ବିଶୁକୁ ସମସ୍ତେ ଦୋଷୀ କରିଦେଉଛେ। ତା ଡାକ୍ତର ଜୀବନକୁ ଭୁଲ ବୋଲି ଆମେ ସମସ୍ତେ ପ୍ରମାଣ କରିଦେଉଥିଲେ। ଏ ବିଶୁ, ମୁଁ ତତେ ନଜାଣି ନଶୁଣି ବହୁତ କଥା କହିଛି ରେ, ତୁ ମୋତେ ଆଉ ନନା କ୍ଷମା ମାଗି ମୋ ମନରେ ଆଉ କଷ୍ଟ ଦିଅନି। ବାପ କ'ଣ ପୁଅକୁ କେବେ କ୍ଷମା ମାଗେ? ମୁଁ କିନ୍ତୁ ଏଠି କାହାକୁ କ୍ଷମା ମାଗିବାକୁ ଆସିନି। ଆପଣମାନେ ସମସ୍ତେ ମିଶି ମୋତେ ଶାସ୍ତି ଦିଅନ୍ତୁ। ମୋ ଅବସ୍ଥା ଏମିତି ହଉ, ମୋତେ ଦେଖିଲା ପରେ ଏ ଦୁନିଆର କୌଣସି ବୋଉ ମୋ ପରି ଯେମିତି ବାଟ ବଣା ନ ହୁଅନ୍ତୁ, ସ୍ୱର୍ଗ ପରି ଶାଶୁ ଘରକୁ ସେମାନେ ଯେମିତି ନର୍କ ପରି କରି ନ ଦିଅନ୍ତୁ। ଆଉ ବୋଉ ମା, ମଣିଷ ବେଳେବେଳେ ଏମିତି ପାପ କରେ, ହେଲେ ଆଖିରେ ଲୁହରେ ତାର ସବୁ ପାପ ଧୋଇଯାଏ, ଯେମିତି ଧୋଇ ହେଇଗଲା ତମର। ନାଇଁ ନନା, ମୋ ମମି କଥାରେ ପଡ଼ି ମୋ ଝିଆନାକୁ ମୁଁ ଯେମିତି ବଦନାମ କରିଛି। ଆଉ ବୋମା, ତମ ମୁହଁରୁ ଥରେ ମୋ ଝିଆନା ଡାକଟା ଶୁଣିସାରିଲା ପରେ ମୁଁ ପଛ କଥା ସବୁ ପାସରି ଦେଇଛି, ଭୁଲି ଯାଇଛି ଅତୀତକୁ। ହରିନେବି ତମେ ମୋ ସୁନା ବୋହୁ। ତମକୁ ପାଇ ଏ ବାଦଲ ଭାଗ୍ୟ ବି ବଦଳି ଯାଇଛି। ସମସ୍ତେ ଯାହାକୁ ପଳାଶ ଫୁଲ କହି ନାକ ଟେକୁଥିଲେ, ସେ ଆଜି ଗୋଲାପ ଫୁଲ ହେଇ ମୋ ପକେଟରେ ଜାଗା ପାଇଛି। ଯାହ, ମୋ ଘରର ଭାଙ୍ଗି ଯାଇଥିବା କାନ୍ଥ ଗୁଡ଼ାକ ଆଜି ଯୋଡ଼ି ହେଇଯାଇଛି, ଉଡ଼ି ଯାଇଥିବା ଚାଳ ଛପର ବି ସେ ଆଜି ପୁଣି ଛପର ହେଇଯାଇଛି। ସ୍ୱର୍ଗଠୁ ଆହୁରି ସୁନ୍ଦର ଏ ଘରଟିକୁ କରିବା ପାଇଁ ମୁଁ ଯେଉଁ ସ୍ୱପ୍ନ ଦେଖିଥିଲି, ସେ ସ୍ୱପ୍ନ ଆଜି ମୋର ସତ ହେଇଛି, ସତ ହେଇଛି ସେ ସ୍ୱପ୍ନ ଆଜି ମୋର। ତାଙ୍କ ସାଙ୍ଗରେ ରହିବା ପାଇଁ ମୁଁ ସାତ ଜନ୍ମକୁ କଥା ଦେଇଥିଲି, ହେଲେ ଗୋଟିଏ ଜନ୍ମ ବି ମୁଁ ରହିପାରିଲିନି। ଏଇଠିକି ମୋତେ ଦେଖା କରିବାକୁ ଆସିଲେନି। ତମେ ଦୁଇ ଜଣ ଯାକ ଆସିଛ, ଆଉ ତମ ନନା ତମେ ଆସିଛ, ଯାଉ ତମ ସମସ୍ତ ସାଥିରେ ମୋର ଦେଖା ହେଇଗଲା। ଶ୍ରଦ୍ଧା, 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 ନନା ନୂଆ ଆଉ ଚାଲିଗଲେ, ନନା ନୂଆ ଆଉ ଚାଲିଗଲେ। ଜୀବନଟା ଫୁଲ କଣ୍ଟା ଆଶା ଜଡ଼ା ବାଟ ସହି ହସିବା।